ଜୟ ଜଗନ୍ନାଥ ପିଲାମାନେ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ ତୁମମାନଙ୍କୁ। ତ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପିଲାମାନେ ଗାନ୍ଧିଜୀଙ୍କର ସମ୍ପୂର୍ଣ୍ଣ ଜୀବନୀକୁ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆପଣ ଗାନ୍ଧିଜୀଙ୍କ ରିଲେଟେଡ୍ ଯେକୌଣସି ବି ତଥ୍ୟ ଏଥିରୁ ପାଇବେ ନା, ପୁରା ଡାଇରେକ୍ଟ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। କାରଣ ଏସବୁ କୋଶ୍ଚିନ୍ ଗୁଡ଼ା ବା ଯେଉଁ କୋଶ୍ଚିନ୍ ଥ୍ରୋରେ ମୁଁ ଆପଣଙ୍କୁ ପଢ଼େଇବି ସେସବୁ ହେଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ପ୍ରାୟ କୋଶ୍ଚିନ୍ ଗୁଡ଼ା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଭ୍ୟାରିୟସ୍ ଟିଚିଂ ଏକ୍ଜାମ୍ରେ ପଚାରିଥିବା ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଭ୍ୟାରିୟସ୍ ଏକ୍ଜାମ୍ ଗୁଡ଼ା ହେଇଥିଲା ସେଇ ଏକ୍ଜାମ୍ ଗୁଡ଼ାକ ଯେଉଁ କୋଶ୍ଚିନ୍ ଗୁଡ଼ା ପଚାରେ, ତ ମୁଁ ଏଥିରୁ ପ୍ରାୟ କୋଶ୍ଚିନ୍ ମୁଁ ପ୍ରିଭିୟସ୍ ଇୟର୍ରୁ ଆଣିକି ସେଇ ଥ୍ରୋରୁ ଆପଣଙ୍କୁ ପଢ଼େଇବି। ଏମିତି ନୁହେଁ ଯେ ମୁଁ ଖାଲି ଥିଓରି ଗୁଡ଼ା ପଢ଼େଇବି। ଯଦି ଆପଣ ଖାଲି ଥିଓରି ଗୁଡ଼ା ପଢ଼େଇବି ନା, ତାହେଲେ ଲାଭ ହେବନି ଆପଣଙ୍କର। କାରଣ ଥିଓରି ତ ଆପଣ ସବୁଠି ପଢ଼ିଥିବେ, କିନ୍ତୁ କୋଶ୍ଚିନ୍ ଥ୍ରୋରେ ଯଦି ଆପଣ ଥିଓରି ପଢ଼ିବେ ତ ପାଠ ଗୁଡ଼ାକ ଆପଣ ଜାଣିପାରିବେ କି କୋଶ୍ଚିନ୍ ଗୁଡ଼ା କେଉଁ ଟାଇପ୍ର ପଚାରୁଛି, ଆମେ କେମିତି ଟ୍ୟାକଲ୍ କରିବା ଏକ୍ଜାମ୍ରେ। ଗୋଟେ କୋଶ୍ଚିନ୍ ଧରି କେତେ ପ୍ରକାର କୋଶ୍ଚିନ୍ ପଚାରିପାରିବ ଗାନ୍ଧିଜୀକୁ ନେଇକି। ତ ସବୁ ଜିନିଷ ଭିତରେ ଆମେ ଭଲସେ ଡିସ୍କସନ୍ କରିବା ପିଲାମାନେ। ମୁଁ ଏ ଠୁ ଜେଡ଼୍ ଗାନ୍ଧିଜୀଙ୍କର ଏ ଠୁ ଜେଡ଼୍ ଯାହା ବି ଥିଓରି ସବୁତିକ କମ୍ପ୍ଲିଟ୍ କରିବାକୁ ପୁରା ଚେଷ୍ଟା କରିବି। ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଗୋଟେ ପିଲାମାନେ କଥା, ମୁଁ ଯେଉଁ ଥିଓରି ଗୁଡ଼ା ବନାଉଛି ବା ଯେଉଁ ଥିଓରି କ୍ଲାସେସ୍ ଗୁଡ଼ା ଆଣୁଛି ପିଲାମାନେ, ତ ମୁଁ ସବୁବେଳେ କୋଶ୍ଚିନ୍ ବେସ୍ ଆଣୁଛି ଏଥିପାଇଁ, କାରଣ ଆପଣଙ୍କର ଥିଓରି ସହ କୋଶ୍ଚିନ୍ ଏକାଥରେ ପ୍ରାକ୍ଟିସ୍ ବି ହେଇଯିବ। ତ ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣଙ୍କର ଫିଡ଼ବ୍ୟାକ୍ ଯେମିତି ହେଲେ ବି କମେଣ୍ଟରେ ଦେଇକି ଯିବେ। ଯଦି ଭିଡ଼ିଓ ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ବି ଦେବେ। ଆଉ ଏଇ ଯେଉଁ PDF ଗୁଡ଼ା ପିଲାମାନେ, ତ ଆପଣ ମୋ ଟେଲିଗ୍ରାମ୍ ଚ୍ୟାନେଲରେ ପାଇପାରିବେ। ଟେଲିଗ୍ରାମ୍ ଚ୍ୟାନେଲ୍ ଜଏନ୍ କରିବାର ପ୍ରୋସିଜିଓର ମୁଁ ଆଗକୁ ଆପଣଙ୍କୁ କହିବି। ତ ଏବେ ଆପଣ ଧ୍ୟାନ ଦିଅନ୍ତୁ, ବା ଏବେ ଆପଣ ଚାଲନ୍ତୁ ଆମେ କିଛିଟା କୋଶ୍ଚିନ୍ ଆଗ କରିଦେବା, ତାପରେ ଆମେ ତା ବିଷୟରେ କଥା ହେବା ପରେ। ଠିକ୍ ଅଛି ନା? ତ ସେମିତି ଫାଷ୍ଟ କୋଶ୍ଚିନ୍ ପିଲାମାନେ, ଆମର ଗାନ୍ଧିଜୀ ଆମ କେବେ ଜନ୍ମଗ୍ରହଣ କରିଥିଲେ? ସବୁଠୁ ବେସିକ୍ କୋଶ୍ଚିନ୍। ଏଇ କୋଶ୍ଚିନ୍ଟା ବୋଧେ ସବୁ ପିଲା ଜାଣିଥିବେ। ବହୁତ ସିମ୍ପଲ୍ କୋଶ୍ଚିନ୍ ପିଲାମାନେ, କାରଣ ଆମେ ପିଲାବେଳୁ ଜାଣି ଆସୁଛେ। 2 ଅକ୍ଟୋବର ପିଲାମାନେ 2 ଅକ୍ଟୋବର 1869ରେ ଆମର ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ଯଦି ପିଲାମାନେ କୋଶ୍ଚିନ୍ ପଚାରେ ଗାନ୍ଧିଜୀ କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ, ପିଲାମାନେ ମନେ ରଖ ଗୁଜୁରାଟର ପୋରବନ୍ଦର, ଯେଉଁଟାକି ଗୋଟେ କୋଷ୍ଟାଲ୍ ଟାଉନ୍ ବା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ଯେଉଁ କୋଷ୍ଟାଲ୍ ଟାଉନ୍, ସେଇ ଏରିଆରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଦିବସଟାକୁ ଆମେ ଗାନ୍ଧୀ ଜୟନ୍ତୀ ହିସାବରେ ପାଳନ କରୁଛେ। ଆଉ ତାକୁ ଆଉ ଗୋଟେ ଦିବସ ହିସାବରେ ପାଳନ କରୁଛେ। ବେଳେବେଳେ କୋଶ୍ଚିନ୍ ପଚାରିଦିଏ ପିଲାମାନେ, ଯେଉଁଟାକି ନର୍ମାଲି ପିଲାମାନେ ଜାଣିନଥାନ୍ତି। ସେଇଟା ହେଲା ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ନନ୍ ଭାয়োଲେନ୍ସ। କେଉଁଠି ଟିକେ ନାଗୁରୁ ମାଉଥ ଲେଖିଦେଉଛି, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ନନ୍ ଭାয়োଲେନ୍ସ। ଠିକ୍ ଅଛି, ଗାନ୍ଧିଜୀଙ୍କର ଜନ୍ମଦିବସଟାକୁ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ନନ୍ ଭାয়োଲେନ୍ସ ହିସାବରେ ବି ଆମେ ଅବଜର୍ଭ କରୁ। ହେଲା, ଏଇ କଥାଟା ପ୍ରାୟ ପିଲା ଜାଣିନଥାନ୍ତି, ଏକ୍ଜାମ୍ରେ ଡାଇରେକ୍ଟ କୋଶ୍ଚିନ୍ ପଳେଇ ଆସେ। ତାପରେ ପିଲାମାନେ ଗାନ୍ଧିଜୀଙ୍କର ଫୁଲ୍ ନେମ୍ ଯଦି ପଚାରେ, ତେବେ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଏଇଟା ସମସ୍ତେ ଜାଣିଛୁ। ଠିକ୍ ଅଛି, ତ ଗାନ୍ଧିଜୀ କେଉଁଠି ଜନ୍ମଗ୍ରହଣ କରିଥିଲେ? ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ଆଉ ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? 1769 ମସିହାରେ ଗାନ୍ଧିଜୀ 1869 ମସିହାରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ଚାଲ ଯିବା ନେକ୍ସଟ କୋଶ୍ଚିନ୍ କି। ପିଲାମାନେ କୋଶ୍ଚିନ୍ ଅଛି, ଗାନ୍ଧିଜୀ କେବେ ଲଣ୍ଡନ ଗଲେ ଲ ପଢ଼ିବାକୁ? ପିଲାମାନେ ଗାନ୍ଧିଜୀ 1828 ମସିହାରେ ଲଣ୍ଡନ ଗଲେ ଲ ପଢ଼ିବାକୁ। ଯଦି କୋଶ୍ଚିନ୍ ପଚାରେ କେଉଁ ଜାଗାରେ ଲ ପଢ଼ୁଥିଲେ, ପିଲାମାନେ ମନେ ରଖନ୍ତୁ ଲଣ୍ଡନର ଇନର ଟାଉନ୍। ଠିକ୍ ଅଛି, ଲଣ୍ଡନର ଇନର ଟାଉନ୍ ଗୋଟେ ଜାଗା ଅଛି, ସେଇଠିକିନା ଗାନ୍ଧିଜୀ ଯାଇକି ଲ ପଢ଼ିଲେ। ସେ କେବେ ବା ଯେତେବେଳେ ସେ ଲ ପଢ଼ିବାକୁ ଗଲେ, ପିଲାମାନେ ତାଙ୍କ ବୟସ ଥିଲା 19 ବର୍ଷ। ଠିକ୍ ଅଛି, ଆଉ ସିଏ ଗାନ୍ଧିଜୀ ଯେତେବେଳେ ଲ ପଢ଼ିବାକୁ ଗଲେ ନା, ସିଏ 3 ବର୍ଷ ସେଠି ରହିକି ଲ ପଢ଼ିଲେ। ତାପରେ 1891ରେ ସେ ଲ ପଢ଼ିକି ରିଟର୍ନ କଲେ। ଠିକ୍ ଅଛି ନା? ଏତିକି ଜିନିଷ ଆପଣ, ମୁଁ ଯାହା ଯାହା କହୁଛି ମୋ ୱାର୍ଡ଼କୁ ନେଇକି ଅବଜର୍ଭ କରିକି ନୋଟ୍ ବନାନ୍ତୁ। କାରଣ ଯଦି ମୁଁ ସ୍ପେସିଫିକାଲି ଯଦି ଆପଣଙ୍କୁ ପଢ଼େଇବି, ଥିଓରି କ୍ଲାସ୍ ଆଣିକି ପଢ଼େଇବି, ତ ଥିଓରି କ୍ଲାସ୍ ପାଇଁ ଗୋଟେ ଭିଡ଼ିଓ ଦରକାର, ପୁଣି ତା'ର MCQ ପ୍ରାକ୍ଟିସ୍ ପାଇଁ ଗୋଟେ ଭିଡ଼ିଓ ଦରକାର। ତ ମୁଁ ମୋ ଷ୍ଟାଇଲ୍ରେ ପଢ଼ାଉଛି, ଯେମିତିକି ଆପଣଙ୍କର ଥିଓରି ବି କମ୍ପ୍ଲିଟ୍ ହେଇଯିବ, MCQ ବି କମ୍ପ୍ଲିଟ୍ ହେଇଯିବ। ଯାହା ବା ଏକ୍ଜାମ୍ରେ ଯେଉଁ MCQ ଗୁଡ଼ା କେଉଁ ଷ୍ଟାଇଲ୍ରେ ପଚାରୁଛି, ତାକୁ ବି ଆପଣ କରିବା ଶିଖିଯିବେ। ହିସାବ କରନ୍ତୁ ଗୋଟେ ଭିଡ଼ିଓରେ ଆପଣ 3ଟା ଫାଇଦା ଏକାଥରକେ ପାଇବେ। ତ ଭିଡ଼ିଓକୁ ଆଟେଣ୍ଟିଭଲି ଶୁଣନ୍ତୁ, ଆଉ ମୋ ୱାର୍ଡ଼ ଗୁଡ଼ାକୁ ଅବଜର୍ଭ କରି ନୋଟ୍ ବନାନ୍ତୁ। ଠିକ୍ ଅଛି ନା? ଆପଣ MCQ ଲେଖନ୍ତୁନି, ଆପଣ ଖାଲି ମୋ ଥିଓରି ଗୁଡ଼ା ମୁଁ ଯାହା ଯାହା କହୁଛି ତାକୁ ଅବଜର୍ଭ କରିକି ନୋଟ୍ ବନାନ୍ତୁ, ଆଉ ତାକୁ ପରେ ରିଭିଜନ୍ କରିବେ। ନାଇଁ, ଯଦି ନୋଟ୍ ବନେଇବାକୁ ଆପଣ ଯଦି ଅସୁବିଧା ହେଉଛି, ତାହେଲେ ମୁଁ କ'ଣ ନା ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସଲ୍ୟୁସନ୍ ଧରିକି ଆସିଛି। ମୁଁ କ'ଣ ନା ମୋ ନିଜର ପର୍ସନାଲାଇଜ୍ ନୋଟ୍ସ ବା ନିଜ ହ୍ୟାଣ୍ଡ ରିଟେନ୍ ନୋଟ୍ସ, ଯେଉଁଟାକି ଆପଣଙ୍କୁ ମୋ ଟେଲିଗ୍ରାମ୍ ଚ୍ୟାନେଲ୍ରେ ପ୍ରୋଭାଇଡ଼ କରେ। ମୁଁ ଆଗ ହେଇ ନୋଟ୍ଟା ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ପିଲାମାନେ, ଏଇଟା ହେଲା ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ସ, ଯେଉଁଟାକି ଆପଣ ଓଡ଼ିଆ ଆଉ ଇଂଲିଶ ଫର୍ମାଟ୍ରେ ପାଇପାରିବେ, ଯେଉଁଥିରେ କି
ଗାନ୍ଧିଜୀଙ୍କ ରିଲେଟେଡ୍ ସବୁତିକ ଡିଟେଲ୍ ଜିନିଷ ମୁଁ ଏଥିରେ ଆଡ଼୍ କରିଦେଇଛି ଠିକ୍ ଅଛି ନା। ତ ଆକୁ ଯଦି ଆପଣ ନେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ପଡ଼ିବ। ଯେମିତିକି ଦେଖନ୍ତୁ ପ୍ରଥମେ ସେ କେତେ ବର୍ଷ ଧରିକି ଆଇନ ଶିକ୍ଷା କରିଥିଲେ ଠିକ୍ ଅଛି ନା। ଏଇ ଦେଖନ୍ତୁ ସେ କେତେ ବର୍ଷ ଧରିକି ଆଇନ ଶିକ୍ଷା କରିଥିଲେ, କେଉଁଠି ଶିକ୍ଷା କରିଥିଲେ, କେବେ, ବା ସବୁ ଜିନିଷ ପୁରା ଡିଟେଲରେ ମୁଁ ସବୁ ଜିନିଷ ଆଡ଼୍ କରିକି ଏଇ ନୋଟ୍ଟା ପୁରା କମ୍ପାଇଲ୍ କରିକି ବନେଇଛି। ଜନ୍ମରୁ ନେଇକି ମୃତ୍ୟୁ ଯାଏ କେଉଁ ଆନ୍ଦୋଳନ ତାଙ୍କ ଭିତରେ ଚାଲିଥିଲା, ସେ ଗାନ୍ଧିଜୀ ଯେତେବେଳେ ଇଣ୍ଡିଆରେ ଥିଲେ କେଉଁ ଆନ୍ଦୋଳନ ଚାଲିଥିଲା ଠୁ ଆରମ୍ଭ କରି ସବୁ ଜିନିଷ ପିଲାମାନେ ମୁଁ ନୋଟ୍ରେ ଆଡ଼୍ କରିଛି ଠିକ୍ ଅଛି ନା। ତାପରେ ଲାଷ୍ଟକୁ ଟିକେ ନାକୁ ରୁହନ୍ତୁ, ଲାଷ୍ଟକୁ ପିଲାମାନେ ଦେଖନ୍ତୁ, ପିଲାମାନେ ସେ କେବେ ଓଡ଼ିଶା ଆସିଥିଲେ ସବୁତ ଇଭେଣ୍ଟ ଗୁଡ଼ା ବା କେଉଁ ଜାଗାକୁ ଫାଷ୍ଟ ଆସିଥିଲେ। ପ୍ରଥମେ ପିଲାମାନେ ଦେଖନ୍ତୁ ଓଡ଼ିଶା କଟକକୁ ଆସିଥିଲେ, ତାପରେ କେଉଁ ଜାଗାକୁ, ଓଡ଼ିଶାର କେଉଁ ଜାଗାକୁ ଆସିଥିଲେ, କେବେ ଆସିଥିଲେ ଓଡ଼ିଶା। ତ ତା ସବୁ ବିଷୟରେ ବି ମୁଁ ଭଲସେ ତାକୁ ନୋଟ୍ରେ ଏକ୍ସପ୍ଲେନେସନ୍ କରିଛି। ଆପଣ ଯାଇକି ନୋଟ୍ଟାକୁ ପଢ଼ିପାରିବେ। ଯଦି ଆପଣ ଆକୁ ଆରାମସେ ପଢ଼ିଦେବେ ଥରଟେ ନା, ତାହେଲେ ଆପଣଙ୍କୁ ସବୁ ଜିନିଷ ବା ସବୁ ଗାନ୍ଧିଜୀଙ୍କ ରିଲେଟେଡ୍ ସବୁ ଜିନିଷ ମିଳିଯିବ। ଏଇଠି ପିଲାମାନେ ଦେଖନ୍ତୁ ତାଙ୍କ ଜନ୍ମ ହେଇଥିଲେ କେବେ, 1800 ବା 1869ରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କ ମୃତ୍ୟୁ ଯେଉଁ କରିଥିଲେ, ଡେଥ୍ ବା ତାଙ୍କର ଯେତେବେଳେ ଡେଥ୍ ହେଇଥିଲା ନା, ସେ ଡେଥ୍ଟା ବି ମେନସନ୍ ଅଛି। ବା 1948ରେ ଯେତେବେଳେ ଡେଥ୍ ହେଇଥିଲା, ବା ନାଥୁରାମ ଗଡ଼ସେ ଯେତେବେଳେ ତାଙ୍କୁ ଡେଥ୍ କରିଦେଇଥିଲେ, ବା ସରି ତାଙ୍କୁ ଯେତେବେଳେ ମାରି ଦେଇଥିଲେ, ତ ସବୁଠୁ A to Z ଆପଣଙ୍କୁ ଏଇ ଟାଇମ୍ ଲାଇନ୍ ହିସାବରେ ସବୁ ଜିନିଷ ମିଳିଯିବ ହେଲା। ମାନେ ପୁରା ମାନେ ଛଡ଼ା ଏଇଟା ପୁରା ସବୁଠୁ ବେଷ୍ଟ ନୋଟ୍, ବା ଯେଉଁ କହନ୍ତି ନା ପୁରା ବେଷ୍ଟ ୱେରେ ନୋଟ୍ଟା ପୁରା ବନା ହେଇଛି। ତ ଏଇଟା ହେଲା ସବୁଠୁ ବେଷ୍ଟ ନୋଟ୍। ଆପଣ ତାକୁ ଆରାମସେ ଓଡ଼ିଆ ଆଉ ଇଂଲିଶରେ ପୁରା ଭଲସେ କମ୍ପାଇଲେସନ୍ ୱେରେ ପଢ଼ିପାରିବେ ଯଦି ଆପଣଙ୍କୁ ନୋଟ୍ କରିବାରେ ଅସୁବିଧା ହେଉଛି ଠିକ୍ ଅଛି ନା। ତ ଠିକ୍ ଅଛି, ତ ଚାଲନ୍ତୁ ଆମେ ଆଗ ଆମର MCQ ପ୍ରାକ୍ଟିସ୍ ସେସନ୍କୁ ଯିବା। ଠିକ୍ ଅଛି ନା ପିଲାମାନେ, ଯଦି ଆପଣମାନେ ଚାହୁଁଛନ୍ତି ମୋର ସେଇ ନୋଟ୍କୁ ଆଭେଲେବୁଲ୍ କରିକି ବା ନୋଟ୍କୁ ନେଇକି ପାଠ ପଢ଼ିବେ ବା ଭଲସେ ତାକୁ ରିଭିଜନ୍ କରିବେ, ଏହି ପର୍ପସ୍ରେ ଯଦି ନୋଟ୍ ଚାହୁଁଛନ୍ତି, କାରଣ ଏହି ନୋଟ୍ରେ ମୁଁ ସବୁ ଜିନିଷ ମେନସନ୍ କରିଛି। ଗାନ୍ଧିଜୀଙ୍କର ଜନ୍ମଠୁ ଧରିକି କେବେ ସେ ଲଣ୍ଡନ ଗଲେ, କେବେ ସାଉଥ୍ ଆଫ୍ରିକା ଗଲେ, ସାଉଥ୍ ଆଫ୍ରିକାରେ କ'ଣ କ'ଣ କରିଥିଲେ, ସବୁ ଜିନିଷ A to Z ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ ମୁଁ ଏଇ ନୋଟ୍ରେ ଆଡ଼୍ କରିଛି। ପୁରା ଇଂଲିଶ ଆଉ ଓଡ଼ିଆ ଫର୍ମାଟ୍ରେ ଅଛି। ଆପଣ ଯେମିତି ସୁବିଧା ସେମିତି ଆପଣ ପଢ଼ିକି ତାକୁ ମନେ ରଖିପାରିବେ ଠିକ୍ ଅଛି ନା। ଯଦି ଆପଣ ତାକୁ ନେବାକୁ ଚାହୁଁଛନ୍ତି ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ହେବ। ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ କେମିତି ଜଏନ୍ କରିବେ ମୁଁ ଆଗକୁ ଆପଣଙ୍କୁ କହିବି। ଏବେ ଚାଲନ୍ତୁ ଆମେ ଆହୁରି କିଛିଟା କୋଶ୍ଚିନ୍ କରିଦେବା, ଯାହାଫଳରେ କି ମାନେ କୋଶ୍ଚିନ୍ ଗୁଡ଼ା ସରିଗଲେ ଭଲ, କାରଣ ଯେତେ କୋଶ୍ଚିନ୍ କରିବା ମୋତେ ହାଲକା, କାରଣ ଭିଡ଼ିଓ ବେଳେବେଳେ ବେଶୀ ଲମ୍ବା ହେଇଯାଏ ଠିକ୍ ଅଛି ନା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ ଆମର ଗାନ୍ଧିଜୀ କେବେ ଲଣ୍ଡନ ଗଲେ ଲ ପଢ଼ିବାକୁ, ପିଲାମାନେ ମନେ ରଖ 1888 ମସିହାରେ ଗାନ୍ଧିଜୀ ଆମର ଲଣ୍ଡନ ଗଲେ ଲ ପଢ଼ିବାକୁ। ଯଦି ପିଲାମାନେ କୋଶ୍ଚିନ୍ ପଚାରେ ଗାନ୍ଧିଜୀ କେଉଁଠି ରହିକି ଲ ପଢ଼ୁଥିଲେ, ପିଲାମାନେ ମନେ ରଖ ଲଣ୍ଡନର ଇନର୍ ଟେମ୍ପଲ୍ ଗୋଟେ ଜାଗା ଅଛି, ସେଠି ଗାନ୍ଧିଜୀ ରହିକି ଲ ପଢ଼ୁଥିଲେ ଠିକ୍ ଅଛି ନା। ତାପରେ ଯିଏ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ କି, ଗାନ୍ଧିଜୀ ଯେତେବେଳେ ପଲିଟିକ୍ସକୁ ଏଣ୍ଟର କଲେ ତାହା ପୂର୍ବରୁ ଗାନ୍ଧିଜୀଙ୍କର କ'ଣ ପ୍ରଫେସନ୍ ଥିଲା ବା ସେ କ'ଣ କରୁଥିଲେ। ମନେ ରଖ ପିଲାମାନେ ଗାନ୍ଧିଜୀ ଆଗରୁ ଲୟର୍ ଥିଲେ, କାରଣ ସେ ଲ ପଢ଼ିବାକୁ ଯାଇଥିଲେ ଲଣ୍ଡନ, ତାପରେ ଲୟର୍ ଥିଲେ। ପିଲାମାନେ ମନେ ରଖ ଲଣ୍ଡନରେ ଯେଉଁମାନେ ଲ ପଢ଼ନ୍ତି ତାକୁ କୁହନ୍ତି ବାରିଷ୍ଟର ଠିକ୍ ଅଛି। ଲଣ୍ଡନରେ ଯଦି ଆପଣ ଲ ପଢ଼ିବେ ବାରିଷ୍ଟର, ଇଣ୍ଡିଆରେ ଲ ପଢ଼ିଲେ ଆପଣ ଲୟର୍ ଠିକ୍ ଅଛି ନା। କାରଣ ଲଣ୍ଡନର ବା ଲ କାଉନସିଲ୍ ସେଇଠି ଯିଏ ଲ ପଢ଼ନ୍ତି ତାକୁ ବାରିଷ୍ଟର ବୋଲି କୁହାଯାଏ ଠିକ୍ ଅଛି ନା। ତାପରେ ଗାନ୍ଧିଜୀ ତ ଲ ପଢ଼ିବାକୁ ଗଲେ 1888 ମସିହାରେ, ରିଟର୍ଣ୍ଣ କେବେ କଲେ ପିଲାମାନେ ମନେ ରଖ, ରିଟର୍ଣ୍ଣ କଲେ 1891 ବା 1891 ମସିହାରେ ଗାନ୍ଧିଜୀ ରିଟର୍ଣ୍ଣ କଲେ ଠିକ୍ ଅଛି ନା। ତାପରେ ଗାନ୍ଧିଜୀ ଯେତେବେଳେ ଇନିସିଆଲି ରିଟର୍ଣ୍ଣ କଲେନି, ସେତେବେଳେ ତାଙ୍କୁ କିଛି କେସ୍ ସାଙ୍ଗେ ସାଙ୍ଗେ ମିଳିନଥିଲା। ଅବଶ୍ୟ କଥା ସେ ନୂଆ ନୂଆ ଲୟର୍ ଯେହେତୁ ଅଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ କେସ୍ ମିଳିନଥିଲା। ତ ସେଥିପାଇଁ ଗାନ୍ଧିଜୀ କ'ଣ ନା ଗୋଟେ ଇୟର୍ କଣ୍ଟ୍ରାକ୍ଟରେ ସାଉଥ୍ ଆଫ୍ରିକା ଗଲେ ଗୋଟେ କେସ୍ ଲଢ଼ିବାକୁ ହେଲା, ଗୋଟେ କମ୍ପାନୀର କେସ୍ ଲଢ଼ିବାକୁ ଗଲେ। ସେ କମ୍ପାନୀଟା ହେଲା ତାଙ୍କ ମାନେ କୁହାଯାଏ, ବହୁତ ସାରା ଆର୍ଟିକଲ୍ରେ ଲେଖା ହେଇଛି, ସେ କମ୍ପାନୀଟା ହେଲା ଗାନ୍ଧିଜୀଙ୍କ ସାଙ୍ଗର, ବା ଗାନ୍ଧିଜୀଙ୍କ ସାଙ୍ଗ ଥିଲେ ଦାଦା ଅବଦୁଲ୍ଲା ଠିକ୍ ଅଛି। ଦାଦା ଅବଦୁଲ୍ଲାଙ୍କ ଗୋଟେ କମ୍ପାନୀ ଥିଲା, ସେ କମ୍ପାନୀର କେସ୍ ଲଢ଼ିବା ପାଇଁ ଦାଦା ଅବଦୁଲ୍ଲା ଗାନ୍ଧିଜୀକି ଡାକିଲେ ଗୋଟେ ବର୍ଷ କଣ୍ଟ୍ରାକ୍ଟରେ ସାଉଥ୍ ଆଫ୍ରିକା ଆସିବାକୁ ଆଉ କେସ୍ ଲଢ଼ିବାକୁ ଠିକ୍ ଅଛି ନା। ଚାଲ ଯିବା ନେକ୍ସଟ କୋଶ୍ଚିନ୍ କି। ପିଲାମାନେ ନେକ୍ସଟ କୋଶ୍ଚିନ୍ ଅଛି, ଗାନ୍ଧିଜୀ ତାଙ୍କର ପଲିଟିକାଲ୍ କ୍ୟାରିୟର କେବେ ଷ୍ଟାର୍ଟ କରିଥିଲେ ବା କେଉଁଠୁ ଷ୍ଟାର୍ଟ କରିଥିଲେ। ଗାନ୍ଧିଜୀ ତାଙ୍କର ପଲିଟିକାଲ୍ କ୍ୟାରିୟରଟା ପିଲାମାନେ ସାଉଥ୍ ଆଫ୍ରିକାରୁ ଷ୍ଟାର୍ଟ କରିଥିଲେ ଠିକ୍ ଅଛି ନା। ତ ସାଉଥ୍ ଆଫ୍ରିକା ସେ କେବେ ଗଲେ ଯଦି କୋଶ୍ଚିନ୍ ପଚାରେ, ମନେ ରଖ ପିଲାମାନେ 1800
1893 ଗାନ୍ଧିଜୀ ସାଉଥ ଆଫ୍ରିକା ଗଲେ। ସେଠି ତାଙ୍କର ଫାଷ୍ଟ କେସ୍ ବା ତାଙ୍କର ଯେଉଁ କହିଲି ନା ଫାଷ୍ଟ କେସ୍ ଦାଦା ଅବଦୁଲ୍ଲା ତାଙ୍କୁ ଡାକିଥିଲେ। ଫାଷ୍ଟ କେସ୍ ବା କ୍ୟାରିୟର ଷ୍ଟାର୍ଟ ସେ କେଉଁଠୁ କଲେ ସାଉଥ ଆଫ୍ରିକାରୁ କଲେ। ଠିକ୍ ଅଛି ନା। ତାପରେ ସେ ଯେତେବେଳେ ମାନେ ସାଉଥ ଆଫ୍ରିକା ଗଲେନି ସେଇଠି ସାଉଥ ଆଫ୍ରିକାରେ ବହୁତ ଇଣ୍ଡିଆନ୍ ବି ରହୁଥିଲେ ବା ଗାନ୍ଧିଜୀ ପ୍ରଥମ ନଥିଲେ ଯିଏକି ସାଉଥ ଆଫ୍ରିକା ଗଲେ। ଗାନ୍ଧିଜୀଙ୍କ ପୂର୍ବରୁ ବହୁତ ଲୋକ ଥିଲେ ଇଣ୍ଡିଆନ୍ ଯିଏକି ସାଉଥ ଆଫ୍ରିକାରେ ରହୁଥିଲେ। ସେଇଠି ସେମାନେ ରାସିଆଲ୍ ଡିସ୍କ୍ରିମିନେସନ୍ ବା ଫେସ୍ କରୁଥିଲେ ବା ରାସିଆଲ୍ ଡିସ୍କ୍ରିମିନେସନ୍ ମାନେ ସ୍କିନ୍ କଲର୍ ହଉ କି ତାଙ୍କ ବା ଇଣ୍ଡିଆରୁ ଆସିଥିବା ବୋଲି ତାଙ୍କୁ ବହୁତ ସାରା ଲୋକ ନା ଡିସ୍କ୍ରିମିନେସନ୍ କରୁଥିଲେ। କେଉଁମାନେ କରୁଥିଲେ ସେଇ ଟାଇମ୍ରେ ସାଉଥ ଆଫ୍ରିକାରେ ବ୍ରିଟିଶ ରୁଲ୍ ଥିଲା। ଯେମିତି ଇଣ୍ଡିଆରେ ବ୍ରିଟିଶ ରୁଲ୍ ଥିଲା ନଥିଲା ସେଇ ଟାଇମ୍ରେ ସାଉଥ ଆଫ୍ରିକାରେ ମଧ୍ୟ ବ୍ରିଟିଶ ରୁଲ୍ ଥିଲା ସାଉଥ ଆଫ୍ରିକାରେ ହେଲା। ଯେହେତୁ ସାଉଥ ଆଫ୍ରିକାରେ ବ୍ରିଟିଶ ରୁଲ୍ ଥିଲା ତ ସେଠି ସାଉଥ ଆଫ୍ରିକାରେ ଯେଉଁ ଇଂରେଜମାନେ ଥିଲେ ସେମାନେ ଇଣ୍ଡିଆ ଲୋକକୁ ପସନ୍ଦ କରୁନଥିଲେ। ସେ ଯୋଗୁଁ ସେଇଠି ନା ବହୁତ ସାରା ଡିସ୍କ୍ରିମିନେସନ୍ ହେଉଥିଲା। ତ ଗାନ୍ଧିଜୀ ଯେତେବେଳେ ସାଉଥ ଆଫ୍ରିକା ଗଲେନି ତ ଗାନ୍ଧିଜୀ ଗୋଟେ ଟ୍ରେନରେ ଯାତ୍ରା କରୁଥିଲେ ବା ଗୋଟେ ଟ୍ରେନରେ ତାଙ୍କ ଜାଗାକୁ ଯାଉଥିଲେ। କାରଣ ସାଉଥ ଆଫ୍ରିକାରେ ତ ଗୋଟେ ଜାଗା ଯିବେ ନା ଯେଉଁ ଜାଗାରେ ଗାନ୍ଧିଜୀ କେସ୍ ଏକା ଲଢ଼ିବେ। ତ ତାଙ୍କୁ ଯେଉଁ ଜାଗାଟା ଦିଆଯାଇଥିଲା ଜାଗାରେ କେସ୍ ଲଢ଼ିବେ ସେଇ ଜାଗାକୁ ଯାଉଥିଲେ। ଗଲା ସମୟରେ ନା ତାଙ୍କୁ କ'ଣ ଯେ ଗୋଟେ ଇଂରେଜ ତାଙ୍କୁ ଦେଖିଲେ ଆଉ ତାକୁ ଯେହେତୁ ଗାନ୍ଧିଜୀ ଜଣେ ଇଣ୍ଡିଆନ୍ ଠିକ୍ ଅଛି ଗାନ୍ଧିଜୀ ଯେହେତୁ ଜଣେ ଇଣ୍ଡିଆନ୍ ତ ସେ ଇଂରେଜ ଲୋକ ଗାନ୍ଧିଜୀକି ଦେଖିକି ସିଧା ଟ୍ରେନ୍ରୁ ବାହାର କରିଦେଲେ। ତ ସେ ବା ତାଙ୍କ ସହ ଡିସ୍କ୍ରିମିନେସନ୍ କଲେ। ସେଇଟା ସେ କେଉଁଠି କଲେ ପିଲାମାନେ ମନେ ରଖ ଗୋଟେ ଷ୍ଟେସନରେ ତାକୁ ବାହାର କରିଦେଲେ। ବେଳେବେଳେ ପିଲାମାନେ କୋଶ୍ଚିନ୍ ପଚାରେ ସେ ଷ୍ଟେସନଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେସନ୍। ସେ ଷ୍ଟେସନଟା ନାଁ ହେଲା ପିଟର ମାରିଜବର୍ଗ। ଟିକେ ପିଟର ମାରିଜବର୍ଗ ଯେଉଁ ଷ୍ଟେସନଟା ସେ ଷ୍ଟେସନରେ କ'ଣ କଲେ ଗାନ୍ଧିଜୀକୁ ସିଏ ଟ୍ରେନ୍ରୁ ଧକ୍କା ଦେଇକି ବାହାର କରିଥିଲେ। ଠିକ୍ ଅଛି ନା। ମାନେ ଫାଷ୍ଟ ପୁଣି ସେଇଟା ପରେ ଗାନ୍ଧିଜୀଙ୍କ ପାଖରେ ନା ଫାଷ୍ଟ କ୍ଲାସ୍ ଟିକେଟ୍ ଥିଲା। ମାନେ ପୁରା ଫାଷ୍ଟ କ୍ଲାସ୍ ଟିକେଟ୍ ଥିଲା ହେଲା। ତ କିନ୍ତୁ ସେଇଠି ସାଉଥ ଆଫ୍ରିକାରେ ଗୋଟେ ନିୟମ ଥିଲା ଯେ ଭାରତୀୟମାନେ ଫାଷ୍ଟ କ୍ଲାସ୍ ଆଣ୍ଡ ସେକେଣ୍ଡ କ୍ଲାସ୍ରେ ଯାତ୍ରା କରିପାରିବେ ନାହିଁ। ତ ସେଇ ଯୋଗୁଁ ମାନେ ଗାନ୍ଧିଜୀଙ୍କୁ ଟ୍ରେନ୍ରୁ ବାହାର କରିଦେଲେ। ଠିକ୍ ଅଛି ନା। ତାପରେ ଯେହେତୁ ଏତେ ସାରା ଡିସ୍କ୍ରିମିନେସନ୍ ହେଉଥିଲା ମାନେ ଖାଲି ଏମିତି ଟ୍ରେନ୍ରୁ ବାହାର କରିବା ନୁହଁ ମାନେ ଇଣ୍ଡିଆନ୍ ମାନେ ଟ୍ରେନ୍ରେ ବା ଫାଷ୍ଟ କ୍ଲାସ୍ ସେକେଣ୍ଡ କ୍ଲାସ୍ରେ ବସିପାରିବେନି। ରାତିରେ ବାହାରକୁ ଯାଇକି ବୁଲି ପାରିବେନି। ତାପରେ ଇଣ୍ଡିଆନ୍ ମାନଙ୍କର ଯେଉଁ ମ୍ୟାରେଜ୍କୁ ଭ୍ୟାଲିଡି ବୋଲି ନେଉନଥିଲେ। ତାପରେ ଏମିତି ବହୁତ ସାରା ଅନ୍ୟାୟ କରୁଥିଲେ ଇଣ୍ଡିଆନ୍ ମାନଙ୍କ ପ୍ରତି। ତ ସେଇ ଯେଉଁ ଗାନ୍ଧିଜୀ ସେଠି ସତ୍ୟାଗ୍ରହ କଲେ। ଠିକ୍ ଅଛି ନା। ତାପରେ ଯଦି ଆଉ ପିଲାମାନେ କୋଶ୍ଚିନ୍ ପଚାରେ ଗାନ୍ଧିଜୀ ଆମର ଗୋଟେ ବର୍ଷ ପାଇଁ ଯାଇଥିଲେ ସତ କିନ୍ତୁ ଗାନ୍ଧିଜୀ ଗୋଟେ ବର୍ଷ ପାଇଁ ଯାଇକି ଯେହେତୁ ତାଙ୍କ ଆଗରେ ଏତେ ସାରା ଅନ୍ୟାୟ ହେଉଥିଲା ତ ସେସବୁ ଅନ୍ୟାୟ ଦେଖି ଗାନ୍ଧିଜୀ ସହିପାରିଲେନି। ସୋ ଗାନ୍ଧିଜୀ ସେଠି ପାଖାପାଖି 21 ବର୍ଷ ପାଖାପାଖି ରହିଲେ। ମାନେ ଗୋଟେ ବର୍ଷ ପାଇଁ ଯାଇକି ସେ 21 ବର୍ଷ ପାଇଁ ସେଇଠି ରହିଲେ। ଆଉ ଗାନ୍ଧିଜୀ କେବେ ରିଟର୍ଣ୍ଣ କଲେ ପିଲାମାନେ ଯଦି କେବେ କୋଶ୍ଚିନ୍ ପଚାରେ ମନେ ରଖ 1915 ମସିହାରେ ଗାନ୍ଧିଜୀ ରିଟର୍ଣ୍ଣ କଲେ। କେବେ ଜାନୁଆରୀ 9 1915ରେ ଗାନ୍ଧିଜୀ ଇଣ୍ଡିଆକୁ ରିଟର୍ଣ୍ଣ କଲେ। ଠିକ୍ ଅଛି ନା। ତାହେଲେ ଯିବା ନେକ୍ସଟ କୋଶ୍ଚିନ୍କି ଯିବା। ଏରା ସବୁ ପିଲାମାନେ ନୋଟ୍ ବନାଉଥିବ। ଯଦି ତୁମେ ନୋଟ୍ ନ ବନେଇ ପାରୁଛ ତାହେଲେ ମୋ ଟେଲିଗ୍ରାମ ଯାଇକି ଏଇ ନୋଟ୍ ଗୁଡ଼ା ବା ମୁଁ ଯେଉଁ ନୋଟ୍ ଗୁଡ଼ା ହ୍ୟାଣ୍ଡ ରିଟନ୍ ନୋଟ୍ସ ଗୁଡ଼ା ପୁରା ଓଡ଼ିଆରେ ଲେଖିଛି ତାକୁ ଆପଣ ଯାଇକି ଥରେ ଯଦି ପଢ଼ିଦେବେ ଆଉ ବା ତାକୁ ପଢ଼ିକି ଆପଣ ତୁମ ବା ନିଜ ନୋଟ୍କୁ ଯଦି ନେଇଯିବେ ତାହେଲେ ଆହୁରି ଭଲ କଥା। କାରଣ ଖାଲି ଏମିତି ପଢ଼ିଦେଲେ ହେବନି ନା। ଆପଣ ତାକୁ ପଢ଼ିବେ ଆପଣଙ୍କ ଖାତାରେ ଆପଣ ତାକୁ ବା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଆପଣ ସେ ନୋଟ୍ରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଆପଣ ନିଜ ଖାତାରେ ଲେଖିଦେଇକି ରିଭିଜନ୍ ଯଦି କରିବେ ତାହେଲେ ଏଇ ଚାପ୍ଟର ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ପଢ଼ିକି ଯଦି ରିଭିଜନ୍ ନ କରିବେ ତାହେଲେ କିଛି ଲାଭ ନାହିଁ ଏମିତି ପଢ଼ିକି। ଠିକ୍ ଅଛି ନା। ଚାଲନ୍ତୁ ଯିବା। ପିଲାମାନେ ଗାନ୍ଧିଜୀ ଆମର କେବେ ସାଉଥ ଆଫ୍ରିକା ଗଲେ? ପିଲାମାନେ ଏଇନା କହିଲେ ଗାନ୍ଧିଜୀ ଆମର ସାଉଥ ଆଫ୍ରିକା 1893 ମସିହାରେ ଗାନ୍ଧିଜୀ ଆମର ସାଉଥ ଆଫ୍ରିକା ଗଲେ। ଯଦି କୋଶ୍ଚିନ୍ ପଚାରେ କିଏ ତାଙ୍କୁ ଡାକିଥିଲେ ମନେ ରଖ ଦାଦା ଅବଦୁଲ୍ଲା। ଏଇନା ସାଙ୍ଗେ ସାଙ୍ଗେ କହିଲେ ପିଲାମାନେ ଦାଦା ଅବଦୁଲ୍ଲା। ଠିକ୍ ଅଛି ନା। ତାପରେ ଗାନ୍ଧିଜୀ 21 ବର୍ଷ ପାଖାପାଖି ରହିଲେ କ'ଣ ପାଇଁ? କାରଣ ଯେତେବେଳେ ସେ ଟ୍ରେନ୍ରେ ତାଙ୍କୁ ଯେତେବେଳେ ବାହାର କରିଦିଆଗଲା ଯେଉଁ ଷ୍ଟେସନରେ ମାନେ କହିଲି ଯେଉଁ ପିଟର ମାରିଜବର୍ଗ ସେ ଯେଉଁ ଷ୍ଟେସନ୍ ତାଙ୍କୁ ବାହାର କରିଦେଲାନି ସେଇ ଯେଉଁ ଗାନ୍ଧିଜୀଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲା ବା ତାଙ୍କର ବ୍ୟକ୍ତିତ୍ୱ ଚେଞ୍ଜ ହେଇଗଲା ସେଇଠିକିନା ବା ତାଙ୍କୁ ଯେତେ ମାନେ ମନକୁ ଏତେ ଆଘାତ ଲାଗିଲା ଯେ ସିଏ ସେଇଠି ଭାବିଲେ ଯେ ଯେହେତୁ ମୋ ସହିତ ବା ଖରାପ ବ୍ୟବହାର ହେଉଛି ତ ବହୁତ ଇଣ୍ଡିଆନ୍ ମାନେ ସେଇଠିକିନା ତାଙ୍କ ସହିତ ବହୁତ ଖରାପ ବ୍ୟବହାର ହେଉଥିବ ନା। ତ ସେସବୁକୁ ବା ଗାନ୍ଧିଜୀ ସେସବୁକୁ ଅଟକାଇବା ପାଇଁ ବା ସେସବୁ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀ କ'ଣ କଲେ ସେଠି ରହିକି 21 ବର୍ଷ ପାଖାପାଖି ଆନ୍ଦୋଳନ କଲେ। ତାପରେ ଭାରତକୁ ରିଟର୍ଣ୍ଣ କଲେ କେବେ 1915 ମସିହାରେ। ଠିକ୍ ଅଛି ନା। ଏତିକି ଯାଏଁ ତ ଆପଣଙ୍କର କିଛି ଡାଉଟ୍ ହେଉନଥିବ। ଆପଣ ଆଗକୁ ଯେତେ ଆଗକୁ ବଢ଼ିବ ସେତେ ମୁଁ ସବୁଥିରେ ଇନଫର୍ମେସନ୍ ଆପଣଙ୍କୁ ବୁଝେଇ କହିଦେବି। ତାକୁ ଆପଣ ଖାତାରେ ଲେଖି ଦେବେ ଯାହାଫଳରେ କି ଆପଣ ତାକୁ ବହୁତ ରିଭିଜନ୍ କଲା ପରେ ବା ତାକୁ ରିଭିଜନ୍ କରିଦେଲେ ଆପଣଙ୍କର ପୁରା ମନେ ହେଇଯିବ ଆଉ ଫର୍ଦର ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି। ଠିକ୍ ଅଛି ନା। ତ ଚାଲ
ପିଲାମାନେ ଗାନ୍ଧିଜୀ ଆମର ସାଉଥ ଆଫ୍ରିକାରେ କେଉଁ ମୁଭମେଣ୍ଟଟା ଲଞ୍ଚ କରିଥିଲେ ବା କେଉଁ ମୁଭମେଣ୍ଟ କରୁଥିଲେ ଗାନ୍ଧିଜୀ ମନେ ରଖ ପିଲାମାନେ ସତ୍ୟାଗ୍ରହ କରିଥିଲେ। ସତ୍ୟାଗ୍ରହ ଗୋଟେ କ'ଣ ନା ନନ୍ ଭାয়োଲେଣ୍ଟ ମୁଭମେଣ୍ଟ। ନନ୍ ଭାয়োଲେଣ୍ଟ ମାନେ କ'ଣ କହିଲ ଅହିଂସା ବା ହିଂସା ଭାয়োଲେଣ୍ଟ। ନନ୍ ଭାয়োଲେନ୍ସ ମାନେ ଅହିଂସା ଠିକ୍ ଅଛି ନା ମାନେ କୌଣସି ହିଂସା ନାହିଁ ଯାହା କରିବ ଶାନ୍ତିରେ ଯାଇକି ଧରଣା ଦେବ କି ଶାନ୍ତିରେ ଯାଇକି ଆନ୍ଦୋଳନ କରିବ ସେଇଟା ହିଁ ନନ୍ ଭାয়োଲେଣ୍ଟ ମୁଭମେଣ୍ଟ ଠିକ୍ ଅଛି ନା। ତାପରେ ଗାନ୍ଧିଜୀ କ'ଣ ପାଇଁ କରୁଥିଲେ କାରଣ ସେ ଯେଉଁ ଗାନ୍ଧିଜୀ ବା ସେ ଯେଉଁ ସାଉଥ ଆଫ୍ରିକାର ଯେଉଁ ଲ ଗୁଡ଼ା ବନାଉଥିଲେ ପିଲାମାନେ ଲ ଯେଉଁ ଇଣ୍ଡିଆର ଲୋକମାନଙ୍କୁ ବିରୁଦ୍ଧରେ ବା ଇଣ୍ଡିଆ ଲୋକମାନଙ୍କ ବିରୁଦ୍ଧରେ ଯେଉଁ ଅନ୍ୟାୟ ସବୁ କରୁଥିଲେ ଲ ଗୁଡ଼ା ବନେଇଥିଲେ ତ ତା ବିରୁଦ୍ଧରେ କ'ଣ ନା ମୁଭମେଣ୍ଟ କରିଥିଲେ। ଆଉ ପିଲାମାନେ ଯଦି କୋଶ୍ଚିନ୍ ପଚାରେ ଏ ଯେଉଁ ସତ୍ୟାଗ୍ରହଟା ଗାନ୍ଧିଜୀ କେବେ ଲଞ୍ଚ କରିଥିଲେ ପିଲାମାନେ ମନେ ରଖ 1906ରେ ଗାନ୍ଧିଜୀ ସେଇଠି ସତ୍ୟାଗ୍ରହଟା ବା ସେଇଠି ସତ୍ୟାଗ୍ରହ ଲ କରିଥିଲେ। ଯଦି ପଚାରେ କେବଳ କେଉଁ ଲ ପାଇଁ ବା କେଉଁ ଲ ପାଇଁ ଏତେ ବାଧ୍ୟ ହେଲେ ଯେ ଗାନ୍ଧୀ ସତ୍ୟାଗ୍ରହ ବା କରିବା ପାଇଁ ସାଉଥ ଆଫ୍ରିକାରେ ତ ମନେ ରଖନ୍ତୁ ଏସିଆଟିକ୍ ରେଜିଷ୍ଟ୍ରେସନ୍ ଆକ୍ଟ ଗୋଟେ ଏସିଆଟିକ୍ ରେଜିଷ୍ଟ୍ରେସନ୍ ଆକ୍ଟ ଯେଉଁଟାକି ସାଉଥ ଆଫ୍ରିକାରେ ଷ୍ଟାର୍ଟ ହେଲା ଯାହାଫଳରେ ବା ଏସିଆଟିକ୍ ରେଜିଷ୍ଟ୍ରେସନ୍ ଆକ୍ଟରେ ଲେଖା ଥିଲା ଯେ କି ଇଣ୍ଡିଆ ଲୋକମାନେ ଯେଉଁମାନେ ସବୁ ଇଣ୍ଡିଆର ମାଇଗ୍ରେଟ୍ ବା ଇଣ୍ଡିଆ ମାଇଗ୍ରେସନ୍ ଲୋକମାନେ ସେମାନେ କ'ଣ କରିବେ ତାଙ୍କର ଗୋଟେ ଟିପ ଚିହ୍ନ ବା ରେଜିଷ୍ଟ୍ରେସନ୍ ବା ଆଇଡେଣ୍ଟିଟି କାର୍ଡ଼ ବା ଗୋଟେ ଆଇଡେଣ୍ଟିଟି କାର୍ଡ଼ର ଗୋଟେ ଟିପ ଚିହ୍ନ ସେଇଟାକୁ ସେ ବେକରେ ବୁଲେଇକି ସବୁବେଳେ ବୁଲିବେ। ତ ଏଇ ଯେଉଁ ଆକ୍ଟଟା ହେଲାନି ସେଇ ଆକ୍ଟକୁ ଗାନ୍ଧିଜୀ ବହୁତ ବିରୋଧ କଲେ ତ ସେଥିପାଇଁ 1906ରେ ଗାନ୍ଧିଜୀ କ'ଣ କଲେ ସତ୍ୟାଗ୍ରହ କଲେ କେଉଁଠି ସାଉଥ ଆଫ୍ରିକାରେ ଠିକ୍ ଅଛି ନା। ତ ଚାଲନ୍ତୁ ଯିବା ପିଲାମାନେ କୋଶ୍ଚିନ୍ ଅଛି ଗାନ୍ଧିଜୀ ଯେଉଁ ସତ୍ୟାଗ୍ରହ କରୁଛନ୍ତି ଗାନ୍ଧିଜୀ ଯେଉଁ ଆମର ଯେଉଁ ନନ୍ ଭାয়োଲେଣ୍ଟ ପ୍ରୋଟେଷ୍ଟ କରୁଛନ୍ତି ତାକୁ କ'ଣ କୁହାଯାଏ ପିଲାମାନେ ମନେ ରଖ ସତ୍ୟାଗ୍ରହ ତାକୁ କୁହାଯାଏ ଠିକ୍ ଅଛି ନା। ଯେମିତି ଗାନ୍ଧିଜୀ ସାଉଥ ଆଫ୍ରିକାରେ ରହିକି ସତ୍ୟାଗ୍ରହ କଲେ କେବେ 1906ରେ ସତ୍ୟାଗ୍ରହ କଲେ ସେମିତି ଗାନ୍ଧିଜୀ ଇଣ୍ଡିଆ ଆସିଲା ପରେ ବି ବହୁତ ସାରା ସତ୍ୟାଗ୍ରହ କରିଛନ୍ତି ପିଲାମାନେ ହେଲା। ସେଥିରୁ ଗୋଟେ ହେଲା ଚମ୍ପାରଣ ହେଲା ତାପରେ ହେଲା ଖେଡ଼ା ତାପରେ ସଲ୍ଟ ସତ୍ୟାଗ୍ରହ ହେଲା ସଲ୍ଟ ସତ୍ୟାଗ୍ରହ ଏସବୁ ବିଷୟରେ ନା ଆଗକୁ ମୁଁ ବହୁତ କହିବି ବା ଆଗକୁ ଆ ଭିତରେ ପୁରା ବୁଝେଇ କହିଦେବି ଠିକ୍ ଅଛି ନା। ତ ବ୍ୟସ୍ତ ହେବା ଦରକାର ନାହିଁ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଆପଣ ମାନେ ବହୁତ ବଢ଼ିଆ ଲାଗିବ ଶୁଣିଲେ ଠିକ୍ ଅଛି ନା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତାପରେ କୋଶ୍ଚିନ୍ ହେଲା ଆମର ଗାନ୍ଧିଜୀ କେଉଁ ଟାଇମ୍ରେ ବା ସାଉଥ ଆଫ୍ରିକାରୁ କେଉଁ ଟାଇମ୍ରେ ଗାନ୍ଧିଜୀ ପୁରା ପରମାନେଣ୍ଟଲି ରିଟର୍ଣ୍ଣ କଲେ ବା ଭାରତକୁ କେଉଁ ଟାଇମ୍ରେ ଗାନ୍ଧିଜୀ ପଳେଇ ଆସିଲେ ମନେ ରଖ 1915 ମସିହାରେ ଗାନ୍ଧିଜୀ ରିଟର୍ଣ୍ଣ କଲେ ଠିକ୍ ଅଛି ନା। ସେଇ ଟାଇମ୍ରେ ଗାନ୍ଧିଜୀ ଯେତେବେଳେ ରିଟର୍ଣ୍ଣ କଲେନି ତାକୁ ଜଣେ ରିସିଭ୍ କରିବାକୁ ଯାଇଥିଲେ ତାଙ୍କ ନାଁ ହେଲା ଗୋପାଳକୃଷ୍ଣ ତାଙ୍କ ନାଁ ହେଲା ଗୋପାଳକୃଷ୍ଣ ଗୋଖଲେ ଟିକେ ନମ୍ବର ଗୋପାଳକୃଷ୍ଣ ଗୋଖଲେ ଯେତେବେଳେ ଗାନ୍ଧିଜୀ ଇଣ୍ଡିଆକୁ ରିଟର୍ଣ୍ଣ କଲେନି ପିଲାମାନେ ସେଇ ଟାଇମ୍ରେ ଗାନ୍ଧିଜୀକୁ ରିସିଭ୍ କରିବାକୁ କିଏ ଗଲେ ଗୋପାଳକୃଷ୍ଣ ଗୋଖଲେ ବା ଗାନ୍ଧିଜୀ ପ୍ରଥମେ ଆସି ଗୋପାଳକୃଷ୍ଣ ଗୋଖଲେଙ୍କ ସହ ସାକ୍ଷାତକାର ହେଲେ। ବା ଆଉ ଗୋଟେ କୋଶ୍ଚିନ୍ ପିଲାମାନେ ପଚାରେ ଯେଉଁ ଗାନ୍ଧିଜୀ କେତେ ବର୍ଷ ରହିକି ରିଟର୍ଣ୍ଣ କଲେ ଏଇନା ସାଙ୍ଗେ ସାଙ୍ଗେ କହୁଥିଲେ ପିଲାମାନେ 21 ବର୍ଷ ରହିକି ରିଟର୍ଣ୍ଣ କଲେ ଠିକ୍ ଅଛି ନା। ତ ଗୋପାଳକୃଷ୍ଣ ଗୋଖଲେ ଯେତେବେଳେ ଗାନ୍ଧିଜୀଙ୍କୁ ଦେଖାହେଲେ ବା ଭେଟ ହେଲେ ତ ଗୋପାଳକୃଷ୍ଣ ଗୋଖଲେ ଗାନ୍ଧିଜୀ ଗୋଟେ ଆଡ଼ଭାଇସ୍ ଦେଲେ କି ଆମ ଇଣ୍ଡିଆରେ ନୁହଁ ବହୁତ ସାରା ପ୍ରୋବ୍ଲେମ୍ ଅଛି ତ ତମେ ଯାଇକି ଇଣ୍ଡିଆ ବୁଲ ଆଉ ତା ପ୍ରୋବ୍ଲେମ୍ ଗୁଡ଼ା ବା ଲୋକଙ୍କ ପ୍ରୋବ୍ଲେମ୍ ବୁଝ ତାପରେ ପଲିଟିକ୍ସରେ ଏଣ୍ଟର କର। ଏଇ ଆଡ଼ଭାଇସ୍ଟା ଗୋପାଳକୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କୁ ଦେଲେ। କ'ଣ ପାଇଁ ଦେଲେ କାରଣ ଗାନ୍ଧୀ ଯେତେବେଳେ 21 ବର୍ଷ ରହିନଥିଲେ ସାଉଥ ଆଫ୍ରିକାରେ ବହୁତ ବଢ଼ିଆ ବଢ଼ିଆ କାମ କରିଛନ୍ତି ସତ୍ୟାଗ୍ରହ କରିଛନ୍ତି ଇଂରେଜ ଲୋକମାନଙ୍କର ସେଇ ଟାଇମ୍ରେ ନୁହଁ ଗୋଟେ ବୋର ଯୁଦ୍ଧ ହେଉଥିଲା କେଉଁଠି ସାଉଥ ଆଫ୍ରିକାରେ। ଏ ଯେଉଁ ସାଉଥ ଆଫ୍ରିକାରେ ବୋର ଯୁଦ୍ଧ ହେଉଥିଲା ସେଇ ଟାଇମ୍ରେ ବି ଗାନ୍ଧିଜୀ ଇଂରେଜମାନଙ୍କୁ ସାହାଯ୍ୟ କରିଛନ୍ତି ପୁଣି ଇଂରେଜମାନଙ୍କ ଭିତରେ ଆନ୍ଦୋଳନ କରିଛନ୍ତି। ତ ଗାନ୍ଧିଜୀ ବହୁତ ଭଲ ଲିଡରସିପ୍ କରିଥିଲେ କେଉଁଠିକି ନା ସାଉଥ ଆଫ୍ରିକାରେ। ତ ସାଉଥ ଆଫ୍ରିକାରେ ଗୋଟେ ବହୁତ ଭଲ ଲିଡରସିପ୍ କରିଥିଲେ ତ ଇଣ୍ଡିଆରେ ବି ସେଇ ଟାଇମ୍ରେ ଗୋଟେ ବହୁତ ଭଲ ଗୋଟେ ପ୍ରୋମିନେଣ୍ଟ ଲିଡରର ଆବଶ୍ୟକତା ଥିଲା। ତ ସେଇତକୁ ଗୋପାଳକୃଷ୍ଣ ଗୋଖଲେ କହିଲେ କି ଗାନ୍ଧିଜୀ ତୁମେ ଯାଅ ସାରା ଇଣ୍ଡିଆ ଭ୍ରମଣ କର ତ ତୁମେ ଭ୍ରମଣ କରିକି ଆସିକି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବୁଝ ତାପରେ ତୁମେ ପଲିଟିକ୍ସରେ ଏଣ୍ଟର କର। ତ ସେଇ ଯୋଗୁଁ ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ କିଏ ହେଲେ ପିଲାମାନେ ଗୋପାଳକୃଷ୍ଣ ଗୋଖଲେ ଠିକ୍ ଅଛି ନା। ଗୋପାଳକୃଷ୍ଣ ଗୋଖଲେ ହେଲେ ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ଠିକ୍ ଅଛି ନା। ଏଇଠି କୋଶ୍ଚିନ୍ ପଚାରିଛି ଗାନ୍ଧିଜୀଙ୍କର ପଲିଟିକାଲ ମେଣ୍ଟର କିଏ ଥିଲେ ପିଲାମାନେ ଗୋପାଳକୃଷ୍ଣ ଗୋଖଲେ। ତାପରେ ଯିବା ନେକ୍ସଟ କୋଶ୍ଚିନ୍ ପିଲାମାନେ ଗୋପାଳକୃଷ୍ଣ ଗୋଖଲେ ଯଦି କୋଶ୍ଚିନ୍ ପଚାରେ ମନେ ରଖ ଗୋପାଳକୃଷ୍ଣ ଗୋଖଲେ ଆଇଏନ୍ସିର ସେଇ ଟାଇମ୍ରେ ବହୁତ ଫେମସ୍ ଲିଡର ଥିଲେ ବା ଆଇଏନ୍ସି ମାନେ ଜାଣିଛ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଇଏନ୍ସିର ବହୁତ ବଡ଼ ଲିଡର ଥିଲେ ଗୋପାଳକୃଷ୍ଣ ଗୋଖଲେ ବା ବହୁତ ଫେମସ୍ ଲିଡର ଥିଲେ। ତ ସିଏ ଯେହେତୁ ସିଏ ହିଁ ଗାନ୍ଧିଜୀକୁ ଆଡ଼ଭାଇସ୍ ଦେଇଥିଲେ କି ତୁମେ ଯାଅ ପୁରା ସମ୍ପୂର୍ଣ୍ଣ ଦେଶକୁ ବୁଲ। ତାପରେ ପିଲାମାନେ ଟିକେ ନେବ ତାପରେ ପିଲାମାନେ କୋଶ୍ଚିନ୍ ଅଛି ଆମର ଗାନ୍ଧିଜୀ
फास्ट सत्याग्रह इंडिया रे कौन थिला बा गांधीजीଙ୍କର प्रथम सत्याग्रह इंडिया रे कौन थिला पिला मन मन रख चंपारण सत्याग्रह थिला इंडिया रे प्रथम चंपारण सत्याग्रह इंडिया रे को जगह रे होतला पिला माने मन रख चंपारण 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 इंडिया रो बिहार रे अछि बिहार रो गोटे जगह चंपारण ठीक अछि बिहार रो गोटे जगह ला चंपारण सेठी ना फास्ट सत्याग्रह गांधीजी करथिले ठीक अछि ना चंपारण सत्याग्रहटा कौन पाई होतला पिला माने कारण सेई ठाकर गोटे थिले फार्मर माने इंडिगो फार्मर बा इंडिगो कल्टिवेटर बा एमती लिखाई तो बेले बेले क्वेश्चन मानक इंडिगो फार्मर नुह इंडिगो है गोटे शस्य जोटा कि बा नील कलर से बाहर से नील कलर ना कपड़ारे यूज हुए से फार्मर है इंडिगो फार्मर है बा सी जो टिके ना पिला माने से जो इंडिगो फार्मर बा इंडिगो चाष होता कौटी ना बिहार चंपारण से चाषटा को न इंग्रेज सरकार बाध्य करके लोक द्वारा कराउले कौन पाई कराउले कारण से चाषरू जो फायदा हुए से इंग्रेज मानक डायरेक्ट मिले तो से जो सी इंग्रेज मैंने लोक मानक बाध्य करके चाष कराउले कि लोकंर इच्छा नाला कौन पाई फास्ट जिनस इंग्रेज मैंने बहुत कम पैसा देखी फसलटा को जो इंडिगोटा को बहुत कम पैसा इंग्रेज मैंने से किणुले द्वितीय जो जगह इंडिगोटा हुए इंडिगो जो क्रॉपटा बा इंडिगो जो फसलटा जो जगह हुए ना से जगार फर्टिलिटी नष्ट हो जाए माने से जमीर उर्वरता ही नष्ट हो जाए तो से जो फार्मर मैंने सन्तुष्ट नथिले फार्मर मैंने इच्छा प्रकाश करुनथिले से चाषटा को करने ठीक अच्छे ना पिला माने तापर जेहेतु से फार्मर बारे इच्छा करुनथिले तो इंग्रेज मैंने कौन करते बाध्य करते कारण कि तुम बाध्य तुम करने को जमीर पाखापाखि 20 भागरू तुम 3 भाग इंडिगो चाष करने को बाध्य ये जिनसटा जो गांधी से आंदोलन चली ठीक अच्छे ना आपर जदि बेले बेले क्वेश्चन पचारे ये क्वेश्चन भी लिखाई मैंने चंपारण सत्याग्रह केबे होता मन रख 1917 मसीह आम चंपारण सत्याग्रह होता ठीक अच्छे ना तो है तो गांधीजी कान जो खबर आसाला ये सब विषय में गांधीजी की जिते खबर आसला तो गांधीजी कौन कले चंपारण गले चंपारण जाकि चाषी मानक सपोर्ट कले ठीक अच्छे ना चलो जी नेक्स्ट क्वेश्चन की क्वेश्चन पिला मैंने पचार चंपारण सत्याग्रह कौटा को लेकिन रिलेटेड मन रख इंडिगो कल्टिवेटर जो मैंने चाषी मान इंडिगो कल्टिवेटर ताकू लेकिन चंपारण सत्याग्रहटा रिलेटेड ठीक अच्छे ना तापर आउ गोटे कथा कहली तो साइंस जमीर फर्टिलिटी नष्ट हो जाए तापर इंग्रेज मैंने बहुत कम पैसा तो किणती ठीक अच्छे चलो जी नेक्स्ट क्वेश्चन तापर पिला मैंने आसला खेड़ा सत्याग्रह पिला आउ गोटे पिला बेले बेले पचारे जो इंडिगो सत्याग्रह जो होना से इंडिगो सत्याग्रह को आम गांधीजी की किए निमंत्रण करते पिला मन रख राजकुमार शुक्ला ठीक अच्छे राजकुमार शुक्ला जड़े थे सेठाकर जड़े लीडर थे से लीडर न गांधीजी की निमंत्रण करते कारण गांधीजी जिते साउथ आफ्रिकार रिटर्न करनथिले कि से टाइम गांधीजी बहुत बड़ इनफ्लुएंस थिला माने जेहेतु साउथ आफ्रिकार बहुत भल भल काम करते गांधीजी तो से जो साउथ आफ्रिकार बहुत भल ना हो जाता से राजकुमार शुक्ला कलन कि गांधीजी को डाकिले से जो कौन मन पड़नी से जो आंदोलन में सामिल होगापी गांधीजी को डाकिले ठीक अच्छे ना चलो जी नेक्स्ट क्वेश्चन की पिला माने क्वेश्चन अच्छे आमर खेड़ा सत्याग्रहटा आमर कौटिक ना होता जमी इंडिगो फार्मर गोटे सत्याग्रह होता कौन चंपारण सत्याग्रह सेमती खेड़ा गोटे जगह गोटे सत्याग्रह होता पे से जगह कौन कि गुजरात अच्छी गोटे खेड़ा बोली जगह से जगह गोटे सत्याग्रह होता है खेड़ा सत्याग्रह बाटा को खेड़ा सत्याग्रह कहते है ठीक अच्छे ना तापर ये जो खेड़ा सत्याग्रहटा पे केबे होता पे मन रख 1918 मसीह खेड़ा सत्याग्रह होती ठीक अच्छे ना 1918 मसीह खेड़ा सत्याग्रह होती एठी जो खेड़ा सत्याग्रहटा कौन होता पे जान ना कारण से टाइम जो गुजरात गोटे खेड़ा जगह थी से जगह न वर्षा ठीक से हो ना वर्षा ठीक से न हबार चाषबास भी ठीक से हो पारानी जेहेतु चाषबास ठीक से है तो इंग्रेज सरकार को लोक मैंने कर दे पारे ना जेहेतु कर दे पारे ना इंग्रेज सरकार बाध्य कले कर देवाक चाषबास होनी इे चाषी मैंने बहुत असुविधा अच्छे खाया पीवा पाऊना तथापि भी इंग्रेज सरकार दुख न बुझिकी बहुत कर जहाँ माफ कले कर आदाय करा लगिले तो से विरुद्ध में गांधीजी को डकागला गांधीजी गले कौन पाई ना जो खेड़ा गले लोक दुख बुझा को से सत्याग्रह स्टार्ट कले ठीक अच्छे ना आउ गोटे पिला माने क्वेश्चन बेले बेले पचार जो खेड़ा सत्याग्रह न गांधीजी किए मिसिकी ये जो खेड़ा सत्याग्रहटा करते पिला मन रख से टाइम गांधीजी मिसी आम सरदार वल्लभ भाई पटेल
ଠିକ୍ ଅଛି ନା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେଇ ଟାଇମ୍ରେ ଗାନ୍ଧିଜୀଙ୍କ ସହ ମିଶିକି ବା ପ୍ରଥମ ଥର ପାଇଁ ଗାନ୍ଧିଜୀଙ୍କ ସହ ମିଶିକି ସତ୍ୟାଗ୍ରହ ସେଇଠି ନା କଲେ। ଆକ୍ଚୁଆଲି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେଇ ଟାଇମ୍ର ବହୁତ ବଡ଼ ଲିଡ଼ର ଥିଲେ ହେଲା। ଫିର୍ ବି ଗାନ୍ଧିଜୀଙ୍କୁ ଡକାଗଲା ଏଥିପାଇଁ କାରଣ ସେଇ ଟାଇମ୍ରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେବେ ହେଲେ ସତ୍ୟାଗ୍ରହ ନୀତିଟାକୁ ଆପଣଉନଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ବହୁତ ବଡ଼ ଏକ୍ସଟ୍ରିମିଷ୍ଟ ଲିଡ଼ର, ମାନେ ଏକ୍ସଟ୍ରିମିଷ୍ଟ ମାନେ ସିଏ କ'ଣ ନା ମାନେ କ'ଣ ନା ଯେମିତି ସୁଭାଷ ଚନ୍ଦ୍ର ବୋଷ କେମିତି ମାନେ ମାନେ ପୁରା ଯୁଦ୍ଧ ଓରିଏଣ୍ଟେଡ଼ ମାଇଣ୍ଡ ତାଙ୍କର, ଯେମିତିକି ତାଙ୍କୁ ଯଦି କିଏ କ'ଣ କହିଦେବ ସେ ଆନ୍ଦୋଳନ କରିଦେବେ ସାଙ୍ଗେ ସାଙ୍ଗେ, ସେଇ ଟାଇପ୍ର ବ୍ୟକ୍ତି ଥିଲେ ଆମର କିଏ ଯେଉଁ କ'ଣ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିନ୍ତୁ ସିଏ ଯେତେବେଳେ ଦେଖିଲେ ଏମିତି ଗାନ୍ଧିଜୀ ଆସୁଛନ୍ତି କାହା ସହ କଳି ଝଗଡ଼ା କିଛି ନ କରି ଶାନ୍ତିରେ ବସିକି ଅନଶନ କରିକି ଆନ୍ଦୋଳନ ଗୁଡ଼ା ଜିତୁଛନ୍ତି ବା ଆନ୍ଦୋଳନରେ ସଫଳ ହେଉଛନ୍ତି, ତ ସେଇ ଜିନିଷଟା ବା ସେଇ ଜିନିଷଟା ଯେତେବେଳେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଖିଲେ, ସେଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁତ ଇନଫ୍ଲୁଏନ୍ସ ହେଲେ ବା ବହୁତ ପ୍ରଭାବିତ ହେଲେ ଗାନ୍ଧିଜୀଙ୍କ ପ୍ରତି ନା। ତ ସେଇଠୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଗାନ୍ଧିଜୀଙ୍କର ବା ମିତ୍ରଟା ବଢ଼ିଲା। ଠିକ୍ ଅଛି ନା, ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀ ସେଇଠୁ ଚିହ୍ନା ଚିହ୍ନି ହେଲେ। ଠିକ୍ ଅଛି ନା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍, ଆମର ଯେଉଁ ଖେଡ଼ା ସତ୍ୟାଗ୍ରହ ହେଇଥିଲା, ପୁଣି ଖେଡ଼ା ସତ୍ୟାଗ୍ରହ ହେଇଥିଲା ଟିକେ ନା ପିଲାମାନେ, ହଁ ଖେଡ଼ା ସତ୍ୟାଗ୍ରହ ହେଇଥିଲା କ'ଣ ପାଇଁ ବା ଖେଡ଼ା ସତ୍ୟାଗ୍ରହ କେଉଁ ଯୋଗୁଁ ରିଲେଟେଡ଼ ପିଲାମାନେ ଲୋକ ଫେଲୁଅର୍ ଅଫ୍ କ୍ରପ୍ସ ବା ଟ୍ୟାକ୍ସ ଏକ୍ଜାମ୍ପସନ୍ କ'ଣ ପାଇଁ? କାରଣ ସେଇଟା ଆମର ତ ବର୍ଷା ହେଲାନି, ତ ସେଇ ଯୋଗୁଁ ବା ବର୍ଷା ହେଲାନି, ଚାଷବାସ ହେଇପାରିଲାନି, ତ ଶସ୍ୟ ଉତ୍ପାଦନ ବି ହେଇପାରିଲାନି, କିନ୍ତୁ ଇଂରେଜମାନେ ବାଧ୍ୟ ହୋଇକି କର ମାଗୁଥିଲେ, ତ ସେଇ ଯୋଗୁଁ ହେଲା ଖେଡ଼ା ସତ୍ୟାଗ୍ରହ। ତାପରେ ଖେଡ଼ା ସତ୍ୟାଗ୍ରହ ବି ଗାନ୍ଧିଜୀ ସଫଳ ଭାବେ ବା ଯେତେବେଳେ ଗାନ୍ଧିଜୀ ସତ୍ୟାଗ୍ରହ କଲେ ସରକାରଙ୍କ ଉପରେ ବା ପ୍ରେସର କଲେ, ଖେଡ଼ା ଯେଉଁ ଟ୍ୟାକ୍ସଟା ବା ଟ୍ୟାକ୍ସ ଯେଉଁ ଆଦାୟ ହେଉଥିଲା ସେ ଟ୍ୟାକ୍ସ ଆଦାୟ ବି ବ୍ରିଟିଶ ସରକାର ବନ୍ଦ କଲେ ବା ଖେଡ଼ା ସତ୍ୟାଗ୍ରହ ସକ୍ସେସଫୁଲ୍ ହେଲା। ଗାନ୍ଧିଜୀ ଯେତେବେଳେ ଯାଇକି ଖେଡ଼ା ସତ୍ୟାଗ୍ରହକୁ ସକ୍ସେସଫୁଲ୍ କରାଇଲେ। ଠିକ୍ ଅଛି ନା। ତ ଚାଲ ଯିବା 16 ନମ୍ବର କ୍ୱେଶ୍ଚିନ୍ କି ପିଲାମାନେ। ତାପରେ ପିଲାମାନେ ହେଲା କ'ଣ ନା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ସେଇଟା ପିଲାମାନେ କେବେ ହେଇଥିଲା? ପିଲାମାନେ ମନେ କହ 1918 ମସିହାରେ ଆମର ହେଇଥିଲା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ଟା ଫାଷ୍ଟ ହେଇଥିଲା ଖେଡ଼ା ସତ୍ୟାଗ୍ରହ, ଫାଷ୍ଟ ହେଲା ଖେଡ଼ା, ତାପରେ ହେଲା ଅହମ୍ମଦାବାଦ। ଠିକ୍ ଅଛି ନା। ବେଳେବେଳେ ଏମିତିଆ କ୍ରୋନୋଲୋଜିକାଲ ଅର୍ଡ଼ର ପଚାରିଦିଏ ପିଲାମାନେ, ଫାଷ୍ଟ ଚମ୍ପାରନ ହେଲା କି ଫାଷ୍ଟ ଖେଡ଼ା ହେଲା କି ଫାଷ୍ଟ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଲା? ପିଲାମାନେ ମନେ ରଖ ଫାଷ୍ଟ ହେଲା ଚମ୍ପାରନ, ତାପରେ ହେଲା ଖେଡ଼ା, ତାପରେ ହେଲା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ଠିକ୍ ଅଛି ନା। ଏଇ ଜିନିଷଟା ପୁରା ମନେ ରଖ ବା ଖାତାରେ ଏଇ ସିକ୍ୱେନ୍ସରେ ଥରେ ଲେଖିଦେଇଥ, ଗୋଟେ କ୍ୱେଶ୍ଚିନ୍ ଆଗରୁ ପ୍ରିଭିୟସ୍ ଇୟର୍ରେ ପଚାରିଛି। ତାପରେ ପିଲାମାନେ ଆମର ଯେଉଁ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ଟା କ'ଣ ପାଇଁ ହେଇଥିଲା ପିଲାମାନେ? ଅହମ୍ମଦାବାଦରେ ନୁହଁ ଗୋଟେ ମିଲ୍ ଥିଲା, ସେଇଟା ହେଲା କଟନ୍ ମିଲ୍ ବା ଅହମ୍ମଦାବାଦରେ ବହୁତ ସାରା କଟନ୍ ମିଲ୍ ଥିଲା ବା ଅହମ୍ମଦାବାଦ ଫେମସ୍ କ'ଣ ପାଇଁ? କଟନ୍ ମିଲ୍ ପାଇଁ। ଠିକ୍ ଅଛି। ଏ କଟନ୍ ମିଲ୍ରେ ନୁହଁ ବହୁତ ସାରା ମୂଷା, ଯେମିତି କଟନ୍ ମିଲ୍ରେ କ'ଣ ଥାନ୍ତି? ମୂଷା ଥାନ୍ତି। ତ ସେଇ ମୂଷା ଯୋଗୁଁ ବହୁତ ସାରା ୱାର୍କରଙ୍କ ଭିତରେ ନୁହଁ ପ୍ଲେଗ୍ ମହାମାରୀ ବ୍ୟାପି ଯାଇଥିଲା। ଯେହେତୁ ପ୍ଲେଗ୍ ମହାମାରୀ ବ୍ୟାପି ଯାଇଥିଲା ୱାର୍କରମାନଙ୍କ ଭିତରେ, ତ ସେଇ ଟାଇମ୍ରେ ନୁହଁ ୱାର୍କରମାନେ ଆଉ ମିଲ୍କୁ କାମ କରିବାକୁ ହିଁ ଆସିଲେନି। ଅବଭିୟସ୍ଲି କଥା ପ୍ଲେଗ୍ ମହାମାରୀ ଚାରିଆଡ଼େ ବ୍ୟାପୁଛି, ତ ୱାର୍କରମାନେ କ'ଣ ହେଲା ମିଲ୍କୁ କାମ କରିବାକୁ ଆସିବା ବନ୍ଦ କରିଦେଲେ। ତ ସେଥିପାଇଁ ସେଠାକାର ଯେଉଁ ମିଲ୍ ମାଲିକମାନେ ଥିଲେ ସେମାନେ କ'ଣ କଲେ ନା ଗୋଟେ ସିଷ୍ଟମ୍ ବା ଗୋଟେ ଅଫର୍ ବାହାର କଲେ, ଯେଉଁଥିରେ କି ଯେଉଁମାନେ ଆସିକି ମିଲ୍ରେ କାମ କରେ ତାଙ୍କ ଦରମା ଡବଲ୍ କରିଦେଲେ ବା 100% ବା ବଢ଼େଇ ଦେଲେ ତାଙ୍କ ଦରମା। ଯେତେବେଳେ ଯେଉଁ ୱାର୍କରମାନେ ଛାଡ଼ିକି ଯାଇଥିଲେ କି ଯେତିକି ଦରମା ସେ ଆଗରୁ ପାଉଥିଲେ ତାଠୁ ଅଧିକ ଦରମା ମିଳୁଛି, ଯେତେବେଳେ ଏଇ ଜିନିଷଟା ଜାଣିବାକୁ ପାଇଲେ ନା, ସେତେବେଳେ ୱାର୍କରମାନେ ପୁଣି ରିଟର୍ନ ମାଇଲେ କେଉଁଠିକି? ମିଲ୍କି। ଯେତେବେଳେ ପୁଣି ରିଟର୍ନ ଆସିଲେ କାମକୁ, ସେଇ ଟାଇମ୍ରେ କ'ଣ ନା ବହୁତ ପୁଣି ଥରେ ଯେତିକି ଲୋକ କାମ ଛାଡ଼ିକି ଯାଇଥିଲେ ପୁଣି ସେତିକି ଲୋକ ପୁଣି ପଳେଇ ଆସିଲେ। ଯେହେତୁ ପୁଣି ସେତିକି ଲୋକ ପଳେଇ ଆସିଲେ ନା, ତ ସେଥିପାଇଁ ଆଉ ମିଲ୍ ମାଲିକ କହିଥିଲେ ଯେ ଆମେ 100% ସାଲାରୀ ଇନକ୍ରିଜ୍ କରିବୁ, କିନ୍ତୁ ସିଏ ସେଇ ଜିନିଷଟା 20% କଲେ, 100% କଲେନି। ତ ସେଥିପାଇଁ ଯେଉଁ ୱାର୍କରମାନେ ଥିଲେ ସିଏ ରାଗିକି ପ୍ରୋଟେଷ୍ଟ କଲେ। ଠିକ୍ ଅଛି ନା। ସେଇ ଯେଉଁ ପ୍ରୋଟେଷ୍ଟଟା ହେଲା ସେଇଟା ହେଲା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ପୁଣି ଆଉ ଗୋଟେ କାରଣ ପାଇଁ, କାରଣ ସେଇ ଟାଇମ୍ରେ ନୁହଁ ଅହମ୍ମଦାବାଦରେ ନୁହଁ ପୁରା ଦରଦାମ ବହୁତ ବୃଦ୍ଧି ହେଇଯାଇଥିଲା ବା ଇନଫ୍ଲେସନ୍ ବଢ଼ିଯାଇଥିଲା। ସେଥିପାଇଁ ୱାର୍କରମାନେ ବି ଡିମାଣ୍ଡ କରୁଥିଲେ କି ଆମ ସାଲାରୀ ବୃଦ୍ଧି ହେଉ ବୋଲି। ଠିକ୍ ଅଛି ନା। ତ ସେଇ ଯୋଗୁଁ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ଟା ହେଲା। ତାପରେ ଗାନ୍ଧିଜୀ କ'ଣ ନା ଗାନ୍ଧିଜୀକୁ ଡାକିଲେ, ଗାନ୍ଧିଜୀ ଯାଇକି ସେଠି କ'ଣ ନା ଅନଶନ କଲେ। ଅନଶନ କରିକି ସେଇ ଅନଶନ ମାନେ ହେଲା ଯେ ଗାନ୍ଧିଜୀ କିଛି ଖାଇଲେନି ପିଇଲେନି, ଉପାସ ଯାଇକି ବା ଅନଶନ କଲେ, ଯାହାଫଳରେ କି ୱାର୍କରମାନେ ଯେଉଁ ମିଲ୍ ମାଲିକମାନେ ବାଧ୍ୟ ହୋଇକି ଗାନ୍ଧିଜୀଙ୍କ କଥା ଶୁଣିଲେ। ଗାନ୍ଧିଜୀ କଥା ଯେତେବେଳେ ଶୁଣିଲେ, କିନ୍ତୁ ମିଲ୍ ମାଲିକମାନେ ରାଜି ହେଲେନି ଯେ ଆମେ 100% ସାଲାରୀଟା ବଢ଼େଇବୁ। ମିଲ୍ ମାଲିକମାନେ କହିଲେ ଆମେ 50% ସାଲାରୀ ବଢ଼େଇବୁ ହେଲା। ଏଇ କଥା ଶୁଣିଗଲା ପରେ ପୁଣି ୱାର୍କରମାନେ ପୁଣି ପ୍ରୋଟେଷ୍ଟ କଲେ। ତାପରେ ୱାର୍କରମାନେ କହିଲେ ନ କି ଆଉ ନାଇଁ ଆମକୁ 100% ସାଲାରୀ ଦରକାର, କିନ୍ତୁ ଗାନ୍ଧିଜୀ କହିଲେ ନ କି ଥାଉ 35% ସାଲାରୀ ହିଁ ବୃଦ୍ଧି କରାଯିବ। ତ ଏଇ କଥା ମିଲ୍ ମାଲିକମାନେ ମାନିଲେ, ୱାର୍କରମାନେ ବି ମାନିଲେ। ତ ଏଇ ସତ୍ୟାଗ୍ରହଟା ସେଇଠିକିନା ସକ୍ସେସଫୁଲ୍ ହେଲା। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଯେଉଁ ସତ୍ୟାଗ୍ରହଟା ଥିଲା ସେଇଠିକିନା ସକ୍ସେସଫୁଲ୍ ହେଲା। ଠିକ୍ ଅଛି ନା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କି
ପିଲାମାନେ ଗାନ୍ଧିଜୀ ଯେଉଁ ସେଣ୍ଟ୍ରାଲ୍ ମେଥଡ଼ ମାନେ ଗାନ୍ଧିଜୀ ଯେତେବେଳେ ଯେତିକି ସବୁ ଆମର ଆନ୍ଦୋଳନ ହେଉଥିଲା ତ ସେଇ ଆନ୍ଦୋଳନରେ ଗାନ୍ଧିଜୀଙ୍କର ପ୍ରଥମ ମେଥଡ଼ ବା ମୂଳ ମେଥଡ଼ କ'ଣ ଥିଲା, କ'ଣ କରିକି ସେ ସବୁତିକ ଆନ୍ଦୋଳନ ଜିତୁଥିଲେ। ପିଲାମାନେ ମନେ ରଖି ସବୁ ଜାଗାରେ ସେ ସତ୍ୟାଗ୍ରହ କରିକି ହିଁ ଜିତୁଥିଲେ। ଠିକ୍ ଅଛି ନା, ସବୁ ଜାଗାରେ ସେ ସତ୍ୟାଗ୍ରହ କରିକି ଆନ୍ଦୋଳନ ଗୁଡ଼ା ଜିତୁଥିଲେ। ଠିକ୍ ଅଛି ନା, ସେମିତି ସେ କ'ଣ କ'ଣ ସତ୍ୟାଗ୍ରହ ଯଦି କରୁଛନ୍ତି କହିବି। ଫାଷ୍ଟ କରିଥିଲେ କ'ଣ ନା ଚମ୍ପାରନ୍ ଇଣ୍ଡିଆରେ, ଚମ୍ପାରନ୍, ତାପରେ ଖେଡ଼ା, ତାପରେ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ଠିକ୍ ଅଛି ନା, ତାପରେ ସଲ୍ଟ ସତ୍ୟାଗ୍ରହ, ତାପରେ କ୍ୱାଇଟ୍ ଇଣ୍ଡିଆ ସତ୍ୟାଗ୍ରହ ବା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ। ଏତିକି ସତ୍ୟାଗ୍ରହ ବା ମେଜର ସତ୍ୟାଗ୍ରହ ଗାନ୍ଧିଜୀ କରିଛନ୍ତି, ଯାହା ବିଷୟରେ ମୁଁ ଆଗକୁ କହିଦେବି। ଠିକ୍ ଅଛି ନା, ଆଉ ଆକୁ ନୁହଁ ମୁଁ ପୁରା ସିଷ୍ଟମାଟିକାଲି ୱେରେ ନୋଟ୍ରେ ମେନସନ୍ କରିଛି, ଯେଉଁଟା ମୁଁ ଫାଷ୍ଟ ଦେଖେଇ ନୋଟ୍ରେ ମେନସନ୍ କରିଛି। ଯଦି ବିଲିଭ୍ ନ ହେଉଛି ମୁଁ ଆଉ ଟିକେ ଦେଖେଇ ଦିଏ ପିଲାମାନେ, ଟିକେ ଲାଇନ୍ରେ ତ ଟିକେ ଦେଖ ଏଠି ପିଲାମାନେ। ଫାଷ୍ଟ ଆମର ଟିକେ ନାଗୁରୁ ଏଠି ଆମର ଦେଖ ଏଠି ହେଇଟି ଫାଷ୍ଟ ଏଠି ଦେଖ ଚମ୍ପାରନ୍ ସତ୍ୟାଗ୍ରହ 1917 ମସିହାରେ ଆମର ଯେଉଁ ଚମ୍ପାରନ୍ ସତ୍ୟାଗ୍ରହ ବିଷୟରେ ଏଠି ଲେଖା ହେଇଛି ପୁରା ଓଡ଼ିଆରେ। କେମିତି ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଭାରତୀୟ ଆନ୍ଦୋଳନ ଥିଲା ଚମ୍ପାରନ୍ ସତ୍ୟାଗ୍ରହ ପୁରା ଡିଟେଲ୍ ଏଠି ଲେଖାଯାଇଛି। ଠିକ୍ ଅଛି ନା, ତା ତଳକୁ ପିଲାମାନେ ଜାଣି ଦେଖିବେ ଚମ୍ପାରନ୍ ସତ୍ୟାଗ୍ରହ। ଦେଖନ୍ତୁ ଚମ୍ପାରନ୍ ସତ୍ୟାଗ୍ରହରେ ଗାନ୍ଧିଜୀ କିଏ ଡାକିଥିଲେ, ଏଇଠି ରାଜକୁମାର ଶୁକ୍ଳା, ଏଠି ପୁରା ମେନସନ୍ ଅଛି ରାଜକୁମାର ଶୁକ୍ଳା। ଠିକ୍ ଅଛି ନା, ତିନି କାଠିଆ ପ୍ରଥା ସବୁ ଜିନିଷ ଏଇଥିରେ ପୁରା ମେନସନ୍ ଅଛି, ପୁରା ଲାଇନ୍ ବାଇ ଲାଇନ୍। ଆକୁ ଯଦି ଆପଣ ଥରକରେ ଭଲସେ ପଢ଼ିଦେବେ ତାହେଲେ ଆପଣଙ୍କର ଗାନ୍ଧିଜୀଙ୍କ ରିଲେଟେଡ଼୍ ସବୁ ଜିନିଷ ଆରାମସେ କ୍ଲିୟର୍ ହେଇଯିବ। ଠିକ୍ ଅଛି ନା, ତ ଚାଲନ୍ତୁ ଆଉ ଟିକେ ତଳକୁ ପିଲାମାନେ ଦେଖନ୍ତୁ। ଏଠି ଦେଖନ୍ତୁ ଖେଡ଼ା ଆନ୍ଦୋଳନ ବିଷୟରେ ଏଠି ପୁରା ଭଲସେ ଖେଡ଼ା ଆନ୍ଦୋଳନ କେବେ ଷ୍ଟାର୍ଟ ହେଇଥିଲା, କ'ଣ ହେଇଥିଲା, ମାନେ କେଉଁ ଲୋକମାନେ କ'ଣ ଦାବି କରିଥିଲେ, ପୁରା ଡିଟେଲରେ ପୁରାପୁରି ଆପଣଙ୍କୁ ଭଲସେ କୁହାଯାଇଛି ଖେଡ଼ା। ତାପରେ ଏଇଠି ରାଓଲାତ ଆକ୍ଟ ବିଷୟରେ କୁହାଯାଇଛି। ଠିକ୍ ଅଛି ନା, ଖେଡ଼ା ଆନ୍ଦୋଳନ, ଚମ୍ପାରନ୍ ଆନ୍ଦୋଳନ, ଠିକ୍ ଅଛି ନା, ସବୁ ବିଷୟ ରାଓଲାତ ଆକ୍ଟ ବିଷୟରେ ସବୁ ବିଷୟରେ ପୁରା ବଢ଼ିଆ ସେ ପୁରା ଡିଟେଲରେ ପୁରା ଏଇଥିରେ ପୁରା ବୁଝା ହେଇଛି। ଠିକ୍ ଅଛି, ଆକୁ ଆପଣଙ୍କର ଥରଟେ ଭଲସେ ପଢ଼ିଦେବେ। ଥରଟେ ଭଲସେ ପଢ଼ିଦେଲା ପରେ ଆପଣଙ୍କର ସବୁ ଜିନିଷ କ୍ଲିୟର୍ ହେଇଯିବ। ଠିକ୍ ଅଛି ନା, ଏଇଠି ଦେଖନ୍ତୁ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ବିଷୟରେ ଏଇଠି ମୁଁ କହିଛି, ଲେଖା ହେଇଛି ଏଇଠି। ठीक है, ये अहमदाबाद मिल स्ट्राइक ये हेडिंगटा ध्यान सहित कि अहमदाबाद ये मिल स्ट्राइक अहमदाबाद मिल स्ट्राइक विषय कहुई। तापर पे अति तलू अति जी ये खिलाफत आंदोलन विषय भी कही गांधीजी केमती भूमिका कौन करते। फास्ट ये खिलाफत आंदोलन कौन सब जिन पे डिटेल वे लिखाई। आप थे रिड मारिदेवे कारण जेहेतु ओडिया लिखाई ना पढ़िया भी मजा लगे भल लगे पढ़िया। ठीक अच्छे ना, आ जो नोटा नुह मो पाखापाखि 5टी बही 5टी बही यूट्यूब्रे सॉरी टेलीग्राम रे बहुत सारा आर्टिकल आमर जो बहुत सारा जो आर्टिकल बहुत सारा वेबसाइट बहुत सारा बही मुझे पढ़िकी ही जिनसा बनई। ठीक अच्छे ना, तो आपण मैंने कौन करेंगे ताको भलसे पढ़ीदेवे कारण मुझे तो बहुत जिन खोजिकी बनई तो आपको ये जिन खोजा पड़ोनी गोटे जगह सब जिन आप पाइबे। देखुन ना पूरा बढ़िया से सब जिन अच्छे। तो चलते आम क्वेश्चन आड़क जा पिलाने नोटा आपण मैंने देखिले केमी मु नोटा पूरा भलसे बनई। जदि आप नवाक चाहते ना तो मात्र 100 टଙ୍କା ଦେଇକି ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ପୁଣି ଏମିତି ନୁହଁ ଯେ 100 ଟଙ୍କାଟା ଆପଣ ପ୍ରତିବର୍ଷ ଦେବେ, ଏମିତି ନୁହଁ। ପୁରା 100 ଟଙ୍କା ନେଇକି ଲାଇଫ୍ ଟାଇମ୍ ବା ସାରା ଜୀବନ ବା ଯେତିକି ଯାଏଁ ଟେଲିଗ୍ରାମ ଚ୍ୟାନେଲଟା ଅଛି ତ ଆପଣ ଲାଇଫ୍ ଟାଇମ୍ ଯାଏଁ ଏଇ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ। ଖାଲି ଏଇ ନୋଟ୍ ନୁହଁ, ସବୁ ନୋଟ୍ ମିଳିବ। ଯେମିତିକି ମ୍ୟାଥର ମିଳିବ ସିଷ୍ଟମାଟିକାଲି। ଏବେ ତ କରିନି ମୁଁ, ଆଗକୁ ଯେତେବେଳେ କରିବି ପୁରା ସିଷ୍ଟମାଟିକାଲି ମ୍ୟାଥର ନୋଟ୍ସ ଦେବି। ତାପରେ ହିଷ୍ଟ୍ରିର ଯେତିକ ସବୁ ଅଛି, ମଡ଼ର୍ଣ୍ଣ ହିଷ୍ଟ୍ରି ହେଉ, ଆମର ଆନ୍ସିଏଣ୍ଟ ହିଷ୍ଟ୍ରି ହେଉ, ମେଡ଼ିଭାଲ୍ ହିଷ୍ଟ୍ରି ହେଉ, ଓଡ଼ିଶା ହିଷ୍ଟ୍ରିର ଯେତିକ ଥିବ ସବୁ ନୋଟ୍ସ ବି ଆପଣଙ୍କୁ ମିଳିଯିବ। ତାପରେ ଆପଣଙ୍କୁ କ'ଣ ମିଳିବ, ଚାଇଲ୍ଡ ଡେଭଲପମେଣ୍ଟ ବା ପେଡ଼ାଗୋଜି ଆପଣଙ୍କୁ ମିଳିଯିବ। ସେମିତି ହିଷ୍ଟ୍ରି ଗଲା, ଚାଇଲ୍ଡ ଡେଭଲପମେଣ୍ଟ ଗଲା, ମ୍ୟାଥ୍ ଗଲା। ଠିକ୍ ଅଛି, ଯଦି ଆପଣମାନେ ସିବିଜେଡ୍ ଆସ୍ପିରାଣ୍ଟ ହେଇଥାନ୍ତି ତାହେଲେ ବଟାନି ଆଉ ଜୁଲୋଜିର ନୋଟ୍ସ ବି ପାଇପାରିବେ। କେମିଷ୍ଟ୍ରିର ନୋଟ୍ସ ବି ଆପଣଙ୍କୁ ମିଳିବ। ଠିକ୍ ଅଛି ନା, ତ ଭେରିୟସ୍ ସବଜେକ୍ଟ ମ୍ୟାଥ୍ ରିଜନିଂ ସବୁ ପ୍ରକାର ସବଜେକ୍ଟର ପୁରା ପ୍ରିସାଇଜ୍ ନୋଟ୍ସ ପୁରା ଯେମିତି ବୁଝିଗଲା ଭଳିଆ କ୍ଲାସ୍ ନୋଟ୍ସରୁ ଆରମ୍ଭ କରି କୋଶ୍ଚିନ୍ଠୁ ଆରମ୍ଭ କରି ବହୁତ ସାରା ବୁକ୍ସ ଯେମିତି ଏନ୍ସିଆର୍ଟିର ସବୁତକ ବୁକ୍ସର PDF ଏଇଠିକିନା ପାଇଯିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକ ବୁକ୍ସ ଅଛି ତା PDF ପାଇଯିବେ। ଯେତିକ ଇମ୍ପୋର୍ଟାଣ୍ଟ ବୁକ୍ସ ଯେଉଁଟାକି କମ୍ପିଟେଟିଭ୍ ପାଇଁ ଇମ୍ପୋର୍ଟାଣ୍ଟ ବା କମ୍ପିଟେଟିଭ୍ ଲାଇନ୍ରେ ଯେଉଁଟା ବୁକ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ତା PDF ବି ଆପଣ ମୋ ଚ୍ୟାନେଲରେ ପାଇଯିବେ। ତା ଛଡ଼ା ଆଉ ଗୋଟେ ବଢ଼ିଆ ଜିନିଷ ଆମ ବା ଟେଲିଗ୍ରାମରେ ପାଇବେ, ସବୁତକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଲା। ଯେତିକି ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 5-7 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଏକ୍ଜାମ୍ର ଯେମିତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓଡବ୍ଲ୍ୟୁଏସ୍ର ଯେତିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ, OTPSର ଯେତିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉ, ସବୁ କୋଶ୍ଚିନ୍ ବା ମୋ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ ହେଲା। ଆଉ ତ କ୍ଲାସ୍ରେ ଯେତିକି ସବୁ ମୁଁ MCQ କରାଏ ମକ୍ ଟେଷ୍ଟ ଗୁଡ଼ା ତାକୁ ବି ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଠିକ୍ ଅଛି ନା, ତ ଆଜି ନାହିଁ କାଲି ଯେମିତି ହେଲେ ଜଏନ୍ କରିବେ।
ठीक है ना बहुत बेनिफिटेड अच्छी पे बहुत बढ़िया टेलीग्राम चैनल बहुत बढ़िया जिन आप बहुत बढ़िया कंटेंट भी पाइबे पे तो आई थिंक आप जॉइन करूँ तापर लाभ उठा ना जब आप पैसा नहीं जॉइन करेंगे किसी कथा नहीं मो तो यूट्यूब सब क्लास फ्री पढ़ी ना तो फ्री पढ़ा फ्री पढ़ी आप नोट भी बनई पारे ठीक अच्छे ना एथेर भी किसी असुविधा नहीं एमती बाध्य नुह आप खाली जॉइन कले ही भल जिन पाइबे मुझे पूरा फ्री ही सब जिन दूसरी आप फ्री पढ़ा चाहते फिर भी फ्री पढ़ाते ठीक अच्छे ना चलो जी नेक्स्ट क्वेश्चन आड़ चलो जी पे कौटी आम पढ़ी पे 17 नंबर क्वेश्चन बोधे पे शेष कले आम 17 नंबर क्वेश्चन था आम गांधीजी आम कौटी सत्याग्रह पे करते टिके नाकु पे 17 नंबर क्वेश्चन बोधे आम शेष करते टिके नाकु पे हाँ 17 नंबर क्वेश्चन कौन थी मैंने गांधीजी जो सब आंदोलन पे करते कोर कौन नहीं करते पे सत्याग्रह ही सेंट्रल मेथड था कौन सत्याग्रह ठीक अच्छे ना तापर पे आमर जो रावलता आक्टा नुह आमर केबे पास होता पे मन रख रावलता आक्टा आमर 1919 पास होता रावलता आक्टा कौन रावलता आक्टा या जे जिते बड़े कौन इंडियान कौन इंडियान उपर जदि कौन ब्रिटिश लोकर जदि ब्रिटिश आर्मी हो ब्रिटिश पुलिस मैन हो जदि कौन प्रकार जब डाउट है ना इंडियान उपर सी इंडियान होते जी डाउट है ना सी बिना अपिल बिना किसी अपिल हो खाली डाउट है सी नहीं 2 वर्ष जेल कारादंड करेंगे यही गोटे नियम आसता जोटा रावलता आक्ट ठीक अच्छे ना ये रावलता आक्टा नुह कौटी जब पास होता पचारे पे मन रखु आमर इम्पेरिकाल लेजिस्लेटिव काउंसिल आमर पास होता रावलता आक्टा आमर कौटी इम्पेरिकाल लेजिस्लेटिव काउंसिल आम रावलता आक्टा पास होता ठीक अच्छे ना तापर आमर रावलता आक्ट को नुह गांधीजी बहुत विरोध कले कारण ये आक्टा एमती गोटे आक्ट था कि गोटे लोक किसी दोष करू कि न करू जब खाली इंग्रेज सरकार डाउट कर जेल भर्ती करदेवे यहाँ मैंने बहुत मानने खराब आक्ट था है तो गांधीजी ये आक्ट विरुद्ध में सत्याग्रह स्टार्ट करते स्टार्ट करते आक्ट विरुद्ध में ठीक अच्छे ना तापर गांधीजी नु आपको गोटे गांधीजी आपको कौन कहले पे मन अच्छे ना गांधीजी आपको कहले ब्लैक आक्ट तो गांधीजी आ विरुद्ध कौन सत्याग्रह स्टार्ट करते तो गांधीजी आपको भी कहले कौन ब्लैक आक्ट ठीक अच्छे ना आ गांधीजी बहुत विरोध कले ठीक अच्छे ना तो चलो जी नेक्स्ट क्वेश्चन की पे आमर ये पे रावलता आक्ट नुह कौन पावर दिए ब्रिटिश गवर्नमेंट को कौन पावर दिए ठीक अच्छे ना तो मन रख डिटेंशन विदाउट ट्रायल माने सांगे सांगे ताको जेल पठेदेवे है किसी ट्रायल फायल दरकार नहीं कोर्टर केस फेस किसी लड़ाई दरकार नहीं ताको डाउट है मैंने जेल भर्ती करदे ये रावलता आक्ट जो न गोटे बहुत बड़ आंदोलन है जहाँ कि जालियानाबाग आंदोलन सरी जालियानाबाग हत्याकांड जालियाना टिक्कानागु रावलता आक्ट जो न बहुत बड़ इनसीडेंट है जोटा है कि जालियाना वाक है माँ कहूँ जालियानाबाग कौन फास्ट क्वेश्चन करूँ लिखाई व्वेयर इज द जालियानाबाग मैसेकर टेक्स प्लेस कौटी कि जालियानाबाग मैसेकरटा है पे मन करूँ जालियानाबाग मैसेकरटा नुह अमृतसर है कौटी पे अमृतसर टिके ना अमृतसर जालियानाबाग मैसेकरटा है पे जालियानाबाग मैसेकरटा कौन मुझे प्लान आमर से टाइम नुह कि ये रावलता आक्ट विरुद्ध नुह बहुत सारा स्वाधीनता संग्रामी कौन कले कि विरोध प्रदर्शन कले रैली बाहर कले बहुत प्रकार मार्च कले तो से जिनटा को दमन करने को नुह गोटे थर एमती सॉरी बहुत सारा मार्च बाहर कले तो से बहुत सारा प्रोमिनेंट लीडर गुड़ा नु आरेस्ट हो गले कारण नियम था जदि इंग्रेज सरकार क्या डाउट करेंगे आरेस्ट करेंगे जेहतु मैंने जालियाना सॉरी जेहतु मैंने रावलता आक्ट विरुद्ध में एम गोटे मार्च बाहर कर विरोध कर तो से जो प्रोमिनेंट लीडर गुड़ा ना पंजाब में आरेस्ट करते किए ब्रिटिश सरकार आरेस्ट करते तो से सेठाकार जो लोक थे से 13 मार्च रे अमृतसर गोटे पब्लिक ग्राउंड अमृतसर गोटे पब्लिक ग्राउंड जोटा कि जालियानाबाग पब्लिक ग्राउंड से गोटे थाए से नुह से सब एकाठी हेले कौन पाई गोटे पीसफुल मार्च प्रोटेस्ट करेंगे गोटे प्रोटेस्ट करेंगे लोक मैंने एकाठी हेले तो एक कथा जितेबाला सेठाकार से गोटे जेनेल डायर सरी से गोटे पुलिस अफिसर आर्मी चीफ जड़े जेनेल जड़े आर्मी जेनेल जड़े से जिते रिक्रुट थे से ड्यूटी से एरिया दिखाई तो कान को जो खबर गलानी सी कौन कले सेना सामंत धरिकी आसिले ना जेनेल डायर ये जेनेल डायर आसिले
ଠିକ୍ ଅଛି ନା। ଜେନେରାଲ ଡାୟାର ଆସିଲେ ଆଖି କାନ ମୁଜିକି ବା ମାନେ କାହାକୁ ଦେଖିଲେନି, ଲୋକମାନଙ୍କୁ ୱାର୍ଣ୍ଣିଂ ବି ଦେଲେନି, ଆସି ସିଧା ଗୁଳି ଚଲେଇଲେ। ଯେହେତୁ ଏତେ ସାରା ଲୋକ ଏକାଠି ଅଛନ୍ତି ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ କରିବେ ବୋଲି, ତ ସିଏ କ'ଣ ନା ତାଙ୍କ ଉପରେ ପୁରା ଗୁଳି ଚଲେଇଲେ। ଯେହେତୁ ଲୋକଙ୍କ ଉପରେ ଗୁଳି ଚଲେଇଲେ, ଲୋକମାନେ ମାନେ ଯିବାକୁ ବି ରାସ୍ତା ପାଇଲେନି, ସାଙ୍ଗେ ସାଙ୍ଗେ ଲୋକଙ୍କର ବା ବହୁତ ସାରା ଲୋକଙ୍କୁ ସେଇଠିକିନା ମାରିଦେଲେ ବା ସୁଟ୍ ଆଉଟ୍ କରି ମାରିଦେଲେ। କୁହାଯାଇଛି ପାଖାପାଖି ବା ରେକର୍ଡ଼ରେ ମେନସନ୍ ଅଛି ପିଲାମାନେ 379 ଲୋକଙ୍କୁ ବା 379 ଲୋକଙ୍କର ଡେଥ୍ ହେଇଥିଲା, କିନ୍ତୁ ଆକ୍ଚୁଆଲି 1000+ ଲୋକଙ୍କର ଡେଥ୍ ହେଇଥିଲା, ଆଉ 2000+ ଲୋକଙ୍କର ବା 2000+ ଲୋକ ଇଞ୍ଜର ହେଇଥିଲେ ବା ଆଘାତ ହେଇଥିଲେ। ଠିକ୍ ଅଛି ନା। ତାପରେ ନେକ୍ସଟ ଇଏକୁ ତାପରେ ପିଲାମାନେ ଆମର ଜାଲିଆନାବାଗ ମାସେକରଟା ଆମର କେବେ ହେଇଥିଲା ପିଲାମାନେ ମନେ ରଖ। ଜାଲିଆନାବାଗ ମାସେକରଟା ଆମର 13 ଏପ୍ରିଲ 1919 ମସିହାରେ ଆମର ଜାଲିଆନାବାଗ ମାସେକର ହେଇଥିଲା। ସେହିଦିନ ପିଲାମାନେ ଆଉ ଗୋଟେ ଫେଷ୍ଟିଭାଲ୍ ଥିଲା, ଯେଉଁଟା ଯାହାକୁ କୁହାଯାଏ ବୈଶାଖୀ ଫେଷ୍ଟିଭାଲ୍। ବୈଶାଖୀ ଫେଷ୍ଟିଭାଲ୍। ଏଇ ବୈଶାଖୀ ଫେଷ୍ଟିଭାଲ୍ ପାଇଁ ପିଲାମାନେ ସେଇ ବୈଶାଖୀ ଫେଷ୍ଟିଭାଲ୍ ନୁହଁ, ଗୋଟେ ଶିଖ୍ ମାନଙ୍କର ଗୋଟେ ଫେଷ୍ଟିଭାଲ୍। କେଉଁ କମ୍ୟୁନିଟିର? ଶିଖ୍ କମ୍ୟୁନିଟିର ଏଇ ବୈଶାଖୀ ଫେଷ୍ଟିଭାଲ୍ଟା ହେଲା ଗୋଟେ ଫେଷ୍ଟିଭାଲ୍। ସେଇ ଫେଷ୍ଟିଭାଲ୍ ପାଳନ ପାଇଁ ବି କିଛି ଲୋକ ଯାଇଥିଲେ ଏଇଠିକିନା, ଆଉ କିଛି ଲୋକ ଯାଇଥିଲେ ପ୍ରୋଟେଷ୍ଟ କରିବାକୁ, କିଛି ଲୋକ ଯାଇଥିଲେ ଏଇ ଫେଷ୍ଟିଭାଲ୍ ପାଳିବାକୁ। ଯାହାଫଳରେ କି ଜେନେରାଲ ଡାୟାର କିଛି ଆଗପଛ ଦେଖିଲେନି, ସିଧା ଯାଇକି ଗୁଳି ଚଲେଇଲେ। ଲୋକମାନଙ୍କୁ ୱାର୍ଣ୍ଣିଂ ବି ଦେଲେନି। ଜେନେରାଲ ଡାୟାର ଲୋକମାନଙ୍କୁ ୱାର୍ଣ୍ଣିଂ ବି ଦେଲେନି, ସିଧା ଯାଇକି ଗୁଳି ଚଲେଇଲେ। ଠିକ୍ ଅଛି ନା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ହେଲା, ହଁ, କିଏ ଗୁଳି ଚଲେଇବାକୁ କହିଥିଲେ ବା କିଏ ଗୁଳି ଚଲେଇଥିଲେ? ଠିକ୍ ଅଛି ନା। ଏଠି ଲେଖା ହେଇଛି ହୁ ଅର୍ଡ଼ର ଦ ଜେନେରାଲବାଗ ମାସେକର, ବା କିଏ ଯେଉଁ ଜାଲିଆନାବାଗ ମାସେକରକୁ କିଏ ଅର୍ଡ଼ର ଦେଇଥିଲେ? ପିଲା ମନେ ରଖ, ଜେନେରାଲ ଡାୟାର ହିଁ ଅର୍ଡ଼ର ଦେଇଥିଲେ ଜେନେରାଲ ବା ଆମର ଯେଉଁ ଜାଲିଆନାବାଗ ମାସେକରକୁ। ଠିକ୍ ଅଛି ନା। ତାପରେ ସିଏ ନୁହଁ, ଯେହେତୁ ଏଡ଼େ ବଡ଼ ବା ଇନସିଡେଣ୍ଟ କଲେ ବା ଏଡ଼େ ବଡ଼ ହତ୍ୟାକାଣ୍ଡ କଲେ, ସେଥିପାଇଁ ନୁହଁ ରବୀନ୍ଦ୍ରନାଥ ଟାଗୋର, ବହୁତ ଫେମସ୍ ପର୍ସନାଲିଟି ରବୀନ୍ଦ୍ରନାଥ ଟାଗୋର, ତାଙ୍କୁ ଗୋଟେ ଉପାଧି ଦେଇଥିଲେ ଇଂରେଜ ସରକାର। କ'ଣ ପାଇଁ ଉପାଧି ଦେଇଥିଲେ ଜାଣିଛ ନା? ସିଏ ଲିଟରେଚରରେ ସିଏ 1913 ମସିହାରେ ନୁହଁ, 1913 ମସିହାରେ ରବୀନ୍ଦ୍ରନାଥ ଟାଗୋର ନୋବେଲ ପ୍ରାଇଜ୍ ପାଇଥିଲେ। କ'ଣ ପାଇଁ? ତାଙ୍କ ଲିଟରେଚର ବା ସିଏ ଯେଉଁ ପ୍ରବନ୍ଧ ଲେଖନ୍ତି, ଲିଟରେଚର ଲେଖନ୍ତି, ସେଥିପାଇଁ ରବୀନ୍ଦ୍ରନାଥ ଟାଗୋର ନୁହଁ ନୋବେଲ ପ୍ରାଇଜ୍ ପାଇଥିଲେ। ଏଥିପାଇଁ ଆଉ ବହୁତ ସାରା ଲିଟରେଚର କାମ ପାଇଁ ନୁହଁ, ଇଂରେଜ ସରକାର ତାଙ୍କୁ ଯେଉଁ କହନ୍ତି ତାଙ୍କୁ ନାଇଟହୁଡ୍ ଉପାଧି ରବୀନ୍ଦ୍ରନାଥ ଟାଗୋରକୁ ବ୍ରିଟିଶ ସରକାର ଦେଇଥିଲେ। ଯେହେତୁ ଏତେ ବଡ଼ ଇନସିଡେଣ୍ଟ ହେଲା, ତ ରବୀନ୍ଦ୍ରନାଥ ଟାଗୋର କ'ଣ କଲେ ନା ସେଇ ଯେଉଁ ଉପାଧିଟାକୁ ସେ ରିଟର୍ଣ୍ଣ କରିଦେଲେ। କ'ଣ ପାଇଁ ରିଟର୍ଣ୍ଣ କଲେ? କାରଣ ରିଟର୍ଣ୍ଣ କଲାବେଳେ ଗାନ୍ଧିଜୀ କହିଲେ, ଯେଉଁ ରବୀନ୍ଦ୍ରନାଥ ଟାଗୋର କହିଲେ କି ମୁଁ ଯେହେତୁ ଇଂରେଜ ସରକାର ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏତେ ବଡ଼ ଇନସିଡେଣ୍ଟ କରିଛି, ତାଙ୍କଠୁ ଉପାଧି ଯଦି ମୁଁ ନେବି, ତାହେଲେ ମୋତେ ଲାଗିବ ମୁଁ ଗୋଟେ ଖରାପ କାମ କରିଛି ବା ମୋତେ ଲାଜ ଲାଗୁଛି ତାଙ୍କଠୁ ଉପାଧି ନେବାକୁ। ସେଥିପାଇଁ ରବୀନ୍ଦ୍ରନାଥ ଟାଗୋର କ'ଣ କଲେ, ତାଙ୍କ ଉପାଧିଟାକୁ ସେ ରିଟର୍ଣ୍ଣ କରିଦେଲେ ବା ତାଙ୍କ ଯେଉଁ ଟାଇଟଲ୍ ତାଙ୍କୁ ମିଳିଥିଲା ତାକୁ ରିଟର୍ଣ୍ଣ କରିଦେଲେ। ଠିକ୍ ଅଛି ନା। ଏଠି କ୍ୱେଶ୍ଚିନ୍ ଅଛି, କିଏ ରିଟର୍ଣ୍ଣ କଲେ ନାଇଟହୁଡ୍ ଉପାଧିଟାକୁ? ପିଲାମାନେ ମନେ ରଖ, ରବୀନ୍ଦ୍ରନାଥ ଟାଗୋର ନାଇଟହୁଡ୍ ଉପାଧିଟାକୁ ରିଟର୍ଣ୍ଣ କରିଦେଲେ। ଠିକ୍ ଅଛି ନା। ତାପରେ ହଁ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କି। ତାପରେ କେବେ ଆମର ନନ୍ କୋଅପରେସନ୍ ମୁଭମେଣ୍ଟଟା ନୁହଁ, କେବେ ପିଲାମାନେ ଲଞ୍ଚ ହେଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟଟା ପିଲାମାନେ ମନେ ରଖ, 1920 ମସିହାରେ ଆମର ନନ୍ କୋଅପରେସନ୍ ମୁଭମେଣ୍ଟଟା ଲଞ୍ଚ ହେଇଥିଲା। ନନ୍ କୋଅପରେସନ୍ ମୁଭମେଣ୍ଟଟା କ'ଣ ପାଇଁ ଲଞ୍ଚ ହେଇଥିଲା ପିଲାମାନେ? ପ୍ରଥମ ଜିନିଷ, ଏଇ ଜାଲିଆନାବାଗ ମାସେକର ରେସ୍ପନ୍ସରେ ନନ୍ କୋଅପରେସନ୍ ମୁଭମେଣ୍ଟଟା ଆମର ଲଞ୍ଚ ହେଇଥିଲା। କ'ଣ ପାଇଁ? ଜାଲିଆନାବାଗ ମାସେକରରେ। ତାପରେ ପିଲାମାନେ ସେଇଟା ଆମର ଗୋଟେ ଖିଲାଫତ ଆନ୍ଦୋଳନ ଚାଲିଥିଲା, ଯେଉଁଟାକି ମୁସଲିମମାନଙ୍କର ଆନ୍ଦୋଳନ ଥିଲା। ଖିଲାଫତ ଆନ୍ଦୋଳନ ଥିଲା, ମୁସଲିମମାନଙ୍କର ଆନ୍ଦୋଳନ। ସେ ଖିଲାଫତ ଆନ୍ଦୋଳନ ବିରୁଦ୍ଧରେ ବି, ତାପରେ ଆଉ ଗୋଟେ ରାଓଲତା ଆକ୍ଟ ବିରୁଦ୍ଧରେ ବି, ଜାଲିଆନାବାଗ ମାସେକର, ଏଇ ତିନିଟାକ ଯେଉଁ ଚାଲିଥିଲା ବା ସେଇ ଟାଇମ୍ରେ ଏଇ ତିନିଟାକ ଟ୍ରେଣ୍ଡିଂ ନେଇଥିଲା। ତ ସେଥିପାଇଁ ଗାନ୍ଧିଜୀ ତିନିଟାକ ବିରୁଦ୍ଧରେ ବା ଖିଲାଫତ ଆନ୍ଦୋଳନକୁ ସପୋର୍ଟ କରିକି ନନ୍ କୋଅପରେସନ୍ ଆନ୍ଦୋଳନ କରିଥିଲେ ବା ଖିଲାଫତ ଆନ୍ଦୋଳନ। ତାପରେ କ'ଣ ପାଇଁ? ରାଓଲତା ଆକ୍ଟ, ଆଉ ତାପରେ ଜାଲିଆନାବାଗ। ଠିକ୍ ଅଛି ନା। ଜାଲିଆନାବାଗର ରେସ୍ପନ୍ସରେ ଖିଲାଫତ ଆନ୍ଦୋଳନକୁ ସପୋର୍ଟ କରି ଆଉ ରାଓଲତା ଆକ୍ଟକୁ ଅପୋଜ୍ କରି ଗାନ୍ଧିଜୀ କ'ଣ ନା ନନ୍ କୋଅପରେସନ୍ ମୁଭମେଣ୍ଟଟା ଷ୍ଟାର୍ଟ କରିଥିଲେ। କ୍ୱେଶ୍ଚିନ୍ ହେଲା, ଆମର କେବେ ଷ୍ଟାର୍ଟ କରିଥିଲେ? ପିଲାମାନେ ମନେ ରଖ, 1920 ମସିହାରେ, 1920 ଅଗଷ୍ଟ 1ରେ ଆମର ନନ୍ କୋଅପରେସନ୍ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି ନା। ତାପରେ ହଁ, ଜାଲିଆନାବାଗ ମାସେକରଟା ଯଦି କେବେ ହେଇଥିଲା ପିଲାମାନେ? 1919 ମସିହାରେ ଆମର ଜାଲିଆନାବାଗ ମାସେକରଟା ଆମର ହେଇଥିଲା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କି ପିଲାମାନେ। ତାପରେ
ଖିଲାଫତ ମୁଭମେଣ୍ଟଟା ଆମର ଯେଉଁ ନନ୍ କପରେସନ୍ ମୁଭମେଣ୍ଟ ସହ ଯେଉଁ ଲିଙ୍କ୍ ହେଲା କ'ଣ ପାଇଁ ଲିଙ୍କ୍ ହେଲା ବା କେଉଁ ମୁଭମେଣ୍ଟରେ ଆମର ଲିଙ୍କ୍ ହେଲା ପିଲାମାନେ ମନେ ରଖ। ଥରେ ମୁଁ ଭୁଲ ପଢ଼ିଲି। ଆମର ଯେଉଁ ନନ୍ କପରେସନ୍ ମୁଭମେଣ୍ଟଟା ନୁହଁ ବା ହ୍ୱିଚ୍ ମୁଭମେଣ୍ଟ ଇଜ୍ ଲିଙ୍କ୍ ଟୁ ଦ ନନ୍ କପରେସନ୍ ମୁଭମେଣ୍ଟ ଫର୍ କମ୍ୟୁନାଲ୍ ୟୁନିଟି ବା ସେଇ ଟାଇମ୍ରେ ନୁହଁ ଆମର ହିନ୍ଦୁ ମୁସଲିମ୍ ମାନଙ୍କ ଭିତରେ ୟୁନିଟି ନଥିଲା। ଠିକ୍ ଅଛି ନା। କେଉଁ ଆନ୍ଦୋଳନ ଯୋଗୁଁ ବା କେଉଁ ଆନ୍ଦୋଳନକୁ ଗାନ୍ଧୀ ସପୋର୍ଟ କଲେ ବୋଲି ଆମର ହିନ୍ଦୁ ମୁସଲିମ୍ର ୟୁନିଟି ବଢ଼ିଗଲା। ଠିକ୍ ଅଛି ନା। ପିଲାମାନଙ୍କ ଖିଲାଫତ ମୁଭମେଣ୍ଟ କାରଣ ପିଲାମାନେ ସେଇ ଟାଇମ୍ରେ ହିନ୍ଦୁ ଆଉ ମୁସଲିମ୍ ମାନଙ୍କ ଭିତରେ ୟୁନିଟି ନଥିଲା ବା ହିନ୍ଦୁ ମୁସଲିମ୍କୁ ହେଟ୍ କରୁଥିଲେ, ମୁସଲିମ୍ ହିନ୍ଦୁକୁ ହେଟ୍ କରୁଥିଲେ। ତ ସେ ଯୋଗୁଁ ସେଇ ଜିନିଷଟାକୁ କାଉଣ୍ଟର କରିବେ ବୋଲି ଗାନ୍ଧୀଜୀ କ'ଣ କଲେ, ଖିଲାଫତ ମୁଭମେଣ୍ଟକୁ ସପୋର୍ଟ କଲେ। ଯାହାଫଳରେ କି ଗାନ୍ଧୀଜୀ ଯେଉଁ କହନା ହିନ୍ଦୁ ଆଉ ମୁସଲିମ୍ ଭିତରେ ୟୁନିଟି ପୁଣି ଥରେ ଆଣିଲେ। ଠିକ୍ ଅଛି ନା। ତାପରେ ଆମର ଯେଉଁ ସେଇ ଟାଇମ୍ରେ ଯେଉଁ ହେଇଥିଲା ଆମର ନନ୍ କପରେସନ୍ ମୁଭମେଣ୍ଟ ନନ୍ କପରେସନ୍ ମୁଭମେଣ୍ଟଟା ସେଇ ଟାଇମ୍ରେ ହେଇଥିଲା। ସେଇ ଟାଇମ୍ରେ ଗାନ୍ଧୀଜୀ କହିଲେ କି ଯେଉଁ ବ୍ରିଟିଶ ମାନଙ୍କର ଗୁଡ୍ସ ମାନେ ବ୍ରିଟିଶ ମାନଙ୍କର ଯେଉଁ ଦ୍ରବ୍ୟକୁ ପୁରା ବ୍ୟାନ୍ କରିବ। ମାନେ ବ୍ରିଟିଶ ମାନେ ଯାହା ତାଙ୍କ ବା ଇଂଲଣ୍ଡରୁ ଯାହା ବନେଇକି ଆଣୁଛନ୍ତି ତାକୁ ଆମେ ୟୁଜ୍ କରିବା ନାହିଁ। ଆମେ ଆମ ନିଜ ଜିନିଷକୁ ୟୁଜ୍ କରିବା। ଠିକ୍ ଅଛି ନା। କୁଟି ଖାଇ କାଟି ପିନ୍ଧିବା ସେଇ ଯେଉଁ ଜିନିଷଟା ଗାନ୍ଧୀଜୀ ସେଇଠିକିନା ସେଇ ଟାଇମ୍ରେ କହିଥିଲେ। ତାପରେ ଆଉ ଗୋଟେ ଜିନିଷ କହିଥିଲେ କି ବ୍ରିଟିଶ ମାନଙ୍କର ଯେଉଁ ସ୍କୁଲମାନଙ୍କୁ ଆଉ ଯେଉଁ କଲେଜମାନଙ୍କୁ ଗାନ୍ଧୀଜୀ ବ୍ୟାନ୍ କରିଥିଲେ। ଯେଉଁ କଲେଜମାନଙ୍କୁ ଛାତ୍ରମାନଙ୍କୁ ଯେତିକି ସବୁ ଷ୍ଟୁଡ଼େଣ୍ଟ ମାନେ ସେଇ ଟାଇମ୍ରେ ପଢ଼ୁଥିଲେ ତାଙ୍କୁ ବି ମନା କରିଥିଲେ କାରଣ ତୁମେ ବ୍ରିଟିଶ କଲେଜ ଆଉ ସ୍କୁଲକୁ ଯିବା ବନ୍ଦ କର। ଠିକ୍ ଅଛି ନା। ତାପରେ ଲୟର୍ ମାନେ ସେଇ ଟାଇମ୍ରେ ଯେଉଁ ଲୟର୍ ମାନେ ଯେଉଁ ଆଇନଜୀବୀ ମାନେ ଥିଲେ ତାଙ୍କମାନଙ୍କୁ ବି କହିଲେ ତୁମେ କୋର୍ଟ ଯିବା ବନ୍ଦ କର। ଠିକ୍ ଅଛି ନା। ତାପରେ ଆଉ କ'ଣ କରିଥିଲେ ପିଲାମାନେ ଗାନ୍ଧୀଜୀ ସ୍ୱରାଜକୁ ପ୍ରମୋଟ୍ କରିଥିଲେ। ଠିକ୍ ଅଛି ନା। ସ୍ୱରାଜକୁ ପ୍ରମୋଟ୍ କରିଥିଲେ। ଠିକ୍ ଅଛି ନା। ଆଉ କେବେ ଷ୍ଟାର୍ଟ ହେଲା ଯଦି ପଚାରେ ମନେ ରଖ 1 ଅଗଷ୍ଟ 1920 ଆମର ନନ୍ କପରେସନ୍ ମୁଭମେଣ୍ଟଟା ଷ୍ଟାର୍ଟ ହେଲା। ତାପରେ ପିଲାମାନେ ବନ୍ଦ କେବେ ହେଲା? ଷ୍ଟାର୍ଟ ତ ଆମର ହେଲା ନନ୍ କପରେସନ୍ ମୁଭମେଣ୍ଟ, ବନ୍ଦ କେବେ ହେଲା ପିଲାମାନେ ମନେ ରଖ 12 ଫେବୃଆରୀ 1922 ବନ୍ଦ ବା ଏଇ 12 ଫେବୃଆରୀ 1922ରେ ଆମର ଖିଲାଫତ ପରା କହୁଛି ନନ୍ କପରେସନ୍ ମୁଭମେଣ୍ଟଟା 12 ଫେବୃଆରୀ 1922ରେ ଆମର ନନ୍ କପରେସନ୍ ମୁଭମେଣ୍ଟଟା ବନ୍ଦ ହେଇଗଲା। କ'ଣ ପାଇଁ ବନ୍ଦ ହେଲା? କାରଣ ସେଇ ଟାଇମ୍ରେ ନୁହଁ ଗୋଟେ ଇନସିଡେଣ୍ଟ ହେଇଗଲା ଯେଉଁଟାକି ଚୌରୀ ଚୌରା ଇନସିଡେଣ୍ଟ ହେଲା। ସେଇ ଯୋଗୁଁ ଆମର ନନ୍ କପରେସନ୍ ମୁଭମେଣ୍ଟଟା ବନ୍ଦ ହେଲା। ଚୌରୀ ଚୌରା ଇନସିଡେଣ୍ଟଟା କ'ଣ ପିଲାମାନେ ସେଇଟା ମୁଁ ଆଗକୁ କହିବି। ଚାଲନ୍ତୁ ଯିବା କାରଣ ଆଗକୁ କୋଶ୍ଚିନ୍ ଅଛି ତା ରିଲେଟେଡ଼। ତ ସେଇ କୋଶ୍ଚିନ୍ ଅନୁସାରେ ମୁଁ କହିଦେବି। ଠିକ୍ ଅଛି ନା। ଚାଲନ୍ତୁ ତାପରେ ହୁ ୱେର୍ ଦ ଅଲିଭ୍ ବ୍ରଦର୍ସ ଆସୋସିଏଟେଡ୍ ୱିଥ୍ ଦ ଖିଲାଫତ ମୁଭମେଣ୍ଟ ବା ଯେଉଁ ଅଲିଭ୍ ବ୍ରଦର ମାନେ ଥିଲେ ବା କେଉଁ ଦୁଇ ଜଣ ଅଲିଭ୍ ବ୍ରଦର ଯିଏକି ଖିଲାଫତ ମୁଭମେଣ୍ଟ ସହ ଆସୋସିଏଟେଡ୍। ପିଲାମାନେ ମନେ ରଖ ତାଙ୍କ ନାଁ ହେଲା ମହମ୍ମଦ ଅଲି ଆଉ ସୌକତ ଅଲି। ଏଇ ଦୁଇ ଜଣ ହିଁ ଖିଲାଫତ ମୁଭମେଣ୍ଟ ହିଁ ଷ୍ଟାର୍ଟ କରିଥିଲେ ବା ଏଇ ଦୁଇ ଜଣ ହିଁ ଖିଲାଫତ ମୁଭମେଣ୍ଟରେ ଆସୋସିଏଟେଡ୍ ଥିଲେ। ଖିଲାଫତ ମୁଭମେଣ୍ଟଟା ଯଦି ମୁଁ ଟିକିଏ କହିଦିଏ ଖିଲାଫତ ମୁଭମେଣ୍ଟରେ ସେଇ ଟାଇମ୍ରେ ପିଲାମାନେ ୱାର୍ଲଡ଼ ୱାର୍ ଚାଲିଥିଲା। ଠିକ୍ ଅଛି ନା। ୱାର୍ଲଡ଼ ୱାର୍ 1 ଜଷ୍ଟ ଶେଷ ହେଲା। ଠିକ୍ ଅଛି ନା। ଖିଲାଫତ ମୁଭମେଣ୍ଟ ବେଳକୁ ୱାର୍ଲଡ଼ ୱାର୍ 1ଟା ଶେଷ ହେଲା। କେବେ ଶେଷ ହେଲା? 1918ରେ ଶେଷ ହୋଇଥିଲା ୱାର୍ଲଡ଼ ୱାର୍। ଟିକେ ନାକୁ 1918ରେ ୱାର୍ଲଡ଼ ୱାର୍ଟା ଶେଷ ହେଲା। ଠିକ୍ ଅଛି ନା। ଷ୍ଟାର୍ଟ ହେଲା କେବେ? 1914ରେ ଷ୍ଟାର୍ଟ ହେଲା। ଆପଣମାନେ ସବୁ ଜାଣିଥିବେ। ଯଦି ଜାଣିନାହାନ୍ତି ଆଗକୁ ୱାର୍ଲଡ଼ ୱାର୍ ରିଲେଟେଡ଼ ଗୋଟେ MCQ ସିରିଜ୍ ଆସିବ ଯେଉଁଥିରେ ସମ୍ପୂର୍ଣ୍ଣ ୱାର୍ଲଡ଼ ୱାର୍କୁ ଯେମିତି ଏଇ ଚାପ୍ଟରଟାକୁ ମୁଁ ଭଲସେ କମ୍ପ୍ଲିଟ୍ କରୁଛି MCQ ଥ୍ରୋରେ ସେମିତି ୱାର୍ଲଡ଼ ୱାର୍ ଚାପ୍ଟରଟାକୁ ବି ୱାର୍ଲଡ଼ ୱାର୍ 1 ଆଉ ୱାର୍ଲଡ଼ ୱାର୍ 2 ବିଷୟରେ ବି ପୁରା ବଢ଼ିଆସେ ଏଇ ଚାପ୍ଟର ପୁରା କମ୍ପ୍ଲିଟ୍ ହେବ। ଠିକ୍ ଅଛି ନା। ତ ସେଇ ଟାଇପ୍ରେ ନା ୱାର୍ଲଡ଼ ୱାର୍ 1ଟା ଶେଷ ହେଲା ଟାଇମ୍ରେ ଆମର ହାରିଗଲେ କେଉଁମାନେ? ସେଣ୍ଟ୍ରାଲ୍ ପାୱାର ହାରିଗଲେ। ଯେହେତୁ ସେଣ୍ଟ୍ରାଲ୍ ପାୱାର ହାରିଗଲେ ସେଇଟା ମାନେ ସେଣ୍ଟ୍ରାଲ୍ ପାୱାରରେ ଥିଲେ ତୁର୍କୀ ଆଉ ଅଟୋମାନ ଏମ୍ପାୟାର। ଏମାନେ କେଉଁଠି ଥିଲେ? ସେଣ୍ଟ୍ରାଲ୍ ପାୱାରରେ ଥିଲେ। ତ ସେଇ ଟାଇମ୍ରେ ବା ହିନ୍ଦୁମାନଙ୍କର ଯେମିତି ଆମର ସନାତନୀ ଧର୍ମଙ୍କର ଗୁରୁମାନେ କିଏ? ଶଙ୍କରାଚାର୍ଯ୍ୟ। ଆମ ସନାତନୀମାନଙ୍କର ଗୁରୁ ହେଲେ କିଏ? ବା ସବୁ ଧର୍ମରେ ଆମର ଥାନ୍ତି ଶଙ୍କରାଚାର୍ଯ୍ୟ। ସେମିତି ମୁସଲିମମାନଙ୍କର ଯେଉଁ ଗୁରୁ ନୁହଁ ତାଙ୍କର ଯିଏ ଥିଲେ ଲିଡ଼ର ତାଙ୍କ ନାଁ ହେଲା ଖଲିଫା। ହେଲା। ସିଏ କେଉଁଠି ଥିଲେ? ଖଲିଫା ଥିଲେ ଆମର ତୁର୍କୀରେ। ସିଏ କ'ଣ ଯେହେତୁ ତୁର୍କୀ ହାରିଗଲା ବା ସେଇ ଟାଇମ୍ରେ ଯେଉଁ ହାରିଗଲେ ତ ଇଂରେଜମାନେ କ'ଣ କଲେ ନା ସେଠାକାର ଯେଉଁ ଖଲିଫାମାନଙ୍କ ବିରୁଦ୍ଧରେ ବହୁତ ଅତ୍ୟାଚାର କଲେ। ସେଇ ଯୋଗୁଁ ମୁସଲିମ୍ ଲୋକମାନେ ରାଗିଗଲେ ବ୍ରିଟିଶ ଲୋକଙ୍କ ଉପରେ। ତ ସେଥିପାଇଁ ଗୋଟେ ଆନ୍ଦୋଳନ ହେଲା ସେଇଟା ହେଲା ଖିଲାଫତ ଆନ୍ଦୋଳନ କାରଣ ଖିଲାଫତ ୱିଥ୍ ଖଲିଫା। ବୁଝିପାରୁଛ ନା। ଏଇଟା ହେଇ ଯୋଗୁଁ ସେ ଆନ୍ଦୋଳନଟା ହେଲା ଖିଲାଫତ ଆନ୍ଦୋଳନ ହେଲା। ତ ଖିଲାଫତ ଆନ୍ଦୋଳନର ଗୋଟେ ବହୁତ ବଡ଼ ବିଷୟ ଯେଉଁଟାକୁ ମୁଁ କଭର୍ କରିବି କହୁଥିଲେ କି ଆମର ୱାର୍ଲଡ଼ ୱାର୍ 1 ଆଉ ୱାର୍ଲଡ଼ ୱାର୍ 2 ଇଏରେ ଖବର କରିବି କି ତାଙ୍କର ଯେଉଁ ଖଲିଫାମାନଙ୍କ ଉପରେ କ'ଣ ଅତ୍ୟାଚାର ହେଇଥିଲା ସେ କେମିତି ତାଙ୍କୁ ଡେମୋକ୍ରାସି ଏଷ୍ଟାବ୍ଲିଶ୍ କରିଥିଲେ ତା ବିଷୟରେ ବି ବହୁତ ସାରା ଜିନିଷ ଅଛି। ଆମେ ୱାର୍ଲଡ଼ ୱାର୍ 1 ୱାର୍ଲଡ଼ ୱାର୍ 2 ଭିଡ଼ିଓ ଯେତେବେଳେ ଆସିବ ଆପଣ ସେଇଥିରେ ଦେଖିଦେବେ। ଠିକ୍ ଅଛି ନା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ ଯିବା।
ଆର ଆନ୍ସର୍ ତ ମହମ୍ମଦ ଅଲି ଶୌକତ ଅଲି ଠିକ୍ ଅଛି ନା। ତାପରେ ଆମର କେଉଁ ସେସନ୍ରେ ଆମର ନନ୍ କପରେସନ୍ ରିଜଲ୍ୟୁସନ୍ଟାକୁ ଆକ୍ସେପ୍ଟ କରାଗଲା ହେଲା। ନନ୍ କପରେସନ୍ ମୁଭମେଣ୍ଟଟାକୁ କେଉଁ ସେସନ୍ରେ ଆକ୍ସେପ୍ଟ କଲା ପିଲାମାନେ ମନେ ରଖ କୋଲକାତା ସେସନ୍ 1920ରେ ଆମର ନନ୍ କପରେସନ୍ ମୁଭମେଣ୍ଟଟାକୁ ଆକ୍ସେପ୍ଟ କରାଗଲା ଠିକ୍ ଅଛି ନା। ତାପରେ ଯେ ନେକ୍ସଟ କ୍ୱେଶ୍ଚିନ୍ କି ପିଲାମାନେ ଗାନ୍ଧୀ ଗୋଟେ ସ୍ଲୋଗାନ ଦେଇଥିଲେ ଡୁ ଅର୍ ଡାଏ। ଏ ସ୍ଲୋଗାନଟା ପିଲାମାନେ କେଉଁ ମୁଭମେଣ୍ଟକୁ ଆଖିରେ ରଖି ଦେଇଥିଲେ ବା କେଉଁ ମୁଭମେଣ୍ଟ ସମୟରେ ଏଇ ସ୍ଲୋଗାନଟା ଦେଇଥିଲେ। ପିଲାମାନେ ମନେ ରଖ ହ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଏଇ ସ୍ଲୋଗାନଟା ଦେଇଥିଲେ ଠିକ୍ ଅଛି ନା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ହଁ ଆଉ ଗୋଟେ କଥା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟଟା ନୁହଁ ଗାନ୍ଧୀଜୀ ଯେଉଁ ସ୍ଲୋଗାନଟା ଦେଇଥିଲେ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ତ ଦେଇଥିଲେ ଠିକ୍ ଅଛି ନା। ତ ଏ କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟର କେଉଁ ଜାଗାରେ ଦେଇଥିଲେ ବା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଯେତେବେଳେ ଷ୍ଟାର୍ଟ ହେଲା କେଉଁ ଜାଗାରେ ଏଇ ସ୍ଲୋଗାନଟା ଦେଇଥିଲେ ପିଲାମାନେ ମନେ ରଖ ଗ୍ୱାଲିଆ ଟିକେ ନା ଗ୍ୱାଲିଆ ट्यांक मैदान ग्वालिया ट्यांक मैदान रे स्लोगानटा किए गांधीजी देते कौन देते टू और डाए कौट देते ग्वालिया ट्यांक मैदान मैं डायरेक्ट क्वेश्चन पचारे जो जिस पे इंपोर्टाट जिन गुड़ा मुझे कहूनी ताको पे नोट बनईदेव ठीक अच्छे आपको मुझे पूरा मेंशन कर मो नोट देती जो मैंने मो पेड कोर्सेस नोट नहीं न से कौन ना पेड टेलीग्राम चैनल जॉइन है न से कौन नोट बनईदेव ठीक अच्छे ना तुम किसी बाध्य नुह जॉइन करने किसी बाध्य नुह आप स्वेच्छार इच्छा पाले जॉइन हो तो ना जॉइन हेल्ले बहुत लाभर रे पे कारण देखो आप नोट बनवाई बहुत सारा टेलीग्राम चैनल जाऊे सॉरी बहुत सारा यूट्यूब चैनल जाऊे सबुतिर क्लास देखुए बहुत सारा माने सब चैप्टर वाइज बहुत सारा टेलीग्राम यूट्यूब चैनल जाकि आप नोट्स बनाऊे तो मुझे कौन करे नोट्स गुड़ा पूरा कंपाइल ओडिया फॉर्मेट्रे पूरा निजर समय पूरा दे पूरा भल से 3-4टा बही फॉलो करी मु नोट्स पूरा जमी भल नोट्स बन पूरा डिटेल नोट्स बन मु नोट्स पूरा बनाए जोटा कि आप एग्जाम पॉइंट ऑफ व्यू को आखिर रखी प्रीवियस ईयर को आखिर रखी पूरा नोट्सटा बनाए तो थोड़ा पढ़ंतु थोड़ा नोट्सटा पढ़ंतु मुझे आपको भी देखी ना नोट्सटा केमती थोड़ा पढ़ंतु तापर आप फरक जानीपारे ठीक अच्छे ना। चलो जी नेक्स्ट क्वेश्चन ना किसी कथा नहीं आप फ्री रे पढ़ंतु फ्री रे नोट्स बनातु किसी असुविधा नहीं ठीक अच्छे ना। चलो जी तापर कौटिक ना हाँ टिके ना तापर आमर गांधी नॉन कोऑपरेशन मूवमेंट को कौन पे बंद करते पिला माने गोटे चौरी चोरा इंसिडेंट है से गांधी कौन कले आम नॉन कोऑपरेशन मूवमेंट को बंद कले मुझे चौरी चोरा इंसिडेंट विषय कहीदे चौरी चोरा गोटे थाना से चौरी चोरा ठीक अच्छे चौरी चोराटा आम कौटी पे जान ना गोरखपुर उत्तर प्रदेश अच्छी गोरखपुर उत्तर प्रदेश बा यूपी गोरखपुर उत्तर प्रदेश आमर चौरी चोरा गोटे जगह अच्छे जोटिना गोटे थाना अच्छी सेठिकिना आमर गोटे थाना था देखना गोटे थाना था चौरी चोरा गोटे थाना उत्तर प्रदेश गोटे थाना था ये थाना कौन 22 जन पुलिस मैंने काम करुले ठीक अच्छे ना। तो ये थाना देना गोटे स्वाधीनता संग्रामी मैंने जो नॉन कोऑपरेशन मूवमेंट गोटे मार्च नहीं जाते ये थाना आगे किना जेहेतु ये थाना आगे गोटे मार्च नहीं जाते से थानार किसी पुलिस वाला से कौन ना मार्च को बंद करने अपोज कले जहाँफल कि लोक मैंने रागी जाकि थाना को पूरा स्वतंत्र जालीदे जेहेतु थाना को जालीदे गोटे हिंसाकांड होगा बहुत बड़ हिंसाकांड होगा तो से गांधीजी कौन कले जेहेतु हिंसाकांड होगा गांधीजी तेणु नॉन कोऑपरेशन मूवमेंट को बंद करते ठीक अच्छे ना। जब एक्जाक्ट डेट पचारे केबे हिंसाकांडटा है तो मन रखते पे 5 फेब्रुआरी 1922 ठीक अच्छे ना 1922 ये हिंसाकांडटा है जहाँफल कि गांधीजी कौन कले आमर नॉन कोऑपरेशन मूवमेंट को बंद करते है। हाँ चलो जी नेक्स्ट क्वेश्चन था पे जानी नॉन कोऑपरेशन मूवमेंट कौन है कौन बंद है नॉन कोऑपरेशन मूवमेंट कौन स्टार्ट होता पे मुझे कौन बंद है भी कहली आपने प्रिसाइजली नोट बनातु कारण नोट बनइले ही आपने रिविजन करेंगे कारण बिना रिविजन ये सब जिन किसी भी नुह मन भी पड़ोनी रिविजन कले ही मन पड़ो से जो तो मुझे कंपाइल करके पूरा बढ़िया से नोट सबुत इवेंट गुड़ा नोट मुझे मुझे खाली नोट रू पढ़े था नोटा धरिकी पढ़े था कारण मुझे क्वेश्चन वे पढ़े तो सब आनिक नोटा पुणी देखा भी संभव नुह ना ठीक अच्छे ना। चलो जी तापर आम चौरी चोरा इनसीडेंटा चौरी चोरा जो हत्याकांड है पे होता कौटी पे मन रख आम उत्तर प्रदेश होता उत्तर प्रदेश कौ जगह होता पे उत्तर प्रदेश गोरखपुर होता ठीक अच्छे ना। चलो जी नेक्स्ट क्वेश्चन कि पे आमर चौरी चोरा आंदोलनटा चौरी चोरा इनसीडेंटा आम केबे होता पे मन रख चौरी चोरा इनसीडेंटा 1922 मसीह आम चौरी चोरा इनसीडेंटा होता ठीक अच्छे तापर इन्हें कहली ना जिन कहली ना आउ कौन एक्सप्लेन करी कहली सब जिन तो तापर गांधीजी कौन रिएक्शन कौन था चौरी चोरा इनसीडेंट को लेकिन गांधीजी कौन रिएक्शन कौन था पे गांधीजी नॉन कोऑपरेशन मूवमेंट को सस्पेंड करते यहाँ गांधीजी रिएक्शन ठीक अच्छे ना। चलो तापर
ପିଲାମାନେ ଗାନ୍ଧିଜୀ ଚୋରି ଛରା ପରେ ବା ନନ୍ କୋପରେସନ୍ ମୁଭମେଣ୍ଟ ପରେ ପିଲାମାନେ ଆଉ ଗୋଟେ ମୁଭମେଣ୍ଟ ହେଲା ଯେଉଁଟାକି ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ। ଠିକ୍ ଅଛି ନା। ଏ ଯେଉଁ ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟରେ ବା ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟଟା ହେଇଥିଲା, ପିଲାମାନେ କୋଶ୍ଚିନ୍ ପଚାରିଲା କେବେ ହେଇଥିଲା। ମନେ ରଖ ପିଲାମାନେ 1930 ମସିହାରେ ଆମେ ହେଇଥିଲା ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ। ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ମାନେ ହେଲା ଆଇନ ଅମାନ୍ୟ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନ ଆନ୍ଦୋଳନ ଠିକ୍ ଅଛି। ଆଇନ ଅମାନ୍ୟ ଆନ୍ଦୋଳନ ହେଲା। ଏଇ ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ପୁରା କମ୍ପ୍ଲିଟ୍ ନୋଟ୍ ଦେଇଛି ହେଲା। ଯଦି କହିବ ପୁଣି ଦେଖେଇଦେବି, କିନ୍ତୁ କ'ଣ ହେବ, ପୁଣି ଥରେ ଦେଖେଇଲେ ସମୟ ଗୁଡ଼ା ଲସ୍ ହେଉଛି ନା। ତ ଆପଣମାନେ ପଢ଼ିଦେବେ, ଯେଉଁମାନେ ମୋର ସବସ୍କ୍ରିପସନ୍ ନେଇଛନ୍ତି ସେମାନେ ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ପୁରା ଭଲସେ ପଢ଼ିଦେବେ। ଠିକ୍ ଅଛି। ମୁଁ କହିଦେଉଛି ଟିକେ ଟିକେ। ଆଇନ ଅମାନ୍ୟ ଆନ୍ଦୋଳନଟା ହେଇଥିଲା କ'ଣ ପାଇଁ? ଆଇନ ଅମାନ୍ୟ ଆନ୍ଦୋଳନ ବା ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଇଥିଲା? ପିଲାମାନେ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା। କେବେ ହେଇଥିଲା ଯଦି ଆକ୍ଚୁଆଲ୍ ଡେଟ୍ ପଚାରେ, ପିଲାମାନେ ମନେ ରଖ 12th ମାର୍ଚ୍ଚ 1930ରେ ଆମର ଆଇନ ଅମାନ୍ୟ ଆନ୍ଦୋଳନଟା ହେଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନରେ ଗାନ୍ଧିଜୀ କରିଥିଲେ କ'ଣ? ଗାନ୍ଧିଜୀ ଦାଣ୍ଡି ମାର୍ଚ୍ଚ କରିଥିଲେ। ଟିକେ ଦାଣ୍ଡି ମାର୍ଚ୍ଚ କରିଥିଲେ। ଦାଣ୍ଡି ମାର୍ଚ୍ଚ ଗାନ୍ଧିଜୀ କ'ଣ କରିଥିଲେ? ଦାଣ୍ଡି ମାର୍ଚ୍ଚ। ଦାଣ୍ଡି ମାର୍ଚ୍ଚ କେଉଁଠୁ କେଉଁ ଯାଏଁ କରିଥିଲେ? ପିଲାମାନେ ମନେ ରଖ ସାବରମତୀ ଆଶ୍ରମରୁ କେଉଁ ଯାଏଁ କରିଥିଲେ? ପିଲାମାନେ ଦାଣ୍ଡି ଯାଏଁ କରିଥିଲେ। ଠିକ୍ ଅଛି ନା। ଦାଣ୍ଡିର ଗୋଟେ ଜାଗା ଅଛି ନବାସରୀ, ସେଇ ଜାଗା ଯାଏଁ କରିଥିଲେ ଆମର ବା ଯେଉଁ କେଉଁଠି ଦାଣ୍ଡିରୁ ସାବରମତୀ ଆଶ୍ରମ ଯାଏଁ କ'ଣ କରିଥିଲେ? ଦାଣ୍ଡି ମାର୍ଚ୍ଚ କରିଥିଲେ। ପିଲାମାନେ ଏଇ ଦାଣ୍ଡି ମାର୍ଚ୍ଚରେ ଗାନ୍ଧିଜୀ କେତେ ବାଟ ଚାଲିଥିଲେ? ପିଲାମାନେ ମନେ ରଖ 240 ମାଇଲ୍ସ ଚାଲିଥିଲେ। ଠିକ୍ ଅଛି ନା। 240 ମାଇଲ୍ସ ଚାଲିକି ସାବରମତୀ ଆଶ୍ରମରୁ ଦାଣ୍ଡି ଯାଏଁ ଯାଇଥିଲେ। ଠିକ୍ ଅଛି ନା। ଦାଣ୍ଡି ମାର୍ଚ୍ଚରେ କ'ଣ କରିଥିଲେ ପିଲାମାନେ? ସେଠାକାରେ ଗୋଟେ ଜାଗା ଥିଲା ଯେଉଁଠି ଲୁଣ ମିଳେ। ଏ ଦାଣ୍ଡିର ଯେଉଁ ନବାସରୀ ଜାଗାଟାରେ ଆମର ଲୁଣ ମିଳେ। ସେଇ ଲୁଣ ଆଇନଟାକୁ ଭଙ୍ଗ କରିବା ପାଇଁ ଗାନ୍ଧିଜୀ ଦାଣ୍ଡି ଯାତ୍ରା କରିଥିଲେ। ସେଠାକୁ ଗଲା ପରେ ଗାନ୍ଧିଜୀ ଯେତେବେଳେ ସେଠାରେ ଯାଇକି ପହଞ୍ଚିଲେ, ଗାନ୍ଧିଜୀ କେବେ ପହଞ୍ଚିଲେ ପିଲାମାନେ ମନେ ରଖ? ଆମର 6 ଏପ୍ରିଲରେ ପହଞ୍ଚିଲେ। 6 ଏପ୍ରିଲରେ ସେଠି ପହଞ୍ଚିଲେ। ଠିକ୍ ଅଛି ନା। ତାଙ୍କୁ ଟୋଟାଲ୍ 24 ଦିନ ସମୟ ଲାଗିଲା। ନୋଟ୍ରେ ମେନସନ୍ କରୁଥାନ୍ତି ପିଲାମାନେ ହେଲା, କାରଣ ଯେଉଁମାନେ ପ୍ରିମିୟମ୍ ପିଲାମାନେ ନେଇଛନ୍ତି ବା ଯେଉଁମାନେ ପ୍ରିମିୟମ୍ ନେଇଛନ୍ତି ଟେଲିଗ୍ରାମ ଚ୍ୟାନେଲ୍ ସବସ୍କ୍ରିପସନ୍, ସେମାନେ ତ ନୋଟ୍ ପାଇଯିବେ। ତୁମମାନେ ନୋଟ୍ କରୁଥାଅ। ଠିକ୍ ଅଛି ନା। ହଁ, ଗାନ୍ଧିଜୀ କେବେ ଯାଇ ପହଞ୍ଚିଲେ? 6 ଏପ୍ରିଲରେ ପହଞ୍ଚିଲେ ବା ତାଙ୍କୁ 24 ଦିନ ଲାଗିଗଲା। ଠିକ୍ ଅଛି ନା। ଗାନ୍ଧିଜୀ ସେଠି କ'ଣ କଲେ? ଫାର୍ଷ୍ଟ ଗାନ୍ଧିଜୀ ସେଠିକାର ଗୋଟେ ନିୟମ ଥିଲା, ସେଇଟା ହେଲା ସଲ୍ଟ ଲ। ଏଇ ସଲ୍ଟ ଲଟାକୁ ବ୍ରେକ୍ କଲେ। ଠିକ୍ ଅଛି ନା। କାରଣ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଛି। ଗାନ୍ଧିଜୀ ପ୍ରଥମେ ସଲ୍ଟ ଲ ହିଁ ସେଠି ଯାଇକି ବ୍ରେକ୍ କଲେ। ପିଲାମାନେ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ବେଳେବେଳେ, ଗାନ୍ଧିଜୀ ସଲ୍ଟ ଲ କ'ଣ ପାଇଁ ବ୍ରେକ୍ କଲେ? କାରଣ ସଲ୍ଟ ଗୋଟେ ବା ଲୁଣ ଗୋଟେ ଏମିତି ଜିନିଷ ଯେଉଁଟା ଧନୀ ଗରିବ ମାନେ ସମସ୍ତେ ଖାଆନ୍ତି। ଏମିତିକି ଯେଉଁ ବି ଲୋକ ବିନା ଲୁଣରେ ତ ଚଳିପାରୁନଥିବ ନା। ଲୁଣ ସମସ୍ତଙ୍କର ଗୋଟେ ବେସିକ୍ ନିଡ୍। ତ ସେଥିପାଇଁ ଗାନ୍ଧିଜୀ ସଲ୍ଟଟା ବା ସଲ୍ଟ ନିୟମଟାକୁ ଆଗ ଭାଙ୍ଗିଲେ ବା ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟରେ ସଲ୍ଟ ଲଟାକୁ ଆଗ ଭାଙ୍ଗିଲେ। ଠିକ୍ ଅଛି ନା। ତ ଗାନ୍ଧିଜୀ କ'ଣ କଲେ? 6 ଏପ୍ରିଲରେ ଯାଇକି ଯେତେବେଳେ ପହଞ୍ଚିଲେ, ସେଠାରେ ମୁଠେ ଆମର ଲୁଣ ଉଠେଇଲେ ହାତରେ, ଆଉ ବା ଲବଣ ଆଇନଟାକୁ ଭଙ୍ଗ କରିଦେଲେ। ଭଙ୍ଗ କରିଦେଇକି ତାପରେ ସିଏ ଯେଉଁ ଦାଣ୍ଡି ଯାତ୍ରାଟା ସେଇଠିକିନା କଲେ ଆଉ ହେଲା। ଠିକ୍ ଅଛି ନା। ତାପରେ ଯାହା କୋଶ୍ଚିନ୍ ପଚାରିతే ଦାଣ୍ଡି ମାର୍ଚ୍ଚରେ କ'ଣ ବ୍ରେକ୍ ହେଲା? ପିଲାମାନେ ମନେ ରଖ ସଲ୍ଟ ଲ ହିଁ ଦାଣ୍ଡି ମାର୍ଚ୍ଚରେ ଆମର ବ୍ରେକ୍ ହେଲା। ଠିକ୍ ଅଛି ନା। ତାପରେ ହାତରେ ତ ମୁଠେ ଲୁଣ ଉଠେଇଲେ, ତାପରେ ଏଇଟାକୁ ବ୍ରେକ୍ କଲେ ଆଉ ସଲ୍ଟ ଲଟାକୁ ଆଉ। ଠିକ୍ ଅଛି ନା। ତାପରେ କୋଶ୍ଚିନ୍ ଆମର ଗାନ୍ଧିଜୀ କେଉଁ ଜାଗାରୁ ଦାଣ୍ଡି ମାର୍ଚ୍ଚଟା ଷ୍ଟାର୍ଟ କଲେ? ପିଲାମାନେ ମନେ ରଖ ଗାନ୍ଧିଜୀ ଆମର ସାବରମତୀରୁ ଦାଣ୍ଡି ମାର୍ଚ୍ଚଟା ଷ୍ଟାର୍ଟ କଲେ। କେତେ ଦିନ ପାଇଁ ଯଦି ପଚାରେ, ପିଲାମାନେ ମନେ ରଖ 24 ଦିନ ଯାତ୍ରା କରିଥିଲେ। ଗାନ୍ଧିଜୀ 24 ଦିନ ଯାତ୍ରା କରିଥିଲେ ଦାଣ୍ଡି ମାର୍ଚ୍ଚ। ଠିକ୍ ଅଛି ନା। ଏଇଟା ସବୁ ପିଲାମାନେ ନୋଟ୍ରେ ମେନସନ୍ ଅଛି। ଠିକ୍ ଅଛି ନା। ନୋଟ୍ରେ ମେନସନ୍ ଅଛି। ହଁ, ଆଉ ଯଦି ଯେଉଁ ପିଲାମାନେ ଜଏନ୍ କରିବାକୁ ଚାହୁଁଛନ୍ତି ମୋର ଟେଲିଗ୍ରାମ ଇଏରେ, ପିଲାମାନେ ମୋର ଗୋଟେ ଚ୍ୟାନେଲରେ ଗୋଟେ ପୋଷ୍ଟ ସେକ୍ସନ୍ ଅଛି, ଗୋଟେ ଥିବ ପୋଷ୍ଟ ବା କମ୍ୟୁନିଟି ପୋଷ୍ଟ ସେକ୍ସନ୍ ଅଛି। ସେ ପୋଷ୍ଟ ସେକ୍ସନ୍ରେ ମୁଁ ମେନସନ୍ କରିଛି ଆପଣ କେମିତି କେଉଁ କ୍ୟୁଆର୍କୁ ସ୍କାନ୍ କରିକି ଆପଣ ମୋତେ ପେମେଣ୍ଟ କରିବେ, ମୁଁ ଆପଣଙ୍କୁ କେମିତି ଲିଙ୍କ୍ ଦେବି, ସବୁ ବା ଏହି ପୋଷ୍ଟ ସେକ୍ସନ୍ରେ ମେନସନ୍ ଅଛି। ଆପଣ ଯାଇକି ସେ ଗୋଟେ କ୍ୟୁଆର୍ ଥିବ, ସେ କ୍ୟୁଆର୍ରେ ପେ କରିଦେଇକି ମାତ୍ର 100 ଟଙ୍କା ପେ କରିଦେଇକି ଆପଣ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହୋଇପାରିବେ। କେଉଁଠି? ଆମର ଚ୍ୟାନେଲ୍ର ଗୋଟେ ପୋଷ୍ଟ ସେକ୍ସନ୍ ଅଛି, ସେଇଠିକିନା ଯାଇକି ଆପଣ କ୍ୟୁଆର୍ ଥିବ ସେଇଠି ପେ କରିଦେଇକି ଆପଣ କ'ଣ କରିବେ? ଜଏନ୍ କରିବେ। ଠିକ୍ ଅଛି ନା। ତାପରେ କୋଶ୍ଚିନ୍ ଅଛି, ଆମର ଦାଣ୍ଡି ମାର୍ଚ୍ଚଟା କେତେ ବାଟ ଲମ୍ବା ଥିଲା ବା ଦାଣ୍ଡି ମାର୍ଚ୍ଚ ଯେଉଁ ଯାତ୍ରା କଲେ ଗାନ୍ଧିଜୀ, କେତେ ବାଟ ଦେଇକି ଦାଣ୍ଡି ମାର୍ଚ୍ଚ କଲେ? ମନେ ରଖ ପିଲାମାନେ 240 ମାଇଲ୍ସ। ମୁଁ ଏଇଥିରେ ସିନା 240 ମାଇଲ୍ସ ଦେଇଛି, ବେଳେବେଳେ କୋଶ୍ଚିନ୍ 240 ମାଇଲ୍ସ ନ ଦେଇକି ତାକୁ କିଲୋମିଟରରେ କନଭର୍ଟ କରିକି ଦେଇଥାଏ। ପିଲାମାନେ ମନେ ରଖ 240 ମାଇଲ୍ସ ଇକ୍ୱାଲ୍ ଟୁ
କେତେ କିଲୋମିଟର 390 କିଲୋମିଟର ଠିକ୍ ଅଛି ନା ନୋଟ୍ରେ ମେନସନ୍ କରନ୍ତୁ ପିଲାମାନେ 240 ମାଇଲ୍ସ ବା 390 କିଲୋମିଟର ସିଏ ଦାଣ୍ଡି ଯାତ୍ରା କରିଥିଲେ ଠିକ୍ ଅଛି ନା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ ଗାନ୍ଧୀ ଆଉ ଇରୱିନ୍ ପ୍ୟାକ୍ଟ ଆମର କେବେ ହେଇଥିଲା ପିଲାମାନେ ମନେ ରଖ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆମର 1900 ବା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆମର 1931 ମସିହାରେ ଆମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କ'ଣ ପାଇଁ ହେଇଥିଲା ପିଲାମାନେ ସେଇ ଟାଇମ୍ରେ ଯେହେତୁ ଗାନ୍ଧୀ ଏତେ ଆଇନମାନେ ଆନ୍ଦୋଳନ କରୁଥିଲେ ଯେହେତୁ ଆଇନମାନେ ଆନ୍ଦୋଳନ କରୁଥିଲେ ଇଂରେଜମାନଙ୍କୁ ପୁରା ପ୍ରେସରାଇଜ୍ କରିଦେଇଥିଲେ ମାନେ ଇଂରେଜମାନଙ୍କ ଉପରେ ପୁରା ଚାପ ପକାଇ ଦେଇଥିଲେ। ତ ଏଇ ଆଇନମାନେ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ପୁଣି ସେଇ ଟାଇପ୍ରେ ନୁହଁ ଗୋଲ ଟେବୁଲ୍ ବୈଠକ ଚାଲିଥାଏ ଗୋଲ ଟେବୁଲ୍ ବୈଠକ ଚାଲିଥାଏ। ତ ସେଥିପାଇଁ ଫାଷ୍ଟ ଗୋଲ ଟେବୁଲ୍ ବୈଠକକୁ ତ କେହି ଗଲେନି କଂଗ୍ରେସ ଗଲେନି କି ଗାନ୍ଧୀଜୀ ଗଲେନି ସେ ଯେଉଁ ଫାଷ୍ଟ ଗୋଲ ଟେବୁଲ୍ ବୈଠକଟା କ୍ୟାନସଲ୍ ହେଇଗଲା। ସେକେଣ୍ଡ ଗୋଲ ଟେବୁଲ୍ ବୈଠକକୁ ଇରୱିନ୍ କ'ଣ କଲେ ଗାନ୍ଧୀଜୀକୁ ନିମନ୍ତ୍ରଣ କଲେ ୱିଥ୍ ଗାନ୍ଧୀଜୀଙ୍କୁ କହିଲେ ଯେ ତୁମେ ସଲ୍ଟ ଲଟ୍ ଯେଉଁ ତୁମେ ଯେଉଁ ସିଭିଲ୍ ଡିସୋବିଡିଏଣ୍ଟ ମୁଭମେଣ୍ଟଟା ଚଲେଇଛ ତାକୁ ବନ୍ଦ କର ଆଉ ଆମ ସହ ଗୋଲ ଟେବୁଲ୍ ବୈଠକକୁ ଯାଅ। ସେଥିପାଇଁ ଆମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟଟା ଆମର ସାଇନ୍ ହେଲା ଠିକ୍ ଅଛି ନା। ତ ଯେହେତୁ ଗାନ୍ଧୀଜୀଙ୍କର ଡିମାଣ୍ଡ ଯେହେତୁ ଇରୱିନ୍ କହିଲେ ତୁମେ ସେକେଣ୍ଡ ଗୋଲ ଟେବୁଲ୍ ବୈଠକକୁ ଚାଲ ଆଉ ଯେଉଁ କ'ଣଟି ସିଭିଲ୍ ଡିସୋବିଡିଏଣ୍ଟ ମୁଭମେଣ୍ଟଟାକୁ ବନ୍ଦ କର। ସେମିତି ଗାନ୍ଧୀଜୀଙ୍କର ଗୋଟେ ଡିମାଣ୍ଡ ଥିଲା ଯେ କି ତୁମେ ଯେଉଁ ଆମର ପଲିଟିକାଲ୍ ପ୍ରିଜନର ମାନେ ଅଛନ୍ତି ବା ଯେତିକ ସବୁ ଅହିଂସା ୱେରେ ବା ପ୍ରୋଟେଷ୍ଟ କରୁଥିଲେ କିନ୍ତୁ ତୁମେ ତାକୁ ଉଠେଇକି ଜେଲ୍ରେ ଭର୍ତ୍ତି କରୁଛ ତାକୁ ବାହାର କର ଠିକ୍ ଅଛି ନା। ତ ଗାନ୍ଧୀଜୀଙ୍କର କିଛି ଡିମାଣ୍ଡ ଥିଲା ଆଉ ଇରୱିନ୍ଙ୍କର କିଛି ଡିମାଣ୍ଡ ଥିଲା। ଇରୱିନ୍ ସେଇଟା ମାନେ ଭାଇସ୍ ରହିଥିଲେ ଆମର ଭାଇସ୍ ରହିଥିଲେ ଠିକ୍ ଅଛି ନା ଇରୱିନ୍ ଭାଇସ୍ ରହିଥିଲେ। ଆଉ ଯେହେତୁ ଇରୱିନ୍ ଭାଇସ୍ ରହିଥିଲେ ତ ତାଙ୍କ କଥା ଶୁଣି ବା ଗାନ୍ଧୀଜୀ ତାଙ୍କ କଥା ଶୁଣିଲେ ଇଏ ତାଙ୍କ କଥା ଶୁଣିଲେ ଦୁଇ ଜଣଙ୍କ ସହ ନେଗୋସିଏସନ୍ କରି ଆମର ଗୋଟେ ପ୍ୟାକ୍ଟ ସାଇନ୍ ହେଲା ସେଇଟା ହେଲା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ସେଇଟା ଆମର ସାଇନ୍ କେବେ ହେଇଥିଲା ପିଲାମାନେ 1931 ମସିହାରେ ସାଇନ୍ ହେଲା ଠିକ୍ ଅଛି ନା। ଆଉ ଗୋଟେ ବେଳେବେଳେ କନଫ୍ୟୁଜିଂ କ୍ୱେଶ୍ଚନ୍ ପଚାରେ କି ସେକେଣ୍ଡ ଗୋଲ ଟେବୁଲ୍ ବୈଠକରେ ଆମର ଭାଇସ୍ ରହି କିଏ ଥିଲେ ସେଇଟା ଆଗକୁ ପଚାରେ କ୍ୱେଶ୍ଚନ୍ଟା ମୁଁ ଆଡ଼୍ କରିଛି ବୋଧେ ଠିକ୍ ହଁ ମୁଁ ଆଡ଼୍ କରିଥିଲା ସେତେବେଳେ ଡିସ୍କସନ୍ କରିବି। ଠିକ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ ଗାନ୍ଧୀ ଆଉ ଇରୱିନ୍ ପ୍ୟାକ୍ଟ ଯେଉଁ ହେଲା କ'ଣ ପାଇଁ ହେଲା ବା କେଉଁଥିରେ ପାର୍ଟିସିପେଟ୍ କରିବାକୁ ହେଲା ପିଲାମାନେ ଏଇନା ଯେଉଁ କହିଲି ପିଲାମାନେ ସେକେଣ୍ଡ ରାଉଣ୍ଡ କନଫରେନ୍ସରେ ଗାନ୍ଧୀଜୀ ପାର୍ଟିସିପେଟ୍ କରିବେ ବୋଲି ଆମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟଟା ଆମର ହେଇଥିଲା ପିଲାମାନେ ଠିକ୍ ଅଛି ନା। ତାପରେ କ୍ୱେଶ୍ଚିନ୍ ପିଲାମାନେ ଯିବା ଚାଲନ୍ତୁ କ୍ୱେଶ୍ଚିନ୍ ହେଲା ଆମର ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସଟା ଆମର କେବେ ହେଇଥିଲା ବା ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସଟା ଆମର କେବେ ହେଇଥିଲା ପିଲାମାନେ ତ ମନେରଖ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସଟା ଆମର ହେଇଥିଲା 1931 ମସିହାରେ ହେଇଥିଲା ଆମର ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ଠିକ୍ ଅଛି ନା। ଆଉ ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଗାନ୍ଧୀଜୀ ଯାଇଥିଲେ ଆମର ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ଯାଇଥିଲେ ଗାନ୍ଧୀଜୀ କାହାକୁ ରିପ୍ରେଜେଣ୍ଟ କରୁଥିଲେ ପିଲାମାନେ ମନେ ରଖ ଆଇଏନ୍ସିକୁ ରିପ୍ରେଜେଣ୍ଟ କରୁଥିଲେ। ଆଇଏନ୍ସି ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ରିପ୍ରେଜେଣ୍ଟ କରୁଥିଲେ କିଏ ଗାନ୍ଧୀଜୀ ଠିକ୍ ଅଛି ନା। ଚାଲ ଯିବା ତାପରେ ବାସ୍ ଏଇ କନଫ୍ୟୁଜିଂ କ୍ୱେଶ୍ଚନ୍ଟା ଏବେ ଏଇଠି ଆସିଲା ଆମର ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ବେଳକୁ ଭାଇସ୍ ରହି କିଏ ଥିଲେ ପିଲାମାନେ ମନେ ରଖ ସେକେଣ୍ଡ ରାଉଣ୍ଡ ଟେବୁଲ୍ ଯେଉଁ ବୈଠକ ବେଳକୁ ଆମର ଭାଇସ୍ ରହି ଥିଲେ ଲର୍ଡ଼ ୱିଲିଂଟନ୍ ଥିଲେ ଭାଇସ୍ ରହି କାରଣ ସେ ଫାଷ୍ଟ ଗାନ୍ଧୀଜୀକୁ ଡାକିଲେ କିଏ ଲର୍ଡ଼ ଇରୱିନ୍ ଡାକିଲେ ଇରୱିନ୍ ଯେତେବେଳେ ଡାକିଲେ ବା ସେଇ ସମୟରେ ଭାଇସ୍ ରହି କିଏ ଥିଲେ ଜାଣିଛ ନା ଲର୍ଡ଼ ଇରୱିନ୍ ହିଁ ଥିଲେ। କିନ୍ତୁ ଯେତେବେଳେ ଗାନ୍ଧୀ ପହଞ୍ଚିଲେ ବା ଗାନ୍ଧୀ ଯେତେବେଳେ ରାଉଣ୍ଡ ଟେବୁଲ୍ ବୈଠକ ପହଞ୍ଚିଲେ ସେଇ ଟାଇମ୍ ବେଳକୁ ଭାଇସ୍ ରହି ଚେଞ୍ଜ ହେଇଯାଇଥିଲେ। ସେଇ ଟାଇମ୍ରେ ନୂଆ ଭାଇସ୍ ରହି ଆସିଥିଲେ କିଏ ଲର୍ଡ଼ ୱିଲିଂଟନ୍। ଏଇଟା ଯେମିତି ଡାଉଟ୍ ନ ହୁଏ ବେଳେବେଳେ ଏଇ କନଫ୍ୟୁଜିଂ କ୍ୱେଶ୍ଚନ୍ଟା ପଚାରିଦିଏ ଠିକ୍ ଅଛି ନା। ତାପରେ ଆମର ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକର ବା ଆଉଟକମ୍ କ'ଣ ଆସିଲା ବା ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକ ଯେତେବେଳେ ହେଲା ତା'ର ଫଳାଫଳ ପିଲାମାନେ କ'ଣ ଆସିଲା ମନେ ରଖ ପିଲାମାନେ ଗାନ୍ଧୀ ଡିସ୍ଆପଏଣ୍ଟେଡ୍ ହେଇକି ବା ନିରାଶ ହେଇକି ରିଟର୍ଣ୍ଣ କଲେ ବା ଗାନ୍ଧୀଜୀ ସେମାନେ ସନ୍ତୁଷ୍ଟ ନଥିଲେ ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକରେ। କ'ଣ ପାଇଁ ପିଲାମାନେ ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକରେ ସନ୍ତୁଷ୍ଟ ନଥିଲେ କାରଣ ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକରେ ନୁହଁ ଆମର ଗୋଟେ କମ୍ୟୁନାଲ୍ ଭୋଟିଂ ସିଷ୍ଟମ୍ ପଳେଇ ଆସିଲା ବା କମ୍ୟୁନାଲ୍ ଭୋଟିଂ ବିଷୟରେ ଇଂରେଜମାନେ ଆଲୋଚନା କଲେ। କମ୍ୟୁନାଲ୍ ଭୋଟିଂ ମାନେ କି ଦଳିତମାନେ ତାଙ୍କର ଇଲେକ୍ସନ୍ କରିବେ ବା ଦଳିତମାନଙ୍କ ଭିତରେ ତାଙ୍କର ଇଲେକ୍ସନ୍ ହେବ ଯେମିତି ପୁରା ଭାରତ ଭାଗ ଭାଗ କରିବେ ସେଇ ଟାଇପ୍ର ଗୋଟେ ବା ନିଷ୍ପତ୍ତି ନିଆଗଲା ଯେଉଁଟାକି ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକରେ ଉଠିଲା ସେ କଥାଟା। ସୋ ସେଇ ଯେଉଁ ଗାନ୍ଧୀଜୀ କ'ଣ ଅସନ୍ତୁଷ୍ଟ ହୋଇକି ରିଟର୍ଣ୍ଣ କଲେ। ସେ ଯେଉଁ କମ୍ୟୁନାଲ୍ ଭୋଟିଂଟା ହେଲା କି ମୁସଲିମ୍ ଲୋକଙ୍କ ଭିତରେ ଭୋଟିଂ ହେବ ହିନ୍ଦୁ ଲୋକଙ୍କ ଭିତରେ ହିନ୍ଦୁ ଲୋକ ଭୋଟିଂ ହେବ ବା ହିନ୍ଦୁ ଲୋକଙ୍କ ଭିତରେ ଭୋଟିଂ କରିବେ। ତ ଏସବୁ ଯେଉଁ ଜିନିଷଟା ହେଲା ନା ଗାନ୍ଧୀଜୀ ପସନ୍ଦ କଲେନି କାରଣ ଗାନ୍ଧୀଜୀ ଚାହୁଁଥିଲେ ସବୁବେଳେ ୟୁନାଇଟେଡ୍ ଇଣ୍ଡିଆ ବା ଭାରତ ଗୋଟିଏ ହେଇକି ରହୁ ହିନ୍ଦୁ ମୁସଲିମ୍ ଶିଖ୍ ଇସାଇ ସମସ୍ତେ ଗୋଟିଏ ହେଇକି ରୁହନ୍ତୁ। ଯେହେତୁ ସେ ଯେତେବେଳେ ଜାଣିଲେ କି ସମସ୍ତଙ୍କ ଭିତରେ ଇଲେକ୍ସନ୍ ହେବ ତ ଇଣ୍ଡିଆ କହିବାକୁ ଗଲେ ଭାଗ ଭାଗ ହେଇଯିବ ନା। ତ ସେଇ ଯୋଗୁଁ ଗାନ୍ଧୀଜୀ କ'ଣ ନା ମନ ଦୁଃଖ କରିକି ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକରୁ ରିଟର୍ଣ୍ଣ ଆସିଲେ। ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକରୁ ଯେତେବେଳେ ସେ ରିଟର୍ଣ୍ଣ ଆସିଲେ
इंडिया को जिते से आसिक पहुँचले इंडिया कौन कले ना पुणी थे नॉन कोऑपरेशन मूवमेंटा पुणी थे स्टार्ट करते जेहतु से सेकेंड फेज नॉन कोऑपरेशन मूवमेंटा स्टार्ट कले नुह से जो गांधीजी को ना जेल हो गला ठीक अच्छे ना। तो गांधीजी रिटर्न जिते आए सेकेंड राउंड टेबल बैठक को से गांधीजी की जेल हो गला ठीक अच्छे ना। तो चलो जी नेक्स्ट क्वेश्चन की नेक्स्ट क्वेश्चन है हाँ नेक्स्ट क्वेश्चन पिला माने आमर किए इंट्रोड्यूस कले कम्युनाल आवार्ड जो एना कहली सेपरेट भोटिंग बा सेटा कहते क्वेश्चन यदि पढ़ी बेले बेले कम्युनाल आवार्ड बा सेपरेट इलेक्टोरेट ठीक अच्छे ना। यहाँ एका जिनस कम्युनाल आवार्ड जहाँ सेपरेट इलेक्टोरेट सी सेपरेट इलेक्टोरेट कम्युनाल आवार्ड माने कि सेपरेट इलेक्शन हम हिंदू मानकर अलग इलेक्शन हम मुस्लिम मानकर अलग इलेक्शन हम सिख मानकर अलग इलेक्शन हम से जिनसा है कम्युनाल आवार्ड बा सेपरेट इलेक्टोरेट ठीक अच्छे ना। तो ये जो कम्युनाल आवार्ड टाक आम किए इंट्रोड्यूस कले मन रख से टाइम ब्रिटेन प्राइम मिनिस्टर थे रामसे मैकडोनाल्ड टिके ना पे मैंने हाँ से टाइम ब्रिटेन प्राइम मिनिस्टर थे रामसे मैकडोनाल्ड सी ही प्रथम उठेले कम्युनाल सॉरी हाँ सी ही इंट्रोड्यूस कले कम्युनाल आमर आवार्ड को सी ही इंट्रोड्यूस कले ठीक अच्छे ना। आपको पूरा स्ट्रंगली अपोज कले किए महात्मा गांधी 1931 तो फास्ट गोल टेबल बैठक होता 1931 आमर फास्ट गोल टेबल बैठक होता 1932 जो सेकेंड गोल टेबल बैठक है पे मैंने से सेकेंड गोल टेबल बैठक में आमर रामसे मैकडोनाल्ड कौन कले ये कम्युनाल आवार्ड कथा उठेले आउ ये जो कम्युनाल आवार्ड कथा उठेले आम से टाइम जो बी आर आम्बेडकर थे सी ये जिनस एग्री कले कहले हाँ एमती आम गोटे कम्युनाल आवार्ड करवा से रागी हेले बा से जिनस राजी हेले किए आमर बी आर आम्बेडकर जेहेतु बी आर आम्बेडकर ये जिनस राजी हेले तो गांधीजी कौन ना जो शुणिले कि एमती कम्युनाल भोटिंग कारण फास्ट गोल टेबल बैठक में उठी कथा उठी कि फास्ट गोल टेबल बैठक में सेपरेट इलेक्शन कथा उठी जो सेकेंड गोल टेबल बैठक है सेकेंड गोल टेबल बैठक रामसे मैकडोनाल्ड ये कथा उठे आम्बेडकर भी राजी हो गले। तो से गांधीजी कौन कले से गांधीजी जेल थे पे एना जो कहले गांधीजी फास्ट गोल टेबल बैठक रिटर्न आसिक जेल पलैते तो गांधीजी जेल थे जो जेल थी एत कथा शुणिले कि गोटे सेपरेट कम्युनाल आवार्ड बा कम्युनाल सिस्टम ऑफ वोटिंग हम बा कम्युनाल आवार्ड हम जहाँ को आम्बेडकर राजी होती सी एक जो शुणिले तो गांधीजी मैंने आमरण अनशन स्टार्ट करते माने खाद्य खाଇବା बंद करते पानी पीवा बंद करते अनशन में बसिले जहाँफल कि आमर जो कहती आम्बेडकर आसिले गांधीजी पाखक आम्बेडकर कारण गांधीजी कहले जो कि मरीजी पचे पानी छुईबिनी कि ये करें है मुझे माने जो कम्युनाल बा सेपरेट इलेक्शन जो हम कारण भारत भाग भाग हो ना जोटा गांधीजी चाहून ठीक अच्छे ना। सो से आम्बेडकर आसिले गांधीजी पाखक आ गांधीजी आम्बेडकर को बुझेले कहल कि नाई ये जो सेपरेट इलेक्शन कथाटा मुंडर बाहर कर दियो आम्बेडकर को गांधीजी बुझेले कि सेपरेट इलेक्शन कथाटा मुंडर बाहर कर दियो आम कौन करवा सेपरेट इलेक्शन बदल में आम तुमको रिजर्वेशन दबू रिजर्वेशन माने किछिटा सीट रिजर्वेशन रखा दलित मानक जो इलेक्शन जिते आगू हम दलित मानक किछिटा सीट रिजर्वेशन रखा ठीक अच्छे ना। किंतु सेपरेट इलेक्शन हेनी ये जिनसा जो गांधीजी कहले तो यही कथाटा गांधीजी कथा जो आम्बेडकर शुणिले तापर राजी हेले कहने हौ ठीक अच्छे आम कम्युनाल भोटिंग करवा ना आम कौन ना रिजर्वेशन कराला यही कथा राजी हेले आई जो राजी हेले गांधीजी कथा पर जो एग्री कले यही जिनसा कहुए कौन ना पूना पैक्ट ठीक अच्छे ना। ये पूना पैक्टा केबे पे मैंने 1932 मसीह है ठीक अच्छे ना। बेले बेले क्वेश्चन पचार पे मैंने पूना पैक्टा केबे पे मैंने 1932 मसीह आम पूना पैक्ट है ठीक अच्छे ना। तो चलो जा नेक्स्ट क्वेश्चन की पे नेक्स्ट क्वेश्चन पे मैंने आमर कम्युनाल आवार्ड बा सेपरेट इलेक्टोरेट जो है आमर कौन प्रोवाइड करे जो कम्युनाल आवार्ड आमर कौन प्रोवाइड पे मन रख आमर इलेक्टोरेट पर दलित एंड माइनोरिटीज आमर सेपरेट इलेक्टोरेट आमर कम्युनाल आवार्ड प्रोवाइड करे ठीक अच्छे ना। चलो जा नेक्स्ट क्वेश्चन पे मैंने आमर गांधी जो अपोज कले गांधी जो कम्युनाल आवार्ड को अपोज कले तो कौन स्टार्ट है पे कम्युनाल आवार्ड को अपोज करके गांधीजी कौन कले पे मन रख फास्ट कले किसी खा पी कले गांधीजी कहले कि मरीजी पचे किसी खाइबे ठीक अच्छे ना। चलो जा नेक्स्ट क्वेश्चन की हाँ पे मैंने आउ गोटे क्वेश्चन पे मैंने बेले बेले पचार दे पे ये गांधीजी न से टाइम कौ जेल थे पे मन कथा टिके पे मैंने हाँ से टाइम गांधीजी एरुवाड़ा जेल पे मैंने
ଗାନ୍ଧୀଜୀ ସେଇ ଟାଇମ୍ରେ ଥିଲେ। ଠିକ୍ ଅଛି ନା। ସେଇ ଜେଲ୍ଟା କେଉଁଠି? ପୁନେରେ। ଯେହେତୁ ପୁନେରେ ଏଇ ପ୍ୟାକ୍ଟଟା ହେଲା ଗାନ୍ଧୀଜୀ ଆଉ ଆମ୍ବେଦକରଙ୍କ ଭିତରେ, ସେଇ ଯୋଗୁଁ ଏଇ ପ୍ୟାକ୍ଟଟାକୁ କୁହାଯାଏ ପୁନା ପ୍ୟାକ୍ଟ। ଠିକ୍ ଅଛି ନା। ପୁନା ପ୍ୟାକ୍ଟରେ କ'ଣ ହେଲା? ଗାନ୍ଧୀଜୀ ଆମ୍ବେଦକରକୁ ବୁଝେଇଲେ କି ତୁମକୁ ବା ଦଳିତମାନଙ୍କୁ ରିଜର୍ଭେସନ୍ ଦିଆଯିବ, କିନ୍ତୁ ସେପାରେଟ୍ ଇଲେକ୍ଟୋରେଟ୍ ବା ସେପାରେଟ୍ ଇଲେକ୍ସନ୍ ହେବ ନାହିଁ। ଠିକ୍ ଅଛି ନା। ତାପରେ ଆଉ ଗୋଟେ କୋଶ୍ଚିନ୍ ପିଲାମାନେ, ପୁନା ପ୍ୟାକ୍ଟ କାହା କାହା ଭିତରେ ହେଇଥିଲା? ଗାନ୍ଧୀଜୀ ଆଉ ଆମ୍ବେଦକର ଭିତରେ। ଆଉ ଗୋଟେ ପିଲାମାନେ ବେଳେବେଳେ କୋଶ୍ଚିନ୍ ପଚାରିଦିଏ, ଏ ଯେଉଁ ସେପାରେଟ୍ ଯେଉଁ ରିଜର୍ଭେସନ୍ ଦିଆଯିବ, କେତେଟା ସିଟ୍ ରିଜର୍ଭ ଦିଆହେଇଥିଲା ପିଲାମାନେ ମନେ ରଖ? 148ଟା ସିଟ୍ ପାଖାପାଖି ରିଜର୍ଭ କରାଯାଇଥିଲା କାହା ପାଇଁ? ଦଳିତମାନଙ୍କ ପାଇଁ। ହେଲା। ଠିକ୍ ଅଛି। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷଟା, ଏଇଟା ବେଳେବେଳେ ପଚାରିଦିଏ, ଏଇଟା ନୋଟ୍ ବନେଇଦିଅ ପିଲାମାନେ। ଠିକ୍ ଅଛି। ଚାଲନ୍ତୁ ଯିବା ନେକ୍ସଟ। ତାପରେ ଆମର ପୁନା ପ୍ୟାକ୍ଟ କେବେ ସାଇନ୍ ହେଲା ପିଲାମାନେ ମନେ ରଖ? 1932 ମସିହାରେ ଆମର ପୁନା ପ୍ୟାକ୍ଟ ସାଇନ୍ ହେଲା। କେବେ? 24 ସେପ୍ଟେମ୍ବର 1932 ମସିହାରେ ଆମର ପୁନା ପ୍ୟାକ୍ଟ ସାଇନ୍ ହେଇଥିଲା। ଠିକ୍ ଅଛି ନା। ତାପରେ ଆମର ହରିଜନ ସେବକ ସଂଘ, ଆମର ଏଇଟା କିଏ ଫାଉଣ୍ଡ କରିଥିଲେ ପିଲାମାନେ? ହରିଜନ ସେବକ ସଂଘ ପିଲାମାନେ ମନେ ରଖ, ମହାତ୍ମା ଗାନ୍ଧୀ ଆମର ଫାଉଣ୍ଡ କରିଥିଲେ ହରିଜନ ସେବକ ସଂଘ। କେବେ ଫାଉଣ୍ଡ କରିଥିଲେ ପିଲାମାନେ ମନେ ରଖ? 1932ରେ ଫାଉଣ୍ଡ କରିଥିଲେ ହରିଜନ ସେବକ ସଂଘ। ଯେତେବେଳେ ତାଙ୍କର ପୁନା ପ୍ୟାକ୍ଟ ହେଇଥିଲା ଗାନ୍ଧୀଜୀ ଆଉ ଆମ୍ବେଦକରଙ୍କ ଭିତରେ, ତ ସେଇ ଟାଇମ୍ରେ ଆମ୍ବେଦକର ଗାନ୍ଧୀଜୀକି ବୁଝେଇଥିଲେ କି କେମିତି ଦଳିତମାନଙ୍କୁ ମାନେ ବହୁତ ସାରା ଅସୁବିଧା ଫେସ୍ କରିବାକୁ ପଡ଼ୁଛି। କାରଣ ଗାନ୍ଧୀ ଜାଣିଥିଲେ ଯେ ଅସୁବିଧା ଫେସ୍ କରୁଛନ୍ତି ଦଳିତମାନେ, କିନ୍ତୁ ମାନେ ଏତେ ଲେବୁଲ୍ର ଅସୁବିଧାଟା ଫେସ୍ କରୁଛନ୍ତି। କାରଣ ଗାନ୍ଧୀଜୀ ଯେତେବେଳେ ଜାଣିଲେ ଆମ୍ବେଦକରଙ୍କଠୁ, ତ ସିଏ ଚେଷ୍ଟା କଲେ ଯେ କି ଦଳିତମାନଙ୍କ ପାଇଁ କିଛି କରିବେ। ତ ସେଥିପାଇଁ ସେ ଗାନ୍ଧୀଜୀ ଫାଉଣ୍ଡ କଲେ ହରିଜନ ସେବକ ସଂଘ। ତାପରେ ବି ବହୁତ ସାରା ଜିନିଷ ଫାଉଣ୍ଡ କରୁଛନ୍ତି, ଯେମିତିକି ଆମର ଗୋଟେ ଅଲ୍ ଇଣ୍ଡିଆ, ଟିକେ ନାଗୁରୁ ଅଲ୍ ଇଣ୍ଡିଆ, ଟିକେ ଗୋଟେ, ହଁ ଆମର ଗୋଟେ ସେଇ ଟାଇମ୍ରେ ଗୋଟେ ଆମର ଷ୍ଟାର୍ଟ କରିଥିଲେ ପିଲାମାନେ, ମାନେ ଯେଉଁ ହରିଜନ ସେବକ ସଂଘ ଅନଟଚେବିଲିଟି ପାଇଁ ଆୱାରନେସ୍ କ୍ୟାମ୍ପେନ୍ ଗୁଡ଼ା ଷ୍ଟାର୍ଟ କରିଥିଲେ ପିଲାମାନେ। ଆଉ ଗୋଟେ କୋଶ୍ଚିନ୍ ହଁ ମନେ ପଡ଼ିଲା, ହରିଜନ ସେବକ ସଂଘ ନୁହଁ ତାକୁ, ସେଇଟା ଆଜିକା ଡେଟ୍ରେ କେଉଁଠି ଅଛି ପିଲାମାନେ ଜାଣିଛ ନା? ସେଇଟା ଆଜିକା ଡେଟ୍ରେ ଦିଲ୍ଲୀରେ ଅଛି। ନୋଟ୍ ବନା ପିଲାମାନେ, ଆଜିକା ଡେଟ୍ରେ ହରିଜନ ସେବକ ସଂଘଟା ଆମର ଦିଲ୍ଲୀରେ ଅଛି। ଠିକ୍ ଅଛି ନା। ତାପରେ ସେଇ ହରିଜନ ସେବକ ସଂଘଟାକୁ ଆଜିକା ଡେଟ୍ରେ ଆମର କ'ଣ କୁହାଯାଏ ପିଲାମାନେ ମନେ ରଖ? ଅଲ୍ ଇଣ୍ଡିଆ ଆଣ୍ଟି ଅନଟଚେବିଲିଟି ଲିଗ୍। ଠିକ୍ ନା। ଅଲ୍ ଇଣ୍ଡିଆ ଆଣ୍ଟି ଅନଟଚେବିଲିଟି ଲିଗ୍, ଯେଉଁଟାକି ଦିଲ୍ଲୀରେ ଅଛି, ସେଇଟା ଆଗରୁ କ'ଣ ଥିଲା ପିଲାମାନେ? ହରିଜନ ସେବକ ସଂଘ। ସେ ହରିଜନ ସେବକ ସଂଘଟା କିଏ ବନେଇଥିଲେ ପିଲାମାନେ? ଗାନ୍ଧୀଜୀ ବନେଇଥିଲେ। କେବେ ବନେଇଥିଲେ? 1932ରେ ବନେଇଥିଲେ। କ'ଣ ପାଇଁ ବନେଇଥିଲେ? ପୁନା ପ୍ୟାକ୍ଟ ପରେ ବନେଇଥିଲେ ପିଲାମାନେ। ଆଉ ଆମର ଯେଉଁ ହରିଜନ ମାନେ ଥିଲେ ତାଙ୍କ କମ୍ୟୁନିଟିକୁ ବା ଆମର ଯେଉଁ ହରିଜନ କମ୍ୟୁନିଟିକୁ ଅପଲିଫ୍ଟମେଣ୍ଟ କରିବା ପାଇଁ ବନାଇଥିଲେ। ହେଲା। ଆଉ ଏଇ ଯେଉଁ ହରିଜନ ୱାର୍ଡ଼ଟା ପିଲାମାନେ ଫାର୍ଷ୍ଟ ଟାଇମ୍ ହିଁ ଗାନ୍ଧୀଜୀ ହିଁ ଦେଇଥିଲେ। ଏଇ ଯେଉଁ ହରିଜନ ୱାର୍ଡ଼ଟା, ହରିଜନ ମାନେ ହରିଙ୍କ ଲୋକ। ଠିକ୍ ଅଛି ନା। ଏଇ ହରିଜନ ୱାର୍ଡ଼ଟା ଫାର୍ଷ୍ଟ ଟାଇମ୍ ଗାନ୍ଧୀଜୀ ହିଁ ଦେଇଥିଲେ। ଠିକ୍ ଅଛି ନା। ଚାଲନ୍ତୁ ଯିବା। ପିଲାମାନେ ଲେଖା ହେଇଛି ଗାନ୍ଧୀଜୀ ଯେଉଁ ନ୍ୟୁଜ୍ ପେପର୍ ଲେଖିଥିଲେ। ଠିକ୍ ଅଛି ନା। ଏଇଟା ନ୍ୟୁଜ୍ ପେପର୍ କ'ଣ ମାନେ ବା କେଉଁ ନ୍ୟୁଜ୍ ପେପର୍ ଗାନ୍ଧୀଜୀ ଲେଖିଥିଲେ ବା ଗାନ୍ଧୀଜୀ କେଉଁ ନ୍ୟୁଜ୍ ପେପର୍ ପବ୍ଲିଶ୍ କରିଥିଲେ? ପିଲାମାନେ ମନେ ରଖ, ଗାନ୍ଧୀଜୀ ଆମର ୟଙ୍ଗ ଇଣ୍ଡିଆ ଯେଉଁ ନ୍ୟୁଜ୍ ପେପର୍ଟା ଆମର ଗାନ୍ଧୀଜୀ ପବ୍ଲିଶ୍ କରିଥିଲେ। କେବେଠୁ କେବେ? କାରଣ ଏଇଟା ହେଲା ଗୋଟେ ୱିକଲି ଜର୍ନାଲ୍, ମାନେ ପ୍ରତି ସପ୍ତାହରେ ଥରେ ଲେଖାଏଁ ଆସେ। ୱିକଲି ଜର୍ନାଲ୍ ହେଲା ୟଙ୍ଗ ଇଣ୍ଡିଆଟା ଆମର ହେଲା ଗୋଟେ ୱିକଲି ଜର୍ନାଲ୍, ବା ଡେଲି ଆସେନି, ଏଇଟା ପ୍ରତି ସପ୍ତାହରେ ଲେଖାଏଁ ଆସେ। ଠିକ୍ ଅଛି ନା। ଆଉ ସେଇଟା କେବେଠୁ କେବେ ଯାଏଁ କରୁଥିଲେ ପିଲାମାନେ? 1919ରୁ 1931 ଯାଏଁ ଏଇ ଯେଉଁ କ'ଣଟି ଆମର ଯେଉଁ ୟଙ୍ଗ ଇଣ୍ଡିଆ ଯେଉଁ ନ୍ୟୁଜ୍ ପେପର୍ଟା 1919ରୁ 1931 ଯାଏଁ ଏଇ ୟଙ୍ଗ ଇଣ୍ଡିଆଟା ଆମର ଚାଲିଥିଲା। ଠିକ୍ ଅଛି ନା। ତାପରେ ଯିବା ନେକ୍ସଟ କୋଶ୍ଚିନ୍ ପିଲାମାନେ। ତାପରେ ହଁ ଆଉ ଗୋଟେ ପିଲାମାନେ ଏଇଠି ଯେଉଁ କେଶରୀ ଲେଖାଯାଇନି, ଏଇ ଯେଉଁ କେଶରୀ, ଏଇ କେଶରୀ ଟିକେ ରୁହ, ହଁ ଏଇ କେଶରୀଟା, ଏଇ ଯେଉଁ କେଶରୀ ନ୍ୟୁଜ୍ ପେପର୍ଟା ନୁହଁ, ଏଇଟା କିଏ ପବ୍ଲିଶ୍ କରୁଥିଲେ ପିଲାମାନେ ମନେ ଅଛି? ବା କିଏ ଷ୍ଟାର୍ଟ କରିଥିଲେ ପିଲାମାନେ ମନେ ଅଛି ନା? ଏଇ କେଶରୀ ନ୍ୟୁଜ୍ ପେପର୍ଟା ବାଲ ଗଙ୍ଗାଧର ତିଲକ ହିଁ କରିଥିଲେ। ବାଲ ଗଙ୍ଗାଧର ତିଲକ। ଠିକ୍ ଅଛି ନା। ତାପରେ ଆଉ ବେଳେ କୋଶ୍ଚିନ୍ ବେଳେବେଳେ ପଚାରିଦେବ, କେଶରୀ ନ୍ୟୁଜ୍ ପେପର୍ଟା କେଉଁ ଲାଙ୍ଗୁଏଜ୍ରେ ଲେଖା ହେଉଥିଲା ବା କେଉଁ ଲାଙ୍ଗୁଏଜ୍ରେ ପବ୍ଲିଶ୍ ହେଉଥିଲା? ପିଲାମାନେ ତ ମରାଠୀ ଲାଙ୍ଗୁଏଜ୍ରେ। ହେଲା। ମରାଠୀ ଲାଙ୍ଗୁଏଜ୍ରେ ଆମର କେଶରୀ ନ୍ୟୁଜ୍ ପେପର୍ଟା ଆମର ବନା ହେଲା। ଠିକ୍ ଅଛି ନା। ତାପରେ ଆଉ ହରିଜନ ତ ସେମିତି କିଛି ନ୍ୟୁଜ୍ ପେପର୍ ନାହିଁ, କିନ୍ତୁ ହରିଜନ ଗୋଟେ ସଂଘ ଗାନ୍ଧୀଜୀ ତିଆରି କରିଥିଲେ। ଯେଉଁ ହରିଜନ ସଂଘଟା ଗାନ୍ଧୀଜୀ ତିଆରି କରିଥିଲେ କାହା ପାଇଁ? ଦଳିତମାନଙ୍କ ପାଇଁ। ଆଉ ଗୋଟେ ପିଲାମାନେ ସ୍ୱରାଜ୍ୟ ଆପଣ କିଏ ଲେଖିଥିଲେ ପିଲାମାନେ ମନେ ରଖ? ସି ରାଜା ଗୋପାଳଚାରୀ ହେଲା। ଯେଉଁ ସ୍ୱରାଜ ଯେଉଁ ନ୍ୟୁଜ୍ ପେପର୍ଟା ସେଇଟା ଆମର, ବା ସ୍ୱରାଜ ଯେଉଁ ଇଏଟା ଆମର କିଏ ଲେଖିଥିଲେ ପିଲାମାନେ? ଆମର ସି ରାଜ ଗୋପାଳଚାରୀ ଆମର ଲେଖିଥିଲେ। ଠିକ୍ ଅଛି ନା। ତାପରେ ଯିବା। ତାପରେ ପିଲାମାନେ ଆମର 1942ରେ ଆମର କେଉଁ ମୁଭମେଣ୍ଟଟା ଆମର ଲଞ୍ଚ ହେଇଥିଲା ପିଲାମାନେ ମନେ ରଖ? 1942ରେ ଆମର
क्वाइट इंडिया मुवमेंटा लॉन्च होता 1942 ठीक अच्छे ना जदि क्वेश्चन पचारे पूरा आकुरेट डेट जदि पचारे पे तो 8 अगस्ट 1942 आमर क्वाइट इंडिया मुवमेंटा स्टार्ट होता कौ सेसन स्टार्ट होता पे बॉम्बे सेसन रु बॉम्बे सेसन आमर क्वाइट इंडिया मुवमेंटा स्टार्ट होता आउ बेले बेले क्वेश्चन पचारे आमर 8 अगस्ट क्वाइट इंडिया मुवमेंट स्टार्ट है 9 अगस्ट बेलू आमर सबुतिक लीडर इनक्लूडिंग गांधीजी कस्तूरबा बाई समस्ते आरेस्ट हो जाते ठीक अच्छे ना 8 अगस्ट मुवमेंट स्टार्ट है 9 अगस्ट सबुत लीडर गुड़ा आरेस्ट हो गले ठीक अच्छे ना चलो जी नेक्स्ट क्वेश्चन पे पे जो सब तो डिटेल गुड़ा नुह पूरा डिटेल पूरा ओडिया पूरा सिंपल लैंग्वेज पूरा नोट में प्रोवाइड करी ठीक अच्छे ना आज ये गांधीजी विषय पढ़ाऊँ बोली गांधीजी को नोट देती सेमती काली जब आउ को टपिक विषय पढ़ेबी ना से टपिक विषय पूरा भल से पूरा नोट दिए ठीक है जमीन कि तुमको क्लास किसी नोट बनवाक पड़ोनी तुम खाली क्लास खाली भल से खाली क्लासटा को एंजॉय कर नोटा को थे पढ़ीदेव नोट्रु तुम तुम निज खाता को इंपोर्टाट पॉइंट गुड़ा नोट्रु लिखिदेले तुम सब जिन कह गले थरकर कम्प्लीट हो गला हिसाब कर तुम क्लास थे बुझल नोट को थे पढ़ी बुझल पुणी नोट्रु इंपोर्टाट गुड़ा पॉइंट गुड़ा खातार लिखल तुम 3 थर रिविजन है हिसाब कर 3 थर रिविजन करा आमती 3-4 थर रिविजन करदे तुम तो चैप्टर गुड़ा भलसे मन रही ठीक अच्छे ना तो चलते एमती स्मार्ट स्टडी कर पे एमती नुह जे खाली मान समस्या भाया पड़ो स्मार्ट वे पढ़ जमी आराम से सिलेक्शन हम ठीक अच्छे ना चलो जी कौटी क्वेश्चन था आम पे आमर हाँ आ गए क्वेश्चन पे रही जाता आमर कौ स्लोगानटा दि जाता गांधीजी द्वारा जो क्वाइट इंडिया मुवमेंट समय आम कौ स्लोगानटा गांधीजी आम देते पे मन रख आम डू और डाई ये स्लोगानटा आम गांधीजी देते है आउ गोटे स्लोगानटा हाँ आउ गोटे स्लोगान ये पे जय हिंद लिखा जाए जय हिंद स्लोगानटा किए कहल बेसी यूज करते पे मन सुभाष चंद्र बोस ये जय हिंद स्लोगानटा को बेसी पपुलाराइज बेसी यूज करते जय हिंद जय जगन्नाथ है आ जो वंदे मातरमटा आम किए देते पे मन पका वंदे मातरम देते बंकिम चंद्र चटर्जी ये जो वंदे मातरम आमर किए वंदे मातरम जो सॉन्गटा आमर जो वंदे मातरम यहाँ किए देते पे जान बंकिम चंद्र चटर्जी गोटे गोटे जगह चट्टोपाध्याय भी बहरी लिखा जाए ठीक अच्छे ना तो आप क्वेश्चन जमी पचारे जो चटर्जी लिखाई तो चटर्जी मारे चट्टोपाध्याय लिखाई तो चट्टोपाध्याय केवल दुईटा दबनी ठीक अच्छे ना बंकिम चंद्र चटर्जी ना बंकिम चंद्र चट्टोपाध्याय ठीक अच्छे आ क्वाइट इंडिया गोटे मुवमेंट आउ कौन यहाँ कौन मैंने किसी स्लोगान नाला तो क्वाइट इंडिया किसी स्लोगान ना गोटे मुवमेंट ठीक अच्छे ना चलो है तापर आमर क्वाइट इंडिया मुवमेंटा आमर केबे लॉन्च होता पे पूरा आकुरेट डेट कथा पचार ये कहते 8 अगस्ट 1942 आमर क्वाइट इंडिया मुवमेंट आमर लॉन्च होता ठीक अच्छे ना तापर आमर कौ सेसन रे आमर क्वाइट इंडिया रिजोल्यूशनटा आमर नहीं कांग्रेस मन रख पे आमर बॉम्बे सेसन नहीं आ कौटी नहीं ग्वालिया टैंक मैदान ग्वालिया टैंक मैदान ठीक अच्छे ना आ केबे स्टार्ट है 8 अगस्ट स्टार्ट है 9 अगस्ट रे सबुतिक नेता आमर कौन बंदी हो गले ठीक अच्छे ना चलो जी नेक्स्ट क्वेश्चन की हाँ क्वेश्चन पचार आमर कांग्रेस लीडर मैंने क्वाइट इंडिया पर कौन मैंने कौन है पे आरेस्ट करदे बा समस्त पे आरेस्ट करागला ठीक अच्छे ना तापर पे गोटे मिनट पे कौटी गोटे पे क्वेश्चनटा मुझे छाड़ी आमर क्वाइट इंडिया मुवमेंट आमर केबे लॉन्च होता पे क्वाइट इंडिया मुवमेंट आमर पे मन रख क्वाइट इंडिया मुवमेंट आमर केबे लॉन्च होता पे 8 अगस्ट रे टिके नाकू हाँ क्वाइट इंडिया मुवमेंटा पे लैग करुच्ची फोनटा टिके नाकू लाइन था तो कौटी पे क्वाइट इंडिया मुवमेंट पे गोटे कॉल है तो जो इंटरप्ट होगा भिडियोटा तो क्वाइट इंडिया मुवमेंट आमर केबे लॉन्च होता पे मन रख क्वाइट इंडिया मुवमेंट आमर होता 8 अगस्ट 1942 आमर क्वाइट इंडिया मुवमेंट आमर लॉन्च होता ठीक अच्छे ना पे सेमती पे कौ सेसन रे आमर जो क्वाइट इंडिया मुवमेंट जो रिजोल्यूशनटा कौ सेसन आमर पास है पे मन रख आमर जो बॉम्बे सेसन रे आमर टिके नाकू हाँ आमर बॉम्बे सेसन रे आमर क्वाइट इंडिया मुवमेंट जो रिजोल्यूशनटा आमर बॉम्बे सेसन आमर स्टार्ट है ठीक अच्छे ना तापर ये जो बॉम्बे सेसन
ସେ ଯେଉଁ ବମ୍ବେ ଷ୍ଟେସନଟା କେଉଁଠୁ ଷ୍ଟାର୍ଟ ହେଲା ମାନେ ମନେକର ଗ୍ୱାଲିୟର ट्यांक मैदान ठीक अच्छे ग्वालियर टैंक है 8 अगस्ट्रे आमर 8 अगस्ट आम स्टार्ट है क्वाइट इंडिया मूवमेंट 9 अगस्ट बेलू सब मेन लीडर गुड़ा जी थे बस कह गले सब लीडर सब आरेस्ट हो गले ठीक अच्छे ना तापर क्वेश्चन पिला पचार व्हाट हैपेंड टू कांग्रेस लीडर्स आफ्टर क्वाइट इंडिया कॉल क्वाइट इंडिया मूवमेंट समय क्वाइट इंडिया मूवमेंट स्टार्ट है कांग्रेस लीडर मैंने कौन है ठीक है ना तो से मैंने कौन आरेस्ट हो गले देखा जाए दे आर आरेस्टेड ठीक अच्छे ना तापर जो नेक्स्ट क्वेश्चन पिला माने आमर क्वाइट इंडिया मूवमेंट रे गांधी जो आगा खान पैलेस रे कौ मूवमेंट अनुसार आमर गांधीजी आगा खान पैलेस रे आमर बंदी होते मन रख पे क्वाइट इंडिया मूवमेंट समय गांधीजी आमर आगा खान पैलेस रे बंदी होते ठीक अच्छे ना तापर जी हाँ तापर किए आगा खान पैलेस रे कहाँ डेथ होता पे आगा खान पैलेस रे जो क्वाइट इंडिया मूवमेंट समय जो आरेस्ट होते आगा खान पैलेस रे कहार डेथ होता पे मन कस्तूरबा गांधी आमर डेथ होता आगा खान पैलेस रे जिते से बंदी होते कस्तूरबा गांधी डेथ होता जदि पचारे केबे डेथ होता पे मन रख 22 फेब्रुआरी 1944 रे आमर कस्तूरबा गांधी आमर डेथ होता ठीक अच्छे ना तापर से टाइम आउ जड़े गोटे प्रोमिनेंट लीडर भी डेथ होता ना है माधव देसाई टिके ना माधव देसाई भी डेथ होता माधव देसाई किए थे जानछ ना माधव देसाई थे गांधी सेक्रेटरी माधव देसाई थे भी डेथ होता यही आगा खान पैलेस रे कारण सी भी बंदी होते ना सी जेहेतु क्वाइट इंडिया मूवमेंट समय गांधीजी को सपोर्ट करते सी भी जड़े लीडर थे आईएनसी तो सी भी भी गिरफ कर ना डेथ के पे मैंने आरेस्ट होते सी 6 दिन पर आरेस्ट 6 डेज पर डेथ हो जाता ठीक अच्छे चलते जो नेक्स्ट क्वेश्चन की पे तापर हाँ गांधी हाँ तापर ये क्वेश्चन पचार गांधी जो कस्तूरबा गांधी आमर केबे केबे कस्तूरबा गांधी डेथ है पे 1944 मसीह कस्तूरबा गांधी आमर डेथ होता ठीक अच्छे ना तापर आ गोटे क्वेश्चन आम छाड़देले बोधे पे ये क्वेश्चनटा हाँ टिके ना पे ना छाड़ने चलो नेक्स्ट आम इंडिया केबे इंडिपेंडेंस पाइला यहाँ तो ऑब्वियसली समझते जानते 15 अगस्ट 1947 आम इंडिया इंडिपेंडेंस पाइला पाकिस्तान आमर 14 अगस्ट इंडिपेंडेंस पाइला 14 अगस्ट आमर पाकिस्तान इंडिपेंडेंस पाइला 15 अगस्ट आमर कौन इंडिया आमर इंडिपेंडेंस पाइला ठीक अच्छे ना तापर पिला माने जी क्वेश्चन पचार आम ब्रिटिश आमको केते वर्ष रूल करते पे मन को 200 वर्ष पाखापाखि 200 वर्ष शासन करते आमको ब्रिटिश आम पाखापाखि 200 वर्ष शासन करते इंडिपेंडेंस पर आम फास्ट पीएम है जवाहरलाल नेहरू ठीक अच्छे ब्रिटिश फास्ट पीएम है जवाहरलाल नेहरू आ सी जो फास्ट पीएम है फास्ट प्रेस मीटिंग रो जो स्पीच कौन थी पे जानछ ना फास्ट प्रेस मीटिंग फास्ट स्पीच था जोटा बहुत फेमस होता से स्पीचटा है थ्रिस्ट विथ डेस्टिनी है फास्ट स्पीच रो माने एटा बहुत भाइराल होता पे जानछ ना चापर 28 नंबर को जाए पे तापर आमर लास्ट भाइस आमर किए थे पे आम क्वेश्चन पचार लास्ट भाइस किए थे पे मन रख लॉर्ड माउंट बेटन थे आमर लास्ट भाइस तापर सी ही पार्टीशन आमर करेले पार्टीशन लॉर्ड माउंट बेटन ही आमर पार्टीशन करेले तापर भी आउ कौन कौन जानते ना कहुए आमर इंडिपेंडेंट इंडिया फास्ट गवर्नर जनरल माने फास्ट एंड ओनली गवर्नर जनरल जी कि थे इंडिपेंडेंट इंडिया किए लॉर्ड माउंट बेटन ठीक अच्छे ना तापर जी नेक्स्ट क्वेश्चन पे आमर महात्मा गांधी केबे आसासीनेटेड होता माने डेथ केबे होता केबे मारी दि जाता ठीक अच्छे ना तो मन रख 30 जनवरी टिके पे हाँ 30 जनवरी 1948 रे आमर महात्मा गांधी डेथ होता महात्मा गांधी को आमर नाथुराम गॉडसे महात्मा गांधी की गुली कर देते है केते टाइम गुली करते मन रख 3 टाइम्स बा 3 राउंड्स 3 टाइम्स बा 3 राउंड गुली कर देते सीधा महात्मा गांधी की
ଠିକ୍ ଅଛି ନା। ଯେଉଁ ସେ ଯେଉଁ ନାଥୁରାମ ଗୋଡ଼ସେ ଥିଲେ ପିଲାମାନେ ସିଏ ନୁହଁ ହିନ୍ଦୁ ଆଉ ମୁସଲିମ୍ ୟୁନିଟିକୁ ପସନ୍ଦ କରୁନଥିଲେ। ମାନେ ଯେଉଁ ହିନ୍ଦୁ ଆଉ ମୁସଲିମ୍ ୟୁନିଟି ଯେଉଁ ଥିଲା ଇଣ୍ଡିଆରେ ସେଇଟାକୁ ସେ ପସନ୍ଦ କରୁନଥିଲେ। ତ ସେଇଟା ବି ଗୋଟେ କାରଣ ଥିଲା ବା ସେଇ ଯୋଗୁଁ ସେ ଗାନ୍ଧୀଙ୍କ ଆଇଡ଼ିଓଲୋଜିକି ପସନ୍ଦ କରୁନଥିଲେ। ଠିକ୍ ଅଛି ନା। ତ ସେଇ ଯୋଗୁଁ ସେ ଗାନ୍ଧିଜୀକୁ ଯାଇକି ମାରି ଦେଇଥିଲେ। ତାପରେ ଯଦି କୋଶ୍ଚିନ୍ ପଚାରେ ଗାନ୍ଧିଜୀଙ୍କର ଡେଟ୍ଟା କେଉଁଠି ହେଲା, ଯଦି କୋଶ୍ଚିନ୍ ପଚାରେ ପିଲାମାନେ ମନେ ରଖ ବିର୍ଲା ହାଉସ୍ ନ୍ୟୁ ଦିଲ୍ଲୀ। ଠିକ୍ ଅଛି ନା। ଆଜିକା ଡେଟ୍ରେ ବିର୍ଲା ହାଉସ୍ଟା ମାନେ ବୋଧେ ମ୍ୟୁଜିୟମ୍ ହେଇଯାଇଛି ନା କ'ଣ, ଟିକେ ଆପଣ ଚେକ୍ କରିବେ ଇଣ୍ଟରନେଟ୍ରେ। ବିର୍ଲା ହାଉସ୍ ନ୍ୟୁ ଦିଲ୍ଲୀରେ ଗାନ୍ଧିଜୀ କ'ଣ କରୁଥିଲେ, ସକାଳୁ ସକାଳୁ ବା ପ୍ରେୟାର ସାରିକି ତାଙ୍କର ବା ଲୋକଙ୍କ ଆଗରେ ମାନେ ପ୍ରାର୍ଥନା କରିବାକୁ ଯାଉଥିଲେ ବା ପ୍ରେୟାର ସାରିକି ଆସୁଥିଲେ। ତାପରେ ଲୋକଙ୍କ ଆଗରେ ମାନେ ଗୋଟେ ମିଟିଂ କରିବାକୁ ଯାଉଥିଲେ ବା ଲୋକଙ୍କ ସହ କଥା ହେବାକୁ ଯାଉଥିଲେ। ସେଇ ଟାଇମ୍ରେ ନାଥୁରାମ ଗୋଡ଼ସେ ଆସିଲେ, ସିଧା ଗାନ୍ଧୀକି ଗୁଳି କରିଦେଲେ। ଠିକ୍ ଅଛି। ତାପରେ ଯିବା ଚାଲ, ଏଇଟା ପିଲାମାନେ ଆନ୍ସର୍ ଗୁଡ଼ା ଯଦି ତୁମେ ଯଦି ଚାହିଁବ ମାନେ ଇଣ୍ଡିଭିଜୁଆଲ୍ ଲଗାଇବା ପାଇଁ କୋଶ୍ଚିନ୍ ସେଟ୍, ତାହେଲେ ଇଏ କରିପାରିବ। ଠିକ୍ ଅଛି ନା। ତାପରେ ପିଲାମାନେ ଗାନ୍ଧିଜୀ ଆମର ଓଡ଼ିଶା କେବେ ଭିଜିଟ୍ କଲେ, ମାନେ ଫାର୍ଷ୍ଟ ଟାଇମ୍ ଗାନ୍ଧିଜୀ ଆମର ଓଡ଼ିଶା କେବେ ଭିଜିଟ୍ କଲେ, ପିଲାମାନେ ମନେ ରଖ 1921 ମସିହାରେ ଗାନ୍ଧିଜୀ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଭିଜିଟ୍ କଲେ। ଠିକ୍ ଅଛି ନା। ତାପରେ ପିଲାମାନେ କୋଶ୍ଚିନ୍ ହେଲା ଆମର ଗାନ୍ଧିଜୀ କେଉଁ ଜାଗା, କଟକର ଆମର କେଉଁ ଜାଗାକୁ ଗାନ୍ଧିଜୀ ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲେ ବା ପ୍ରଥମ ଥର କଟକର କେଉଁ ଜାଗାକୁ ପ୍ରଥମ ଥର କେଉଁ ଜାଗାକୁ ଗାନ୍ଧିଜୀ ଭିଜିଟ୍ କଲେ, ମନେ ରଖ କଟକ ଫାର୍ଷ୍ଟ ଭିଜିଟ୍ କଲେ ବା ଫାର୍ଷ୍ଟ ଟାଇମ୍ ଗାନ୍ଧିଜୀ କଟକକୁ ଆସିଲେ। ଠିକ୍ ଅଛି ନା। ତାପରେ ଆମର ଗାନ୍ଧିଜୀକି କିଏ ଫାର୍ଷ୍ଟ ଟାଇମ୍ ଡାକିଥିଲେ ବା କିଏ ଗାନ୍ଧିଜୀକି ଇନଭାଇଟ୍ କରିଥିଲେ ଓଡ଼ିଶାକୁ, ବା ଗାନ୍ଧୀ ଯେତେବେଳେ ଆସିଲେ ତାଙ୍କୁ ସ୍ୱାଗତ କିଏ କରିଥିଲେ ପିଲାମାନେ, ତାଙ୍କୁ କହିଥିଲେ ଗୋପବନ୍ଧୁ ଦାସ। ସେଇଟା ଆମର ଯେଉଁ ଲିଡ଼ର ଥିଲେ, ପ୍ରୋମିନେଣ୍ଟ ଲିଡ଼ର ଗୋପବନ୍ଧୁ ଦାସ। ତାଙ୍କୁ ଆମେ କ'ଣ କହୁ, ଗୋପବନ୍ଧୁ ଦାସକୁ କହୁ ଉତ୍କଳମଣି। ଟିକେ ନା ପିଲାମାନେ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କୁ ହେଲା। ଆଉ ସିଏ କ'ଣ ଉତ୍କଳମଣି ଗୋପବନ୍ଧୁ ଦାସ ଆମର କ'ଣ ଫାଉଣ୍ଡ କରିଥିଲେ ପିଲା ଜାଣିଛ ନା? ସିଏ ଫାଉଣ୍ଡ କରିଥିଲେ ସତ୍ୟବାଦୀ ଯେଉଁ ବନ ବିଦ୍ୟାଳୟ, ସତ୍ୟବାଦୀ ବନ ବିଦ୍ୟାଳୟ ସେ ଫାଉଣ୍ଡ କରିଥିଲେ ଗୋପବନ୍ଧୁ ଦାସ। ତାପରେ ଆଉ ଗୋଟେ କ'ଣ ଫାଉଣ୍ଡ କରିଥିଲେ ପିଲାମାନେ, ସେ ଫାଉଣ୍ଡ କରିଥିଲେ ନ୍ୟୁଜ୍ ପେପର୍ ଫାଉଣ୍ଡ କରିଥିଲେ। କ'ଣଟି ସମାଜ ଯେଉଁ ସମାଜ ନ୍ୟୁଜ୍ ପେପରକୁ ଫାଉଣ୍ଡ କିଏ କରିଥିଲେ ପିଲାମାନେ, ଆମର ଗୋପବନ୍ଧୁ ଦାସ। ଠିକ୍ ଅଛି ନା। ଉତ୍କଳମଣି ଗୋପବନ୍ଧୁ ଦାସ। ତାପରେ ପିଲାମାନେ ଗାନ୍ଧିଜୀ କେଉଁ ହ୍ୱାଟ୍ ୱାଜ୍ ଦ ପର୍ପଜ୍ ଅଫ୍ ଗାନ୍ଧିଜୀ 1921 ଭିଜିଟ୍ ଟୁ ଓଡ଼ିଶା, ଯେଉଁ 1921 ମସିହାରେ ଗାନ୍ଧିଜୀ ଆସିଥିଲେ ତାଙ୍କର ମେନ୍ ପର୍ପଜ୍ କ'ଣ ଥିଲା? ପିଲାମାନେ ମନେ ରଖ ଖାଦିକୁ ପ୍ରମୋଟ୍ କରୁଥିଲେ। ଆଉ ଆମର ଯେଉଁ ସେଇ ଟାଇମ୍ରେ ଯେଉଁ ଆମର ଯେଉଁ ଫ୍ରିଡ଼ମ୍ ଚାଲିଥିଲା ବା ସେଇ ଟାଇମ୍ରେ ଆମର ଯେଉଁ ଚାଲିଥିଲା 1921 ମସିହାରେ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ଚାଲିଥିଲା, ସେ ନନ୍ କୋଅପରେସନ୍ ମୁଭମେଣ୍ଟରେ ଆୱାରନେସ୍ ବା ସେଇ ଜାଗରଣ ପାଇଁ ଗାନ୍ଧିଜୀ ଓଡ଼ିଶା ଆସିଥିଲେ। ଠିକ୍ ଅଛି ନା। ଚାଲ ଯିବା। ତାପରେ ଡ୍ୟୁରିଂ ଗାନ୍ଧୀ ଭିଜିଟ୍ ଯେତେବେଳେ ଗାନ୍ଧୀ ଆସିନଥିଲେ ପିଲାମାନେ, ସେଇ ଟାଇମ୍ରେ କେଉଁ ଜାଗାରେ ବହୁତ ଗହଳି ହେଇଥିଲେ ବା କେଉଁ ଜାଗାରେ ଗ୍ୟାଦରିଂ ହେଇଥିଲା। ପିଲାମାନେ ମନେ ରଖ ଗାନ୍ଧୀ ଯେତେବେଳେ ଆସିଥିଲେ ସେଇ ଟାଇମ୍ରେ ଆମର ଗୋଟେ ଜାଗା ବା ଯେଉଁ କ'ଣଟି ଆସିଥିଲେ, ମନେ ରଖ ପିଲାମାନେ କଟକର କାଠଯୋଡ଼ିକି ଆସିଥିଲେ। କଟକର କାଠଯୋଡ଼ି। ଠିକ୍ ଅଛି। କଟକର କାଠଯୋଡ଼ି ସେ ଜାଗାରେ କିନା ବହୁତ ଗ୍ୟାଦରିଂ ହେଇଥିଲା। ତାପରେ ଯଦି କଟକ କାଠଯୋଡ଼ି ପରେ ଯଦି ପଚାରେ ପିଲାମାନେ ମନେ କର ରେଭେନ୍ସା କଲେଜ ଗ୍ରାଉଣ୍ଡରେ ବି ବହୁତ ଜୋରରେ ଗ୍ୟାଦରିଂ ହେଇଥିଲା। ଦେଖନ୍ତୁ ଏଇଠି ଦେଖନ୍ତୁ କଟକର କାଠଯୋଡ଼ି ଲେଖା ହେଇନି ବୋଲି ଆମେ ରେଭେନ୍ସା କଲେଜ ଗ୍ରାଉଣ୍ଡକୁ ଟିକ୍ କଲେ। ଯଦି ଅପସନ୍ ଆସେ କି କଟକର କାଠଯୋଡ଼ି, ତାହେଲେ ଆପଣ ଯେଉଁ କାଠଯୋଡ଼ି ନଦୀ ଯଦି ଆସେ ତାହେଲେ ଆପଣ କ'ଣ କରିବେ, ସେ କଟକର କାଠଯୋଡ଼ିକୁ ଆଗ କ୍ଲିକ୍ କରିବେ। ଠିକ୍ ଅଛି ନା। ଚାଲନ୍ତୁ ଯିବା। ତାପରେ ଆମର କୋଶ୍ଚିନ୍ ପଚାରିଛି କେଉଁ ଡିଷ୍ଟ୍ରିକ୍ଟକୁ ଗାନ୍ଧୀ ପ୍ରମୋଟ୍ କଲେ ଖାଦି ଆଉ ଚରଖା, ବା କେଉଁ ଡିଷ୍ଟ୍ରିକ୍ଟରେ ଗାନ୍ଧିଜୀ ମାନେ ଯାଇକି ଖାଦି ଆଉ ଚରଖାକୁ ପ୍ରମୋଟ୍ କରିଥିଲେ। ପିଲାମାନେ ମନେ ରଖ ଖାଦି ଆଉ ଚରଖାକୁ ଗାନ୍ଧୀ ଯାଇକି କେଉଁ ଡିଷ୍ଟ୍ରିକ୍ଟରେ ପ୍ରମୋଟ୍ କରିଥିଲେ, ପିଲାମାନେ ମନେ ରଖ କଟକ ଡିଷ୍ଟ୍ରିକ୍ଟରେ ପ୍ରମୋଟ୍ କରିଥିଲେ ଖାଦି ଆଉ ଚରଖାକୁ ପ୍ରଥମ ଥର ପାଇଁ। ଠିକ୍ ଅଛି ନା। ପ୍ରାୟ ପ୍ରଥମ ଥର ଯେତେବେଳେ ଆସିଲା ପ୍ରାୟ କଟକରେ ହିଁ ସବୁ ଜିନିଷ ପ୍ରାୟ ପ୍ରମୋଟ୍ କରିଥିଲେ ଆଉ ହେଲା। କୋଶ୍ଚିନ୍ଟା ଆଉ ଟିକେ ମିକ୍ସ କୋଶ୍ଚିନ୍ ଆଉ ଟିକେ ପଚାରିଥିଲେ, ଆଡ଼୍ କରିଥିଲେ ହେଇଥାନ୍ତା, କିନ୍ତୁ ଓଡ଼ିଶା କୋଶ୍ଚିନ୍ଟା ଓଡ଼ିଶା ସେକ୍ସନ୍ଟା ଗୋଟେ ଗାନ୍ଧିଜୀଙ୍କ ସେକ୍ସନ୍ରେ ଯାଏନି ପିଲାମାନେ ହେଲା। ଗାନ୍ଧିଜୀଙ୍କର ସେକ୍ସନ୍ଟା ମାନେ ଯେଉଁ ଓଡ଼ିଶାରେ ଯେତେବେଳେ ଗାନ୍ଧୀ ଆସିଥିଲେ ସେଇଟା ନ୍ୟାସନାଲ୍ ମୁଭମେଣ୍ଟ, ଯେତେବେଳେ ଓଡ଼ିଶା ବିଷୟରେ ଯେତେବେଳେ ଆମେ କଥା ହେବା ବା ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲ୍, ସେଇ ଟାଇମ୍ରେ ବହୁତ ସାରା MCQ ମୁଁ ଆଡ଼୍ କରିଥିବି, କାରଣ ଏଇ ଯେଉଁ ଓଡ଼ିଶା ଇଏଟା ଯାଏନି। ଠିକ୍ ଅଛି ନା। ଫିର୍ ବି ଆମେ ଟିକେ ଅଳ୍ପ ବହୁତ ଡିସ୍କସନ୍ କରିଦେଇଥିବା। ଠିକ୍ ଅଛି। ତାପରେ ଗାନ୍ଧିଜୀ କେତେ ଥର ଓଡ଼ିଶା ଭିଜିଟ୍ କରିଥିଲେ? ପିଲାମାନେ ମନେରଖ 8 ଥର ଗାନ୍ଧିଜୀ ଓଡ଼ିଶା ଭିଜିଟ୍ କରିଥିଲେ ବା ଗାନ୍ଧିଜୀ ଓଡ଼ିଶାକୁ 8 ଥର ଆସିଥିଲେ। ଠିକ୍ ଅଛି ନା। ତାପରେ ଗାନ୍ଧିଜୀଙ୍କ ସହ ସବୁଠୁ ଅଧିକ କ୍ଲୋଜ୍ ତ କିଏ? ଗୋପବନ୍ଧୁ ଦାସ ହିଁ ଗାନ୍ଧୀଙ୍କ ସହ ସବୁଠୁ ଅଧିକ କ୍ଲୋଜ୍ କିଏ? ଗୋପବନ୍ଧୁ ଦାସ ହିଁ ଗାନ୍ଧିଜୀଙ୍କ ସହ ସବୁଠୁ ଅଧିକ କ୍ଲୋଜ୍। ଠିକ୍ ଅଛି। ତାପରେ ପିଲାମାନେ କୋଶ୍ଚିନ୍ ପଚାରିଛି ଆମର କେଉଁ ଜାଗାକୁ ଗାନ୍ଧିଜୀ ଆସିକି ହରିଜନମାନଙ୍କ ସହ ମିଶିଥିଲେ? କେବେ ଆସିଥିଲେ ହରିଜନମାନଙ୍କ ସହ ମିଶିବାକୁ? 1934 ମସିହାରେ ଗାନ୍ଧିଜୀ ଆସିଥିଲେ। ଯେଉଁ ଟାଇମ୍ରେ ପୁନା ପ୍ୟାକ୍ଟ ପରେ 1934ରେ
ଗାନ୍ଧିଜୀ ଓଡ଼ିଶା ଆସିକି ହରିଜନମାନଙ୍କ ସହ ମିଶିକି ରହିଥିଲେ ବି ସେ ଜାଗାରେ ହେଲା। ମନେ ରଖ ପୁରୀର ଡେଲାଙ୍ଗରେ ଗାନ୍ଧିଜୀ ଆସିକି ହରିଜନମାନଙ୍କ ସହ ମିଶିକି ପଦଯାତ୍ରା କରିଥିଲେ ଆଉ ରହିଥିଲେ ମଧ୍ୟ, ଠିକ୍ ଅଛି ନା। ତାପରେ ପ୍ରଜାମଣ୍ଡଳ ମୁଭମେଣ୍ଟକୁ ବା ଆନ୍ସର୍ ମୁଁ କହିଦେଲି, ଠିକ୍ ଅଛି। କେଉଁ ମୁଭମେଣ୍ଟକୁ ଗାନ୍ଧିଜୀ ଆସିକି ଏନକରେଜ୍ କରିଥିଲେ ବା ସପୋର୍ଟ କରିଥିଲେ, ପୁରା ଓପନ୍ ସପୋର୍ଟ ଦେଖିଥିଲେ ପିଲାମାନଙ୍କ ପ୍ରଜାମଣ୍ଡଳ ମୁଭମେଣ୍ଟ। ଯେଉଁ ପ୍ରଜାମଣ୍ଡଳ ମୁଭମେଣ୍ଟ ବିଷୟରେ କଥା ହେବା, କେମିତି କ'ଣ ହେଇଥିଲା। ମାନେ କେମିତି ରାଜା ଶାସନକୁ ହଟେଇକି ବା ମାନେ ସେ ବିଷୟରେ ବହୁତ କଥା, ଭିଡ଼ିଓ ଲମ୍ବା ହେଇଗଲାଣି ପିଲାମାନେ ହେଲା। ଭିଡ଼ିଓକୁ ଏଣ୍ଡ କରିବା ପିଲାମାନେ। ଯଦି ଭିଡ଼ିଓଟା ପିଲାମାନେ ପସନ୍ଦ ଆସିଥାଏ, এই PDF ଯଦି ଆପଣଙ୍କୁ ଦରକାର ଆଉ କ୍ଲାସ୍ ନୋଟ୍ସ ଯଦି ଆପଣଙ୍କୁ ଦରକାର ପିଲାମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। OSSCର OPSC ହେଉ, CT ହେଉ, RI ହେଉ, ଏସ୍ ହେଉ, ମାନେ ଯେତିକ ଟିଚିଂ ଏକ୍ଜାମ୍ରେ ହେଉ, TGT ଏକ୍ଜାମ୍ରେ, ଯେଉଁ ବି ଏକ୍ଜାମ୍ରେ ହେଉ, ସବୁଥି ପାଇଁ ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଗାନ୍ଧିଜୀଙ୍କ ଟପିକ୍ ଯେଉଁଠି ପଚାରେ ସବୁଥିରେ ତ ପଚାରୁଛି, ସବୁଥିପାଇଁ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆପଣମାନେ ମୋ ନୋଟ୍ସକୁ ନେବାକୁ ଚାହୁଁଛନ୍ତି ପିଲାମାନେ, ମାତ୍ର 100 ଟଙ୍କା ଦେଇ ଲାଇଫ୍ ଟାଇମ୍, ଠିକ୍ ଅଛି ନା, ଲାଇଫ୍ ଟାଇମ୍ ସବସ୍କ୍ରିପସନ୍ ଆପଣ ମାନେ ଲାଇଫ୍ ଟାଇମ୍ ଯାଏଁ ଆପଣ ସବସ୍କ୍ରିପସନ୍ ନେଇପାରିବେ, ଠିକ୍ ଅଛି ନା। ଯେତିକ ନୋଟ୍ସ, ବୁକ୍ସ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସେଟ୍, ଅନଲିମିଟେଡ଼ କୋଶ୍ଚିନ୍ ସେଟ୍ ଆପଣ ପ୍ରାକ୍ଟିସ୍ କରିପାରିବେ, ମକ୍ ଟେଷ୍ଟ ଦେଇପାରିବେ, ଠିକ୍ ଅଛି ନା। ତ ଚାଲନ୍ତୁ, ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଲାଇକ୍ ଗୋଟେ କରିବେ। ଯଦି ଆପଣଙ୍କର ଏଇ କନସେପ୍ଟଟା ଭଲସେ କ୍ଲିୟର୍ ହେଇଥାଏ ଗାନ୍ଧିଜୀଙ୍କ ରିଲେଟେଡ୍, ତାହେଲେ କହିବେ। ଯଦି କିଛି ଜିନିଷ ଯଦି ମୁଁ ଛାଡ଼ି ଦେଇଥାଏ, କାରଣ ଅଭିୟସ୍ଲି କଥା 70ଟା କୋଶ୍ଚିନ୍ କେବେ କଭର୍ ହେଇନଥିବ, ଆହୁରି ବହୁତ ଜିନିଷ ଥିବ ଯଦି ମୁଁ ଛାଡ଼ି ଦେଇଥାଏ, ତାକୁ ମୁଁ ମକ୍ ଟେଷ୍ଟ ଜରିଆରେ କମ୍ପ୍ଲିଟ୍ କରାଇଦେବି। ନହେଲେ ଯଦି ଆଉ ଗୋଟେ ସେସନ୍ ଆଣିବି କମ୍ପ୍ଲିଟ୍ କରାଇଦେବି, ଯଦି ଆଉ କିଛି ଏକ୍ସଟ୍ରା ବଳକା ଥିବ। କିନ୍ତୁ ମୋତେ ଲାଗୁଛି ଆଉ କିଛି ଏକ୍ସଟ୍ରା ବଳକା ନାହିଁ, ଅଲରେଡ଼ି ମୁଁ ସବୁ ଜିନିଷ କହିଦେଇଛି, ଠିକ୍ ଅଛି ନା। ଆଉ ଯଦି ଆପଣଙ୍କୁ ଆହୁରି ଡିଟେଲରେ ପଢ଼ିବାର ଅଛି, ତାହେଲେ ମୋ ନୋଟ୍କୁ ଗୋ ଥ୍ରୋ କରନ୍ତୁ। ନାଇଁ ଯଦି ଆପଣ ନୋଟ୍ ମୋର ନେବାକୁ ଚାହୁଁନାହାନ୍ତି ବା ନୋଟ୍କୁ ପରଚେଜ୍ କରିବାକୁ ଚାହୁଁନାହାନ୍ତି, ତ ମନେ ରଖନ୍ତୁ, ମୁଁ ନୋଟ୍ ବନେଇଲା ବେଳେ କ'ଣ ଫଲୋ କରିଥିଲି ଜାଣିଛନ୍ତି ନା। କ୍ଲାସ୍ 10ର ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ଲାସ୍ 10ର ହିଷ୍ଟ୍ରି ବୁକ୍ରେ ଅଛି ଗାନ୍ଧିଜୀଙ୍କ ଚାପ୍ଟର। ଆଉ ଗୋଟେ ବହି ବି ଆପଣ ଫଲୋ କରିପାରିବେ, କ୍ଲାସ୍ 12ର NCERT ଆପଣ ଫଲୋ କରିପାରିବେ। ନହେଲେ ଆପଣ ଇଣ୍ଟରନେଟ୍ରେ ବହୁତ ସାରା ଆର୍ଟିକଲ୍ ମିଳିଯାଏ, ବହୁତ ସାରା ଗଭର୍ଣ୍ଣମେଣ୍ଟ କମ୍ପିଟେଟିଭ୍ ବହି ବି ଅଛି, ତାକୁ ଫଲୋ କରିପାରିବେ। କିନ୍ତୁ କୌଣସି କମ୍ପିଟେଟିଭ୍ ବହିରେ ସବୁ କମ୍ପ୍ଲିଟ୍ ଇନଫର୍ମେସନ୍ ନାହିଁ। ଆପଣ କ୍ଲାସ୍ 10th ବହିରେ ବି କମ୍ପ୍ଲିଟ୍ ଇନଫର୍ମେସନ୍ ନାହିଁ, କି କ୍ଲାସ୍ 12th NCERT ବହିରେ ବି କମ୍ପ୍ଲିଟ୍ ଇନଫର୍ମେସନ୍ ନାହିଁ, ଯେଉଁଟା ମୁଁ ନୋଟ୍ରେ ଦେଇଛି। ତ ଯଦି ଆପଣଙ୍କୁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ଦରକାର, ତାହେଲେ ମୋ ନୋଟ୍ଟା ପୁରା ସଫିସିଏଣ୍ଟ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଦେଇଛି ଗାନ୍ଧିଜୀଙ୍କ ବିଷୟରେ, ଠିକ୍ ଅଛି ନା। ଏଣିକି ଆପଣଙ୍କ ଚଏସ୍, ଆପଣ କ'ଣ ନେଇକି ପଢ଼ନ୍ତୁ, ଯେମିତି ପଢ଼ନ୍ତୁ, ମୁଁ ବାଧ୍ୟ କରିବିନି କାହାକୁ, ଠିକ୍ ଅଛି ନା। ଆପଣ ଯେମିତି ସୁବିଧା ହେବ ସେମିତି ପଢ଼ନ୍ତୁ, ଠିକ୍ ଅଛି ନା। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ହଁ, ଆପଣଙ୍କର କେଉଁ ଟପିକ୍ରେ ଡାଉଟ୍ ରହୁଛି ପିଲାମାନେ, ଥରେ କମେଣ୍ଟ ସେକ୍ସନ୍ରେ ମୋତେ କହିଦେବେ। ଯଦି କି ସାର୍ ଆମକୁ ଏଇ ଟପିକ୍ଟା ଦରକାର, କି କ'ଣ ଦରକାର, କି ଏଇ ଟପିକ୍ଟା ଆମେ ବୁଝିପାରୁନୁ, ଠିକ୍ ଅଛି ନା, ସେଇ ଟପିକ୍ ରିଲେଟେଡ୍ ମୋତେ କ'ଣ ମେସେଜ୍ କରିଦେବେ। ମେସେଜ୍ ବା ଟେଲିଗ୍ରାମରେ କମେଣ୍ଟ କରିଦେବେ। ଯେଉଁମାନେ ତ ମୋର ପ୍ରିମିୟମ୍ ସବସ୍କ୍ରିପସନ୍ ନେବେ, ସେମାନଙ୍କୁ ତ ସ୍ପେଶାଲ୍ ଗ୍ରୁପ୍ ଦିଆଯିବ ବା ସେମାନଙ୍କୁ କେମିତି ଗୋଟେ ମୋଡ଼ ଅଫ୍ ଦିଆଯିବ। ସେମାନେ ମୋ ସହ ଡାଇରେକ୍ଟ କଣ୍ଟାକ୍ଟ କରିବେ। କିନ୍ତୁ ଯେଉଁମାନେ ମୋର ଯେଉଁ କ'ଣ ନା ନେଇନାହାନ୍ତି ଟେଲିଗ୍ରାମ ସବସ୍କ୍ରିପସନ୍, ସେମାନେ କ'ଣ ନା କମେଣ୍ଟ ସେକ୍ସନ୍ରେ କହିଦିଅନ୍ତୁ କି ସାର୍ ଆପଣଙ୍କର ଏଇ ଟପିକ୍ରେ ଡାଉଟ୍ ହେଉଛି, ଇଏ ହେଉଛି। ମୁଁ ତା ଅନୁସାରେ ନେକ୍ସଟ ସେଇ ଟପିକ୍ ଉପରେ ଭିଡ଼ିଓ ଜାଣିବି, କି ମକ୍ ଟେଷ୍ଟ ବହୁତ ପ୍ରାକ୍ଟିସ୍ କରିବି, କୋଶ୍ଚିନ୍ ପ୍ରାକ୍ଟିସ୍ କରିବି, ଯେମିତିକି ଆପଣ ସେଇ ଟପିକ୍ ଡାଉଟ୍ ରିଲେଟେଡ୍ ସବୁ ଜିନିଷ କ୍ଲିୟର୍ ହେଇଯିବ, ଠିକ୍ ଅଛି ନା। ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖା ହେବା ବା ନେକ୍ସଟ ଇଏରେ ଦେଖା ହେବା, ନେକ୍ସଟ ଅଧ୍ୟାୟରେ। ଆଉ ହଁ, ମୋ ଚ୍ୟାନେଲ୍ର ଡେଲି ଯେଉଁ ମକ୍ ଟେଷ୍ଟ ଗୁଡ଼ା ଆସୁଛି ନା, ତାକୁ ସବୁଦିନ ଦିଅନ୍ତୁ ପିଲାମାନେ, କାରଣ ତାକୁ ଦେଲେ ହିଁ ଆପଣଙ୍କର ଏକ୍ଜାମ୍ର ଫିୟର୍ ଗୁଡ଼ା ଦୂର ହେବ। କୋଶ୍ଚିନ୍ ପ୍ରାକ୍ଟିସ୍ ବହୁତ ରହିବ। ଆମେ ତ କୋଶ୍ଚିନ୍ ଗୋଟେ ପ୍ରାକ୍ଟିସ୍ କଲେ ତା ରିଲେଟେଡ୍ 3-4ଟା କୋଶ୍ଚିନ୍ କରାଉଛି ବି, ଠିକ୍ ଅଛି ନା। ତ କ୍ଲାସ୍ର ମକ୍ ଟେଷ୍ଟ ଦିଅନ୍ତୁ, ଆଉ ପାଠପଢ଼ାକୁ ସ୍ମାର୍ଟଲି ପଢ଼ନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଠିକ୍ ଅଛି ନା।